ଆଜିର ପୁଷ୍ପ ମାଳା ଅର୍ପଣ କରିବେ କୈଳାସ ଚନ୍ଦ୍ର ତ୍ରିପାଠୀ ରିଟାର୍ଡ ଟିଚର ପାରଗଡ଼ା। ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଏବଂ ଦୀପ ପ୍ରଜ୍ୱଳନ କରିବେ ସ୍ୱରୂପ ଆଚାର୍ଯ୍ୟ ଦାସ ବରଗଡ଼। ହରେ କୃଷ୍ଣ। तिमिरांधस्य ज्ञानंजनशलाकया चक्षुर्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रष्ठाय भूतले श्रीमते गौरगोविंदस्वामिन्निति नामिने। नमो विष्णुपदाय कृष्णप्रष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वतीदेवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगत्पते गोपेश गोपिका कांत राधा कांत नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। श्रीनीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण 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 हरे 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 राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। सर्वप्रथमे मु मोर परमाराध्य गुरुदेव श्री श्रीमद गौर गोविंद स्वामी श्रील गुरुदेवंकर वही चरण कमलरे समर्पित हो कृपा भिक्षा करी प्रणति निवेदन करी परम पूज्य श्रीमद भक्ति स्वरूप दामोदर गोस्वामी महाराज चरण कमल प्रणति ज्ञापन करी कृपा प्रार्थना करी संस्थार संस्थापक आचार्य कृष्ण कृपा श्रीमूर्ति श्रीमद अभय चरणारविंद भक्ति वेदांत स्वामी प्रभुपाद जी महाराज चरण कमल प्रणति ज्ञापन करी कृपा
प्रार्थना करे समर्पित हुई। समस्त साधु गुरु वैष्णव आचार्य जी चरण कमल रे प्रणत निवेदन करी कृपा प्रार्थना करे। उपस्थित श्रोता वैष्णव मानक प्रणति ज्ञापन कर प्रभु श्री श्री गौर नित्यानंद महत् करुण प्रभु श्री श्री जगन्नाथ बलदेव सुभद्रा महाराणी आश्रय आम मैंने श्रीमद भागवतम अष्टम स्कंद बलि महाराज का चरित श्रवण कर गत काली आम मैंने श्रवण कर दैवासुर संग्राम रे परास्त होइतिबा बळी इंद्रंग सह साउंड गोटे साउंड रख काली साउंड जमती रखते सेमती काली साउंड जमती रखते आउ साउंड चेंज कर बळी महाराज इंद्रंग सहित युद्ध करिसेंती एवं परास्त होइसेंती पराजय नहीं प्राण भी हरे सर्वसमर्थ शुक्राचार्य मृत्यु संजीवनी विद्या द्वारा प्राण दे गुरु प्रति निष्ठा आते विश्वास आबकि सेवा करने को लगे जड़े ब्राह्मण जन गुरु कृपा प्राप्त पाया जीवन में जदि कहीं किसी चाहिए आशातीत तो वस्तु लाभ करने तार सामर्थ्य द्वारा से लाभ करी पारी बना नहीं चेंज कर फाइन कर हरे कृष्ण पतला कर और पतला कर काली शाम ठीक थी सेमती रख शाम हरे कृष्ण बस हमिंग हबनी साउंड टी कमे दे हरे कृष्ण ठीक है आशात वस्तु आम पाइबाक आमर शक्ति जहाँ रही आमर बुद्धि जहाँ रही द्वारा आम मैंने प्राप्त हो पार आमर सबकि सीमित आम जो कर्म कर ये कर्म द्वारा स्वर द्वारा काल द्वारा आम सब द्वारा नियंत्रित आमर शक्ति नहीं सुख प्राप्ति हवार आम कर्म करते महाराज बलिंकर दृढ़ विश्वास आदि मु ब्राह्मण आशीर्वाद निए शुक्राचार्य आशीर्वाद निए मु स्वर्गपुर प्राप्त हो पारि जो इंद्र मते पराजय करिसेंति मु से इंद्रंकर पदवी लाभ करिबि एवं काली हम मन सुनुथले शुक्राचार्य मु से एभली सेवा कले शुक्राचार्य विश्वजित नामक यज्ञ रे तंकु गोटे यज्ञ रे इंद्रपुर को पठेदे जने इंद्रपद रे 100 टी अश्वमेध यज्ञ करिबा परे बसे किंतु शुक्राचार्य निजर सामर्थ्य को दे से गोटे यज्ञ बसईदे एवं चाहूल मोर शिष्य बलि सबुदिन इंद्र ही रुंतु से गोटे पर गोटे यज्ञ करने को लगे आज ब्राह्मण प्रसन्न होती ब्राह्मण प्रसन्न होती ब्राह्मण तांको प्रसन्न करी निजे शुक्राचार्य तांको पाई यज्ञ करुछन्ते बलि महाराज बहुत विनित थिले से देखुथिले मोर गुरुदेव चाहुछन्ते मु राजा हेकि बसे इंद्र हेकि बसे एवं जेउ स्वर्गपुर अति दुर्लभ काले आम वर्णना शुणुथिले स्वर्गरे केते भोग वस्तु रहिछि एटी बहुत कर्म करिया पर आम जीवन टा केवल दुख गंडे पेट भितर नवापाई देखते श्रम करने को पड़े
ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ଶାଗ ସବଜି କିଛି ଆଣିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ତାପରେ ଭୋଜନ କରିବାକୁ ପଡ଼ିବ। ସ୍ୱର୍ଗପୁରରେ କିଛି ନାହିଁ, କେବଳ ପୁଣ୍ୟ ବଳରେ ସବୁକିଛି ସେଠି ଭଗବାନ ରଖିଛନ୍ତି। ଯେଉଁମାନେ ଅତି ପୁଣ୍ୟମାନ ବ୍ୟକ୍ତି ସେଠିକି ଯାଆନ୍ତି। କାଲି ଶୁଣୁଥିଲେ, ୟାଙ୍ଗନା ବ୍ରଜନ୍ତି ଅଧର୍ମିଷ୍ଠା ଖୋଲା ସଟା ଭୂତଦ୍ରୋହା କାମିନୋ ମାନିନୀ ୟତ୍ର ଏବି ହିନା ବ୍ରଜନ୍ତି ଯତ୍। ସ୍ୱର୍ଗପୁରକୁ ଯିବାର ଶକ୍ତି ବି ଆଜିକାଲି ଲୋକମାନଙ୍କର ନାହିଁ। ଏମାନେ ବୈକୁଣ୍ଠକୁ କ'ଣ ଯିବେ? ପ୍ରାୟତଃ କଳିଯୁଗର ଲୋକମାନଙ୍କର ମତି ସବୁବେଳେ ପାପର ରହୁଛି। ପରଦ୍ରବ୍ୟ, ପରଧନ, ପରସ୍ତ୍ରୀ ସବୁବେଳେ କଳିଯୁଗରେ ଜୀବର ମତି। ଏ ଜୀବମାନେ ସ୍ୱର୍ଗକୁ ଯିବା ପାଇଁ ବି ଯୋଗ୍ୟ ନୁହନ୍ତି ଭାଗବତ ହିସାବରେ। ଅତି ପୁଣ୍ୟମାନ ବ୍ୟକ୍ତି ଲୋକମାନେ ହିଁ ସ୍ୱର୍ଗକୁ ଯାଆନ୍ତି। ତେଣୁ ଏଇ ସ୍ୱର୍ଗପୁରକୁ ଇନ୍ଦ୍ରଙ୍କୁ ଗୋଟିଏ ମୁହୂର୍ତ୍ତରେ ଛାଡ଼ିବାକୁ ପଡ଼ିଲା। ଆପଣ ଆଉ କାହା କଥା କହିବେ? ଆମମାନଙ୍କୁ କିଛି ଛାଡ଼ିବା ପାଇଁ କଷ୍ଟ ଲାଗୁଛି, କିନ୍ତୁ ଗୋଟିଏ ମୁହୂର୍ତ୍ତ ଲାଗିଲାନି। କାଳ ଯଦି ପ୍ରତିକୂଳ ହୁଏ, ହରେ କୃଷ୍ଣ, କାଲି ସାଉଣ୍ଡ ଠିକ୍ ଥିଲା, କାଳ ଯଦି ପ୍ରତିକୂଳ ହୁଏ, ନାଇଁ ସାଉଣ୍ଡ ମୋତେ ଆଜି କାଲି ଠିକ୍ ଥିଲା ସାଉଣ୍ଡ, କାଳ ପ୍ରତିକୂଳ ହେଲେ, ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ, କାଳ ଆଜି କନେକ୍ସନ୍ ଦେଖ, କନେକ୍ସନ୍ ଗୋଟେ ଭୁଲ ରହିଛି। କିଛି ସମୟ ପରେ ପୁଣି ସାଉଣ୍ଡ ଡାଉନ୍ ହେଉଛି। ମିକ୍ସର କନେକ୍ସନ୍ ଦେଖ, ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ ହରେ କୃଷ୍ଣ। କାଳ ଯଦି ପ୍ରତିକୂଳ ହୁଏ, ହସ୍ତଗତ ବସ୍ତୁ ଯାହା ଆମେ ହାତରେ ଧରିଥିବା ସେ ଚାଲିଯିବ। ସବୁ ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ କାଳ ଅନୁକୂଳ ନାହାନ୍ତି। ପଛ ବକ୍ସ ଦିଅ, ହରି ବୋଲ ଦିଆ ହେଇନି ଏଇଟା, ଏଇଟା ଦିଅ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ପୁରାଣରେ ମହାଭାରତରେ ଆପଣଙ୍କ ଜୀବନରେ ବି ଆପଣ ଦେଖନ୍ତୁ, ଯେଉଁଟା ନିଶ୍ଚିତ ବସ୍ତୁ ଆପଣଙ୍କର ପାଇବାର ଥିଲା ତା ଆପଣଙ୍କୁ ମିଳୁନି, କାରଣ କାଳ ପ୍ରତିକୂଳ ହୋଇଯାଇଛନ୍ତି। ଜଣେ ବୁଦ୍ଧିମାନ ବ୍ୟକ୍ତି ବହୁତ ବିଚାର କରି ଏଥିପାଇଁ ଭଗବାନଙ୍କୁ ଭଜନ କରେ। ସେ ଜାଣେ ମୋ ଠାରୁ ବଳବାନ ଅଛନ୍ତି, ସେ ହେଲେ ଦୈବ। ଇନ୍ଦ୍ରପୁର ଏତେ ଭୋଗ କାଲି ଆମମାନେ ଶୁଣୁଥିଲେ, ଯେଉଁଠି ନାରୀମାନଙ୍କର ଷ୍ଟାଣ୍ଡାର୍ଡ଼କୁ ଆପଣ ଶୁଣୁଥିଲେ, କାନରେ ଗୋଟିଏ କାନରେ ଖଣ୍ଡେ ସୁନା ପିନ୍ଧିବା, ନାକରେ ଟିକେ ସୁନା ଲଗେଇବା ଆମ ପାଇଁ ଦୁର୍ଲଭ। ଯେଉଁଠି ରୁକ୍ମ କପାଟ ଲାଗିଛି, ଯେଉଁଠି କବାଟ ହେଉଛନ୍ତି ସ୍ୱର୍ଣ୍ଣରେ, ମୁକ୍ତା ବିମାନୀ ବିମାନମାନଙ୍କରେ ଚାନ୍ଦୁଆମାନଙ୍କରେ, ଚାନ୍ଦୁଆ ଆପଣମାନେ ଜାଣିଥିବେ, ମୁକ୍ତା ସବୁ ଖଞ୍ଜିତ ହେଇଛି। ଯେଉଁଠି ଅମୃତ ପାନ କରି ଅପ୍ସରାମାନଙ୍କ ସହ ଦେବତାମାନେ ଗୋଟିଏ ଗୋଟିଏ ଉଦ୍ୟାନରୁ ଆଉ ଗୋଟିଏ ଉଦ୍ୟାନକୁ ଭ୍ରମଣ କରନ୍ତି, ସେ ପଦବୀ ବି ସ୍ଥିର ନୁହେଁ। ଆମ ପାଖରେ ଯାହା ଅଛି କ'ଣ ସ୍ଥିର ଅଛି କୁହନ୍ତୁ? ସ୍ୱର୍ଗପୂର୍ଣ୍ଣ ସ୍ୱର୍ଗପୁରକୁ ବର୍ଣ୍ଣନା କରିବାର କାରଣ ସୁଖଦେବ ଗୋସ୍ୱାମୀ କାହିଁକି ବର୍ଣ୍ଣନା କଲେ? ଧିକ୍ ଧିକ୍ ଗ୍ରାମ୍ୟ ସୁଖମ୍ ତଥା ବିଧ ପୁରୀ, ସିଦ୍ଧସ୍ୱାମୀ ତାଙ୍କ ଟୀକାରେ ଲେଖିଲେ। ଏ ଗ୍ରାମ୍ୟ ସୁଖକୁ ଧିକ୍, ଗ୍ରାମ୍ୟ ସୁଖ କାହା କୁହାଯାଏ? ଗାଁର ସୁଖ ମାନେ ସହର ସୁଖ ନୁହେଁ, ଗ୍ରାମ୍ୟ ସୁଖ ମାନେ ସ୍ତ୍ରୀ ପୁରୁଷକୁ ନେଇ ସଂସାରକୁ ନେଇ ଯେଉଁ ବିଭିନ୍ନ ସୁନେଲି ସ୍ୱପ୍ନ ଆମେ ଦେଖୁଛେ, ଏଟାକୁ ଗ୍ରାମ୍ୟ ସୁଖ କୁହାଯାଏ। ଦୀପ ଗ୍ରାମ୍ୟ ସୁଖମ ତଥାବିଧ ପୁରୀ, ଗ୍ରାମ୍ୟ ସୁଖରେ ଭରପୁର ହେଇଥିବା ଇନ୍ଦ୍ରଲୋକକୁ ଧିକ୍
ଯସ୍ମାତ୍ ଯେଉଁଠାରୁ ଇନ୍ଦ୍ରାଦୟୋ ଦେବା ପଲାୟତମ୍ ଏକ କ୍ଷଣ ନେବ ଗୋଟେ କ୍ଷଣ ଭିତରେ ଇନ୍ଦ୍ରାଦି ଦେବତାମାନେ ପଳାଇଯିବେ ଇନ୍ଦ୍ର ବାହାରି ଆସିବେ ଦେଖିବେ ବଳି ଆଜି ଆସିଛନ୍ତି ସେଇଭଳି ଯେଉଁ ବଳି ଭୟ କରୁଥିଲେ ଦୈବାସୁର ସଂଗ୍ରାମ ପରେ କିନ୍ତୁ ସେଇଭଳି ଆଜି ତେଜିଆନ ଜଣାପଡ଼ୁଛନ୍ତି ଜଣେ ବ୍ୟକ୍ତି ଯଶସ୍ୱୀ ହୁଏ ତେଜିଆନ ହୁଏ ଶୋଭିତ ହୁଏ ଭଗବାନଙ୍କ ବଳରେ ଆଶୀର୍ବାଦ ବଳରେ ଆଜିକାଲି ଦେଖନ୍ତୁ ଲୋକମାନେ ଶିକ୍ଷିତ ହୋଇପାରନ୍ତି ବା ଚାଷୀ ହୋଇପାରନ୍ତି ଅଶିକ୍ଷିତ ହୋଇପାରନ୍ତି ଜଣଙ୍କ ନିକଟରେ ଆଶୀର୍ବାଦ ଭଗବାନଙ୍କର ପିତାମାତାଙ୍କର ଦେବତାଙ୍କର ଆଶୀର୍ବାଦ ନ ରହିଲେ ତାକୁ ହତଶ୍ରୀ ବୋଲି ସେ ଜଣାପଡ଼ନ୍ତି ଗୋଟେ ଶବ୍ଦ ଓଡ଼ିଆରେ ଶୁଣିଥିବେ ଲୋକମାନେ ପଚାରନ୍ତି କଟକ ସାଇଡ଼ରେ ଲୋକମାନେ କୁହନ୍ତି ଲକ୍ଷ୍ମୀ ଛଡ଼ା ଏ ଲୋକଟା ଗୋଟେ ଲକ୍ଷ୍ମୀ ଛଡ଼ା ଭଳି କ'ଣ ଜଣାପଡ଼ୁଛି ହତଶ୍ରୀ ଭଳି ଜଣାପଡ଼ୁଛି ସୌନ୍ଦର୍ଯ୍ୟତା ନାହିଁ ତେଜ ନାହିଁ କୌଣସି ଲୋକ ବି ଦେଖନ୍ତୁ ଗୋଟେ ବୃକ୍ଷ ଜଳ ଦେଇଦେଲେ ତୁଳସୀ ତ ବୃକ୍ଷ ନୁହନ୍ତି ସାକ୍ଷାତ ଭଗବାନ କୌଣସି ବୃକ୍ଷକୁ ଜଳ ଦେଇଦେଲେ ସେ ତେଜିଆନ ସେ ଅନ୍ୟ ଉପରେ ନିର୍ଭର କରୁଛି କିନ୍ତୁ ଆମର ହାତ ଗୋଡ଼ ସବୁ ରହିଛି ଆମେ ଭୋଜନ କଲା ପରେ ଧନ ପ୍ରାପ୍ତ ହେଲା ପରେ ସ୍ତ୍ରୀ ପୁତ୍ର କନ୍ୟା ପ୍ରାପ୍ତ ହେଲା ପରେ ଆମ ନିକଟରେ ତେଜ ନାହିଁ କାହିଁକି ଆମ ନିକଟରେ ଆଧ୍ୟାତ୍ମିକ ବଳ ନାହିଁ ଆତ୍ମବଳ ନାହିଁ ଶରୀର ବଳ ଅଛି ଏଥିପାଇଁ ଗୋଟିଏ ଲୋକର ଭରସା ବି ନାହିଁ ବଞ୍ଚିବାର ଭରସା ବି ନାହିଁ ଜୀବନର ଆଶା ବି ତା ଯାହାକୁ ଇଂଲିଶରେ କୁହାଯାଏ ହୋପ୍ଲେସ୍ କେସ୍ ବର୍ତ୍ତମାନ ସମସ୍ତେ ଗୋଟେ ନିରାଶ ଅବସ୍ଥାରେ ବଞ୍ଚିଛନ୍ତି କ'ଣ ହେବ ମୋର ପୁତ୍ରର କ'ଣ ହେବ ମୋ କନ୍ୟାର କ'ଣ ହେବ ମୋର କ'ଣ ହେବ ଦେଶର କ'ଣ ହେବ କିନ୍ତୁ ବଳି ମହାରାଜ ଯିଏ ଆଜି ବ୍ରାହ୍ମଣ ବଳରେ ବଳିଆନ ହୋଇଛନ୍ତି ତାଙ୍କୁ ଦର୍ଶନ କରିକି ଭୟଭୀତ ହୋଇଗଲେ ଇନ୍ଦ୍ର ଏଇଠୁ ଆମେ ଶୁଣିବା ଏ ପ୍ରସଙ୍ଗ ଇଏ ବହୁତ ସୁନ୍ଦର ପ୍ରସଙ୍ଗ ଇନ୍ଦ୍ରଦି ଦେବତାମାନେ ସବୁବେଳେ ଗୁରୁଙ୍କର ପରାମର୍ଶ କରନ୍ତି ଆମ ନିକଟରେ ବହୁତ ବଳ ଥାଇପାରେ ବହୁତ ଜ୍ଞାନ ଥାଇପାରେ କିନ୍ତୁ କେବେ ହେଲେ ଆମେ ଅନ୍ୟକୁ ଛୋଟ ଦେଖିବା ଉଚିତ ନାହିଁ କେଉଁମାନେ ଜୀବନରେ ସବୁବେଳେ ପରାସ୍ତ ହୁଅନ୍ତି ଯେଉଁମାନେ ନିଜକୁ ବଡ଼ ବୋଲି ଭାବନ୍ତି ଅନ୍ୟକୁ ଛୋଟ ବୋଲି ଭାବନ୍ତି ସେମାନେ ଦୁର୍ଯ୍ୟୋଧନର ଏଇ ଥିଲା ଜୀବନର ସବୁଠୁ ବଡ଼ ପରାଜୟର କାରଣ ଶହେ ଭାଇ ଥିଲେ କିନ୍ତୁ ସେ ଶହେ ଭାଇଙ୍କର ସହାୟତା ବି ଚାହୁଁନଥିଲା ସବୁବେଳେ ନିଜକୁ ବଡ଼ ବୋଲି ଭାବୁଥିଲା ଜୀବନରେ ସେଇମାନେ ହିଁ ପରାସ୍ତ ହୋଇଯାଆନ୍ତି ଯେଉଁମାନେ ନିଜକୁ ଶ୍ରେଷ୍ଠ ବୋଲି ମାନନ୍ତି ଆଉ ସେଇମାନଙ୍କର ବିଜୟ ହୁଏ ଯିଏ ସବୁବେଳେ ନିଜକୁ ଛୋଟ ବୋଲି ଜ୍ଞାନ କରନ୍ତି ଅନ୍ୟର ସହାୟତା ଆବଶ୍ୟକ କରନ୍ତି ଈଶ୍ୱରର ସହାୟତା ଆବଶ୍ୟକ କରନ୍ତି ଆଜିକାଲି ସମାଜରେ ଆମର ଗୋଟିଏ ଦୋଷ ହୋଇଗଲା ଆମେ ଧନ ଆଉ ବିଦ୍ୟାକୁ ଏତେ ମହତ୍ତ୍ୱ ଦେଉଛେ ଆମେ ମନେ କରୁଛେ ଆମେ ଧନ ବିଦ୍ୟା ଦ୍ୱାରା ଆମ ଜୀବନର ସମସ୍ତ ପ୍ରକାର ସମସ୍ୟାକୁ ଆମେ ତରିଯିବା ଅତିକ୍ରମ କରିଯିବା ଏହି ହେଲା ପରାଜୟର ଜୀବନର ଦୁଃଖର ଇତିହାସ ଆମେ ବହୁତ ବଡ଼ ମନେ କରୁଛେ ଇନ୍ଦ୍ର କିନ୍ତୁ ଏତେ ବଡ଼ ପଦବୀରେ ଥିଲେ ଯାହାଙ୍କ ପାଇଁ ଭଗବାନ ସ୍ୱୟଂ ଚାରି ଚାରିଟା ଅବତାର ନେଇଥିଲେ ଦୈବାସୁର ସଂଗ୍ରାମ ପୂର୍ବରୁ ସମୁଦ୍ର ମନ୍ଥନରେ କିନ୍ତୁ ସେଇ ଇନ୍ଦ୍ର ଆଜି ଗୁରୁଙ୍କୁ ପଚାରୁଛନ୍ତି ପୂର୍ବକାଳରେ ଇଏ ଗୋଟିଏ ବହୁତ ସୁନ୍ଦର ନୀତି ଥିଲା କେବେ ବି ପୁତ୍ର ପିତାଙ୍କୁ ନ ପଚାରି କୌଣସି କାର୍ଯ୍ୟ କରେ ନା କେବେ ବି ସ୍ତ୍ରୀ ସ୍ୱାମୀଙ୍କୁ ନ ପଚାରି କୌଣସି କାର୍ଯ୍ୟ କରେ ନା କେବେ ବି ଶିଷ୍ୟ ଗୁରୁଙ୍କୁ ନ ପଚାରି କିଛି କାର୍ଯ୍ୟ କରେ ନା କିନ୍ତୁ କଳିଯୁଗରେ ଏଇଟା ବିପରୀତ ହେବ କଳିଯୁଗରେ ଅହଙ୍କାର ଏତେ ପ୍ରବଳ କେହି କାହାର ସହାୟତା ଲୋଡ଼ିବେନି ଏଥିପାଇଁ ଇଏ ହେଉଛି କଳି ପ୍ରଭୁପାଦ ଜୀ ମହାରାଜ ସବୁବେଳେ କୁହନ୍ତି ଦି ଏଜ୍ ଅଫ୍ କ୍ୱାରଲିଂ ଆଣ୍ଡ ହାଇପ୍ରୋକିସ୍ ଏଠି କଳହ ଆଉ ପ୍ରତାରଣାର ଯୁଗ ଗୋଟିଏ ଦିଗରେ କଳହ ଆଉ ପ୍ରତାରଣା ବଢ଼ି ବଢ଼ିକି ଚାଲି ସମସ୍ତେ ସମସ୍ତଙ୍କୁ ଠକାଇବା ପାଇଁ ଚାହୁଁଛନ୍ତି ଆଉ କଳହ ପ୍ରିୟ ଲୋକମାନେ ଅନ୍ୟ ପକ୍ଷରେ ଦୁଇଟା ଜିନିଷ ଯାହାକୁ ନେଇକି ମନୁଷ୍ୟ ବଞ୍ଚେ ପ୍ରଭୁପାଦ କୁହନ୍ତି ଲଭ୍ ଆଣ୍ଡ ଟ୍ରଷ୍ଟ ଏ ଦୁଇଟା ନାହିଁ ଗୋଟେ ବିଶ୍ୱାସ ନାହିଁ ସ୍ନେହ ନାହିଁ ମଣିଷର ସ୍ଥିତି ଦେଖନ୍ତୁ
ସେ ଏଭଳି ଏକ ସ୍ଥାନରେ ବଞ୍ଚୁଛି ଯେଉଁଠି ସ୍ନେହ ନାହିଁ, ବିଶ୍ୱାସ ନାହିଁ, କେବଳ ଏହାର ଗୋଟେ ଶୋ ଚାଲିଛି, ଦେଖାଣିଆ ଭାବ ଚାଲିଛି, ଅନ୍ୟ ପକ୍ଷରେ କଳହ ଆଉ ପ୍ରତାରଣା, ଇଏ ହେଲା କଳି। ଏଥିପାଇଁ ପୂର୍ବରୁ ଲୋକମାନେ ସବୁବେଳେ ଗୁରୁଜନଙ୍କ ସହିତ ପରାମର୍ଶ କରି ଇନ୍ଦ୍ର ଦେଖିଦେଲେ, ମୁଁ ସେଇ ବଳିଙ୍କି ଦେଖିଛି କିନ୍ତୁ ଏ ସେ ବଳି ଆଜି ସେ ବଳି ନୁହନ୍ତି, ବହୁତ ତେଜିଆନ ଜଣାପଡ଼ୁଛନ୍ତି, ଯେ ଗୁରୁଙ୍କୁ ପରାମର୍ଶ କରୁଛନ୍ତି। ଏ ହେଲା ସୁରକ୍ଷିତ ଜୀବନ। ଆମେ ଜୀବନରେ କେତେ ସୁରକ୍ଷିତ, କେତେ ଆମେ ଉନ୍ନତ ବ୍ୟକ୍ତିମାନଙ୍କର ପରାମର୍ଶ ନେଉଛେ। ସେଥିପାଇଁ ନୀତିକାର କହିଛନ୍ତି, ଏକ ସ୍ୱାଦୁ ନ ଭୁଞ୍ଚିଆତ୍, ଏକାକି ସ୍ୱାଦୁ ଜିନିଷ ଖାଇବେନି, ଏଇଟା ଗୋଟେ ଦୋଷ। ମିଷ୍ଟ ଭଲ ମିଠା ମିଳିଛି, ପ୍ରସାଦ ମିଳୁଛି, ଏକାକି ଖାଇବେନି, ଏଇଟା ଗୋଟେ ମହାନ ଦୋଷ। ଏକାକି ଏକାକି କ'ଣ କରିବେନି, ଏକ ସ୍ୱାଦ ନ ଭୁଞ୍ଚିଆତ୍, ଏକ ଅଧ୍ୱାନ ନ ଗଚ୍ଛେତ୍, ଏକାକି ପଥରେ ଯିବେନି, ଯେଉଁ ପଥ ଆପଣ ଜାଣନ୍ତିନି ଏକାକି ଯିବେନି। ସବୁବେଳେ ଜୀବନରେ ଜଣେ ସାଥୀ ରହିବା ଦରକାର, ଜୀବନର ଯାତ୍ରା ବି ଜଣେ ସାଥୀ ରହିବା ଦରକାର। ଜୀବନଯାତ୍ରାର ସାଥୀ ଏମାନେ ନୁହନ୍ତି, ଆପଣ କୁହନ୍ତୁନି ଯେ ମୁଁ ବିବାହ ହେଇଛି ବୋଲି, ବିବାହ ନହେଇଛି ବୋଲି ଏଇଟା କହୁଛି। ଜୀବନର ସାଥୀ କେହି ନୁହନ୍ତି, ପଥିକମାନଙ୍କୁ ସାଥୀ ବୋଲି କେମିତି କୁହାଯିବ। କାରଣ ନ୍ୟାସନାଲ ହାଇୱେରେ ସବୁ ଗାଡ଼ି ଯାଉଛନ୍ତି, ସବୁ ଗାଡ଼ିର ପ୍ଲେଟ ଦେଖନ୍ତୁ, ନମ୍ବର ପ୍ଲେଟ, କିଏ କର୍ଣ୍ଣାଟକରୁ ଆସିଛି, କିଏ ବେଙ୍ଗାଲୁରୁ ଆସିଛି, କିଏ ଓଡ଼ିଶାରୁ ଆସିଛି, କିଏ ୟୁପିରୁ ଆସିଛି, କିଏ ହରିୟାଣାରୁ ଆସିଛି। କେବଳ ନ୍ୟାସନାଲ ହାଇୱେରେ ଯାଉଛନ୍ତି ବୋଲି ଯେ ସେମାନେ ସବୁ ଟ୍ରକ୍ କମ୍ପାନୀ ଏକ ହେଲେ ଯେ ସେମାନେ ଗୋଟିଏ ଫ୍ୟାମିଲିର ଲୋକ ତା ନୁହଁ, ତାଙ୍କର ଗନ୍ତବ୍ୟ ସ୍ଥାନ ଅଲଗା। ଜୀବନଯାତ୍ରାରେ ଆମେ ସ୍ତ୍ରୀ ପୁତ୍ର କନ୍ୟା ଗୋଟିଏ ଘରେ ଯାଉଛେ, ତାର ଅର୍ଥ ନୁହେଁ ଯେ ଏମାନେ ସମସ୍ତେ ଆମର ଜାତୀୟ ରାଜପଥରେ ବହୁତ ଗାଡ଼ି ଗଲା ଭଳି ଗୋଟିଏ କମ୍ପାନୀର ବିଭିନ୍ନ ଗନ୍ତବ୍ୟ ପଥକୁ ଯାଉଛନ୍ତି। ବହୁତ ସାବଧାନରେ ଲୋକମାନେ ଜୀବନଯାପନ କରିବା ଦରକାର। ଏକାକି କେବେ ଜୀବନଯାତ୍ରା ଯିବା ଉଚିତ ନୁହେଁ, ସାଙ୍ଗ ନେବା ଦରକାର। ଆଉ ସବୁଠୁ ବଡ଼ ସାଙ୍ଗ ହେଲେ, ବନ୍ଧୁ ହେଲେ ଜଗବନ୍ଧୁ ଜଗନ୍ନାଥ। ଇଏ ଯେଉଁ ବନ୍ଧୁ ଅଛନ୍ତି, ଇଏ କିଛି ସମୟ ପାଇଁ ଆମକୁ ପରାମର୍ଶ ଦେବେ, କିନ୍ତୁ ଏଭଳି ସମୟ ଆସିବ ଯେଉଁ ସମୟରେ କେହି ବନ୍ଧୁ ନଥିବେ, ଜଗବନ୍ଧୁ ହୋଇଥିବେ। ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନା ଅନ୍ୟ ଗତି ନାହିଁ। ଏଥିପାଇଁ ସେ ଲେଖିଥିଲେ ବନମାଳିଆତି। ଏକାକି କେବେ ଭୋଜନ କରିବେନି, ଏକାକି ପଥରେ କେବେ ଯିବେନି, ଏକ ଅର୍ଥ ନ ଚିନ୍ତୟତ୍। ଏକାକି କେବେ ନିଜର କର୍ତ୍ତବ୍ୟ କ'ଣ କରିବି କ'ଣ ନ କରିବି ଏଇଟା ଚିନ୍ତା କରିବେନି। ଆମକୁ ଇଚ୍ଛା ଲାଗୁଛି ଆମେ କରିଦେଉଛେ, ନାଇଁ ନାଇଁ ନାଇଁ, ପରାମର୍ଶ ନେବା ଦରକାର। ଦେବତାମାନେ ଏଥିପାଇଁ ସବୁବେଳେ ବିଜୟ ହୁଅନ୍ତି, ଯଦିଓ ବହୁତ ଭୁଲ କାମ କରିଛନ୍ତି, ଭଗବାନ ସବୁବେଳେ ଦେବତାମାନଙ୍କ ସପକ୍ଷରେ ଏଥିପାଇଁ ରୁହନ୍ତି। ସେମାନେ ସବୁବେଳେ ଗୁରୁଙ୍କର ପରାମର୍ଶ ନିଅନ୍ତି, ଗୁରୁ ଯାହା କୁହନ୍ତି ସେ ଆଇଙ୍କର। ଇନ୍ଦ୍ର ଚାହିଁଥିଲେ ଯୁଦ୍ଧ କରିଥାନ୍ତି, କିନ୍ତୁ ଗୁରୁ ମନା କଲେ। ଆମ ଜୀବନରେ ଆମେ ପରାସ୍ତ ହେଉଛେ, ଆମେ କାହା ଦ୍ୱାରା କର୍ମ କରୁଛେ, ଆମେ ପିତାର ଅଧୀନରେ ଅଛେ, ଆମେ ଗୁରୁଙ୍କର ଅଧୀନରେ ଅଛେ, ଆମେ ଈଶ୍ୱରଙ୍କ ଅଧୀନରେ ଅଛେ, ଆମେ କୌଣସି ବ୍ରାହ୍ମଣ ସାଧୁର ଅଧୀନରେ ଅଛେ, ଆମେ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ ଗୋଟେ ବାଳକ, ଗୋଟେ ବାଳକ ସ୍ୱତନ୍ତ୍ର ମାନେ ତାର ଯେକୌଣସି ସମୟରେ ଆକ୍ସିଡେଣ୍ଟ ହୋଇପାରେ, ନିଜେ କେବେ କୌଣସି ଡିସିସନ୍ ନିଆଯାଏ ନା, ଡିସିସନ୍ ନେବେନି, ନିଷ୍ପତ୍ତି ଗ୍ରହଣ କରିବେ ନାହିଁ, ପରାମର୍ଶ ନେବେ। ଆଉ ସମସ୍ତେ ଶୋଇଥିଲା ବେଳେ ଏକାକି ଜାଗିବେ ନାହିଁ, କାରଣ ଯାହା ଚୋରି ହେବ ଆପଣଙ୍କୁ ଦୋଷ ଦିଆଯିବ। ନୀତିକାରମାନେ ଏମିତି ଲେଖିଛନ୍ତି। ବଳି ମହାରାଜଙ୍କର ପରାକ୍ରମକୁ ଦେଖି ଯାଇ ଗୁରୁଙ୍କୁ ପଚାରୁଛନ୍ତି, ଭଗବାନ ଦେଖନ୍ତୁ ଆମେ ଯେଉଁ ଇନ୍ଦ୍ରଙ୍କୁ ପୂଜା କରୁଛେ, ଯେଉଁ ଚନ୍ଦ୍ର ଦେବତାଙ୍କୁ ପୂଜା କରୁଛେ, ସେ ଗୁରୁଙ୍କୁ ପଚାରୁଛନ୍ତି। ତାଙ୍କର ଗୁରୁ ହେଲେ ବୃହସ୍ପତି। ବଳି ରହିଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ସୁରକ୍ଷାରେ, ଇନ୍ଦ୍ର ରହିଛନ୍ତି ବୃହସ୍ପତିଙ୍କର ସୁରକ୍ଷାରେ, କିନ୍ତୁ ଆଜି ଇନ୍ଦ୍ରଙ୍କର ପରାସ୍ତ ଏଇଥିପାଇଁ ହେଇଗଲା, ସେ ଗୋଟେ ଛୋଟ ଭୁଲ କରିଦେଲେ। ଜୀବନର ଛୋଟ ଭୁଲ ପ୍ରତି ଆମେ ଧ୍ୟାନ ଦେଉନେ, କିନ୍ତୁ ବଡ଼ କର୍ମ ପ୍ରତି ଧ୍ୟାନ ଦେଉଛେ, ଏଇଟା ହେଲା ପତନର କାରଣ।
ମୁଁ ଏତେ କିଛି କରିଛି, ଆପଣ ସବୁ କିଛି କରିଛନ୍ତି, କିନ୍ତୁ ନିଜ ଭୁଲଟାକୁ ଦେଖିଛନ୍ତି କି? ଭୁଲଟାକୁ ଦେଖିନାହାନ୍ତି। ଭୁଲଟା ଛୋଟ ହେଇପାରେ। ଇନ୍ଦ୍ର କେବଳ ପ୍ରଣାମ କଲେନି, ବାସ୍ ବହୁତ ବଡ଼ କର୍ମ ହେଇଗଲା। ଅଭିଶାପ ମିଳିଗଲା, କେତେ ବଡ଼ ଇତିହାସ ହେଇଗଲା। କର୍ମ ବଡ଼ ହେଇପାରେ, କିନ୍ତୁ ଭୁଲ କର୍ମ ଦେଇ ଛୋଟ ବି ହେଇପାରେ, ତାର ପ୍ରତିକ୍ରିୟା ରହିଛି। ନିଜର ଛୋଟ ଭୁଲଟିକୁ ସ୍ୱୀକାର କରନ୍ତୁ, ବଡ଼ ସଫଳତା ପାଇଁ ଗର୍ବ କରନ୍ତୁ ନା। ଇନ୍ଦ୍ରଙ୍କର ଛୋଟ ଭୁଲ କ'ଣ ହେଇଗଲା? ଦୈବାସୁର ସଂଗ୍ରାମ ପରେ ସେ ଏତେ ଖୁସି ଥିଲେ ଯେ ଭଗବାନ ଆମକୁ ସପକ୍ଷରେ ଅଛନ୍ତି, ଆମକୁ ଅମୃତ ପାନ କରେଇଲେ, ବଳିକୁ ମୁଁ ମାରିଦେଲି, ଗୁରୁଙ୍କୁ ଭୁଲିଗଲେ, ବାସ୍ ଆମକୁ ତ ଭଲ ପାଉଛୁ। ଆମର ଏଇ ଅବସ୍ଥା ହେଉଛି ନା, ଯେତେବେଳେ ଧନ ସମ୍ପତ୍ତି ସବୁ ମିଳିଯାଉଛି, ଭଗବାନଙ୍କୁ ଆମେ ଭୁଲିଯାଉଛେ। ଯେତେବେଳେ ଚାକିରି ପାଇନଥିଲେ କେତେ ମୁଣ୍ଡ ମାରୁଥିଲେ, ଏ ଦେବୀ ମନ୍ଦିର, ସେ ଦେବୀ ମନ୍ଦିର, ଏ ଜଗନ୍ନାଥ ମନ୍ଦିର। ଯେତେବେଳେ ଚାକିରି ମିଳିଯିବ, ତାପରେ ସରିଲା ଭଗବାନଙ୍କୁ। ଭଗବାନଙ୍କୁ କେବେ ଯିବା, ଟିକେ ବୁଲି ଦେଇକି ଆସିବା ଗେଷ୍ଟ ଭଳିଆ, ଆଉ ନାହିଁ। ଏ ଇନ୍ଦ୍ର ଏଇଥିପାଇଁ ଆଜି କାନ୍ଦୁଛନ୍ତି, ଇନ୍ଦ୍ରପୁର ଆଜି ଏଇଥିପାଇଁ ଛାଡ଼ିବାକୁ ପଡ଼ିଲା। ବୃହସ୍ପତି କହିଲେ, ଦେଖ ବଳି ଯେତେବେଳେ ପରାସ୍ତ ହେଇଗଲେ, ସେ ଗୁରୁ ସେବା କଲେ, କିନ୍ତୁ ତୁମେ ବିଜୟ ଲାଭ କଲ, ଗୁରୁଙ୍କୁ ଭୁଲିଗଲ। ତୁମେ ବିଜୟ ଲାଭ କଲ, ଅମୃତ ପାନ କଲ, ଦୈବାସୁର ସଂଗ୍ରାମରେ ସବୁକିଛି ପ୍ରାପ୍ତ ହେଲ ମୋ କୃପାରୁ, କିନ୍ତୁ ମୋତେ ସେବା କଲ ନା, ମୁଁ କ'ଣ କରିବି? କିନ୍ତୁ ବଳି ପରାସ୍ତ ହେଇକି ତାଙ୍କ ଗୁରୁଙ୍କୁ ସେବା କଲା। ବଳିକୁ ଭୟ କଲେ ଚଳିବନି। ଶ୍ରୀ ଗୁରୁ ଉବାଚ, ଗୁରୁ ଶ୍ରୀ ଗୁରୁ ଉବାଚ, ବୃହସ୍ପତି କହୁଛନ୍ତି। ସଂସାରରେ ଦୁଇ ଜଣଙ୍କର ନୀତିକୁ ଭଗବାନ କହିଛନ୍ତି। ଏ ସଂସାରରେ ବହୁତ ବଡ଼ ବଡ଼ ବିଦ୍ୱାନ ଅଛନ୍ତି, କିନ୍ତୁ ଭଗବାନ ସବୁବେଳେ ଦୁଇ ଜଣଙ୍କ ନୀତିରେ ପ୍ରବଚନ ଦିଅନ୍ତି। ଗୀତାରେ ଆପଣମାନେ ପଢ଼ିବେ, ଭଗବାନ କହିଛନ୍ତି, କବି ନାମ ଉଷନା କବି, ଜ୍ଞାନୀମାନଙ୍କ ଭିତରେ ମୁଁ ହେଉଛି ଶୁକ୍ରାଚାର୍ଯ୍ୟ। ଭଗବାନ ବୃହସ୍ପତି ନୀତି ଆଉ ଶୁକ୍ର ନୀତି ବେଶୀ କୁହନ୍ତି, ତା ଭିତରୁ ଶୁକ୍ର ନୀତି ପ୍ରସିଦ୍ଧ। ବହୁତ ବଡ଼ ଜ୍ଞାନୀ, ତାଙ୍କର ଏତେ ବଡ଼ ଶକ୍ତି ଥିଲା, ଆଜି ବଳିଙ୍କୁ ଗୋଟିଏ ଯଜ୍ଞରେ ବଳିଙ୍କୁ ଇନ୍ଦ୍ର କରିଦେଲେ। ସେଥିପାଇଁ ପ୍ରଭୁପାଦ ଇଂଲିଶରେ ଗୋଟିଏ କଥା ଲେଖିଛନ୍ତି, ଆପଣମାନେ ଶୁଣିବେ, ପ୍ରଭୁପାଦ ଇଂଲିଶରେ ଭାଗବତମ୍ କରିଛନ୍ତି, ଯେଉଁଟା ଆଜି ବିଶ୍ୱରେ ବହୁତ ପ୍ରସିଦ୍ଧ। ଭାଗବତମ୍କୁ ବୁଝିବା ବି ଟିକେ କଷ୍ଟ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ବହୁତ କଷ୍ଟ। ଜନାମି ମଗବନ୍ ଶତ୍ରୁ ଋଣତସ୍ୟ କାରଣମ୍ ଶିଷ୍ୟୋପଭୃତମ୍ ତେଜ ଭଗବୀ ବ୍ରହ୍ମବାଦିବି। ମୋତେ ବୋକା ଭାବୁଛ କି? କିଏ କହୁଛନ୍ତି ବୃହସ୍ପତି? କାହିଁକି ଗୁରୁ ଗୁରୁଙ୍କୁ ପଚାରୁଛନ୍ତି, ଗୁରୁଦେବ ଇନ୍ଦ୍ର ପଚାରୁଛନ୍ତି। ଆମଠାରୁ ଜଣେ ଶ୍ରେଷ୍ଠ କିଏ ଅଛନ୍ତି ସବୁବେଳେ ମନେ କରନ୍ତୁ। ଜଣେ ଗୁରୁ ହେଇଗଲା ପରେ ଗୁରୁଙ୍କ ଠାରୁ ବି ଶ୍ରେଷ୍ଠ ଅଛନ୍ତି ଭଗବାନ। ଯାହାଙ୍କ ଠାରୁ କେହି ଶ୍ରେଷ୍ଠ ନାହାନ୍ତି ସେ ହେଲେ ଭଗବାନ। ଆଚ୍ଛା, ଭଗବାନଠାରୁ ଶ୍ରେଷ୍ଠ କିଏ? ଭଗବାନଠାରୁ ଶ୍ରେଷ୍ଠ କେହି ନାହାନ୍ତି, କିନ୍ତୁ ଭଗବାନ ଜଣଙ୍କୁ ଶ୍ରେଷ୍ଠ କରନ୍ତି ଭକ୍ତକୁ। ଭଗବାନ ବି ଶ୍ରେଷ୍ଠ ପଦବୀ ନେବା ପାଇଁ ଚାହାନ୍ତି ନା। ବଡ଼ ହେଲେ ଅସୁବିଧା ଅଛି, ଛୋଟ ହେଲେ ଭଲ। ଜାନାମି ଭଗବାନ ଶତ୍ରୁ ଉନ୍ନତି ଅସ୍ୟ କାରଣମ୍, ଜାନାମି ମୁଁ ଜାଣିଛି, ମୁଁ ବୋକା ନୁହେଁ, ମୁଁ ଗୁରୁ। ଅସ୍ୟ କାରଣ, ଉନ୍ନତି ଅସ୍ୟ କାରଣ, ଏଇ ଯେଉଁ ବଳି ଦୈବାସୁର ସଂଗ୍ରାମରେ ପରାଜିତ ହେଇଥିଲା, ଆଜି ଏତେ ତେଜିଆନ ହେଇଛି, ଅସ୍ୟ କାରଣ, ତାର ଉନ୍ନତିର କାରଣ ଜାନାମି, ମୁଁ ଜାଣେ। ଇନ୍ଦ୍ର ପଚାରୁଛନ୍ତି, କ'ଣ ଆପଣ ଜାଣନ୍ତି? ବଳି କ'ଣ ଯଜ୍ଞ କରିକି ଏମିତି ପାଇଛି କି? କହିଲେ, ନାହିଁ। ଶିଷ୍ୟ ଉପଭୃତମ୍ ତେଜମ୍ ଭୃଗବୀ ବ୍ରହ୍ମବାଦୀ, ଜଣେ ବ୍ରହ୍ମବାଦୀ ଭୃଗବଂଶ ବ୍ରାହ୍ମଣ ଶୁକ୍ରାଚାର୍ଯ୍ୟଙ୍କ ସହିତ ସମସ୍ତ ବ୍ରାହ୍ମଣମାନେ ତାଙ୍କୁ କୃପା କରିଦେଇଛ। ବଳ ଅଛି, ଆଶୀର୍ବାଦର ବଳ। ଜୀବନରେ ଯଦି କିଛି ପାଇବାର ଆପଣଙ୍କର ଆଶା ରହିଛି, ବଞ୍ଚିବାର କିଛି ସୁଖରେ ବଞ୍ଚିବାର ଆଶା ରହିଛି, ସବୁବେଳେ ଆଶୀର୍ବାଦ ଭିକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥ, ପିତା ମାତା, ଗୁରୁ, ଗୁରୁଜନ, ଦେବତା, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଯେତେବେଳେ ଆପଣଙ୍କ ଉପରେ ବର୍ଷଣ ହେବ, ଆପଣଙ୍କର ଜୀବନଯାତ୍ରାଟା ସଫଳ ହେବ। ବଞ୍ଚିବାଟାକୁ ଏତେ ସହଜ ମନ୍ଦି ମନେ କରନ୍ତୁ ନା। ଆମେ ଭାବନ୍ତି ବଞ୍ଚିବାଟା ବହୁତ ସହଜ, ବଞ୍ଚିବାଟା ସହଜ ନୁହେଁ।
ଜୀବନ ଯାତ୍ରାରେ ଏଇଟା ଗୋଟେ ଯାତ୍ରା ନାଟକ ଦେଖିଛନ୍ତି ନା ନାଟକ ଯାତ୍ରା ଓପନ୍ ପେଣ୍ଡଲ ସେଠି ହିରୋ ଅଛନ୍ତି ହିରୋଇନ୍ ଅଛନ୍ତି କାନ୍ଦ ଭିଲିଆନ୍ ଅଛନ୍ତି କେତେ ହସ ଆସିବ କେତେ କାନ୍ଦ ଆସିବ ଜୀବନ ବି ଗୋଟିଏ ଯାତ୍ରା ପ୍ରସ୍ତୁତ ହୋଇକି ରହିବା ଦରକାର ସେ ପ୍ରସ୍ତୁତି ପଥରେ ସବୁଠୁ ବଡ଼ ସହାୟକ ହେଲେ ଭଗବାନଙ୍କର ଭକ୍ତ ଆଉ ଭଗବାନ ବ୍ରାହ୍ମଣମାନେ ବୈଷ୍ଣବମାନେ ମୁଁ ତାର କାରଣ ଜାଣେ ବ୍ରହ୍ମବାଦୀ ଭୃଗୁବଂଶୀୟ ବ୍ରାହ୍ମଣମାନେ ପୂର୍ଣ୍ଣ କୃପା କରିଦେଇଛନ୍ତି ବଳିକୁ ତାଙ୍କ ତେଜ ଅର୍ପଣ କରିଛନ୍ତି ଯେଭଳି ମହାଭାରତ ଯୁଦ୍ଧ ହେଉଥିଲେ ସମସ୍ତେ ଅର୍ଜୁନକୁ ଦେଖି ଭୟ କରୁଥିଲେ ଆରେ ବିଧବାର ପୁତ୍ର ବଣରେ ଯାହାର ଜନ୍ମ ଯେ ଧୃତରାଷ୍ଟ୍ରଙ୍କର ଉଚ୍ଛିଷ୍ଟ ଭୋଜି କରୁଣା କରିକି ଧୃତରାଷ୍ଟ୍ର ଯାହା ଦିଅନ୍ତି ସେ ଭୋଜନ କରନ୍ତି କିନ୍ତୁ ମହାଭାରତ ଯୁଦ୍ଧକୁ ଯେଉଁଦିନ ଓହ୍ଲେଇଲେ ସେ ପାର୍ଥ ସାରଥି କୃଷ୍ଣ ଥିଲେ ସେ ଅର୍ଜୁନଙ୍କୁ ଯିଏ ଦେଖୁଥିଲେ ଭୟ କରୁଥିଲେ କାହିଁକି ନା ଭଗବାନଙ୍କର ତେଜ ସମ୍ପୂର୍ଣ୍ଣ ପ୍ରାପ୍ତ ହୋଇଥିଲେ ସେ ଅର୍ଜୁନଙ୍କୁ ପ୍ରଥମ ଦିନରେ ଯେତେବେଳେ ଦେଖିଲେ ପିତାମହ ଭୀଷ୍ମ ତାଙ୍କୁ ଆନନ୍ଦ ଲାଗିଲା ଆ ମୋ ଶିଷ୍ୟକୁ ମୁଁ ଦେଖିଛି କିନ୍ତୁ ଆଜି ଭିନ୍ନ ସମସ୍ତେ ଭୟ କରୁଥିଲେ ସଂସାରର ସମସ୍ତେ ଯୋଦ୍ଧାମାନେ ଭୟ କରୁଥିଲେ କିନ୍ତୁ ତାଙ୍କଠାରୁ ସମସ୍ତେ ବଳିଆନ ଥିଲେ ଅର୍ଜୁନଙ୍କ ଠାରୁ ସମସ୍ତେ ବଳିଆନ ଥିଲେ ମୁଁ ମହାଭାରତ ବିଷୟରେ ପ୍ରବେଶ କରୁନି କମ୍ସେ କମ୍ ପାଞ୍ଚ ଜଣରୁ ଅଧିକା ଅମର ଜୟୀ ଯାହାଙ୍କର ମରଣ ହେବ ନା ସେମାନଙ୍କୁ ହାତରେ ରଖିଥିଲା ଦୁର୍ଯ୍ୟୋଧନ ତା ଭିତରେ ଦୁଇ ଜଣଙ୍କ ନାମ ମୁଁ କହୁଛି ଆଉ ଜଣଙ୍କ ଆଉ ଆପଣଙ୍କ ନାମ ମୁଁ ତାଙ୍କ ଲୀଳା ମୁଁ କହିବିନି ତା ଭିତରେ ପ୍ରଥମ ଥିଲେ ପିତାମହ ଭୀଷ୍ମ ଯାହାଙ୍କର ଇଚ୍ଛା ମୃତ୍ୟୁବର ଦ୍ରୋଣାଚାର୍ଯ୍ୟ ଯାହାଙ୍କ ହାତରେ ଅସ୍ତ୍ର ଥିଲା ପର୍ଯ୍ୟନ୍ତ ଧନୁ ଥିଲା ପର୍ଯ୍ୟନ୍ତ କେହି ବଦ୍ଧ କରିପାରିବେ ନା ତୃତୀୟ ଥିଲେ କୃପାଚାର୍ଯ୍ୟ ଏ ଖାଲି ଗୁରୁ ଚତୁର୍ଥ ଅମର ବି ଥିଲେ ସେଇ କୁନ୍ତିପୁତ୍ର କର୍ଣ୍ଣ ସମସ୍ତଙ୍କୁ ନିଷ୍ଫଳ କରିଦେଲେ ଭଗବାନ ତେଜ ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ ସେଥିପାଇଁ ପ୍ରଭୁପାଦ ଜୀ ମହାରାଜ ସେଠି ଇଂଲିଶରେ ଲେଖିଲେ ବାଇ ପ୍ଲିଜିଂ ଦି ସୁପ୍ରିମ୍ ପର୍ସନାଲିଟି ଅଫ୍ ଗଡ୍ ହେଡ୍ ୱାନ୍ କ୍ୟାନ୍ ଗେଟ୍ ଏ ଏକ୍ସଟ୍ରା ଅର୍ଡିନାରୀ ପାୱାର ସ୍ପେଶାଲି ଇନ୍ ସ୍ପିରିଚୁଆଲ ଆଡ଼ଭାନ୍ସମେଣ୍ଟ ଆମର ପାୱାର ଅଛି ୱି ହାଭ୍ ପାୱାର ବଟ୍ ୱି ହାଭ୍ ନୋ ଏକ୍ସଟ୍ରା ଅର୍ଡିନାରୀ ପାୱାର ଟୁ ଫେସ୍ ସ୍ପିରିଚୁଆଲ ଆର୍ ମେଟେରିଆଲ ଚ୍ୟାଲେଞ୍ଜେସ୍ ଆମର ଏକ୍ସଟ୍ରା ଅର୍ଡିନାରୀ ପାୱାର ଦରକାର ଆପଣ ଦେଖୁଛନ୍ତି ନା ବ୍ୟାଟେରୀରେ ଲେଖା ହେଉଛି ଏକ୍ସଟ୍ରା ଭୋଲ୍ଟେଜ୍ ଏକ୍ସଟ୍ରା ଭୋଲ୍ଟେଜ୍ ଏକ୍ସଟ୍ରା ଦରକାର ଆମ ପାଖରେ ଯାହା ଅଛି ସେଥିରେ ଆମେ ଚଳିପାରିବା ନା ଆମକୁ କିଛି ଏକ୍ସଟ୍ରା ଅର୍ଡିନାରୀ ପାୱାର ୱି ୱାଣ୍ଟ ସମ୍ ଏକ୍ସଟ୍ରା ଅର୍ଡିନାରୀ ପାୱାର ବାଇ ପ୍ଲିଜିଂ ଦି ସୁପ୍ରିମ୍ ପର୍ସନାଲିଟି ଅଫ୍ ଗଡ୍ ହେଡ୍ ୱାନ୍ କ୍ୟାନ୍ ଗେଟ୍ ଏକ୍ସଟ୍ରା ଅର୍ଡିନାରୀ ପାୱାର ଆଣ୍ଡ ସେଠି ପ୍ରଭୁପାଦ ଲେଖିଛନ୍ତି ଦି ବ୍ଲେସିଂସ୍ ଅଫ୍ ସ୍ପିରିଚୁଆଲ ମାଷ୍ଟର ବୈଷ୍ଣବସ୍ ଆଣ୍ଡ ବ୍ରାହ୍ମଣ୍ସ ଆଣ୍ଡ ସୁପ୍ରିମ୍ ପର୍ସନାଲିଟି ଅଫ୍ ଗଡ୍ ହେଡ୍ ଆର୍ ମୋର ପାୱାରଫୁଲ୍ ଦ୍ୟାନ୍ ୱାନ୍ସ ପର୍ସନାଲ ଏଣ୍ଡୋଭର୍ ଫର୍ ସଚ୍ ଆଡ଼ଭାନ୍ସମେଣ୍ଟ ଏ ଆଶୀର୍ବାଦଟି ଗୁରୁଜନଙ୍କର ଆଶୀର୍ବାଦ ସାଧୁ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଜର ପରାକ୍ରମ ଠାରୁ ଅଧିକ ବଳବାନ ଜଣେଇ ଦେଲେ ଇନ୍ଦ୍ର ତୁମର ପରାକ୍ରମ ଅଛି କିନ୍ତୁ ବଳିର ବର୍ତ୍ତମାନ ତେଜ ଅଛି ତା ନିକଟରେ କୃପା ରହିଛି ତୁମେ ପାରିବନି କହିଲେ ଗୁରୁଦେବ ମୁଁ ଯୁଦ୍ଧ କରିବାକୁ ଯିବି କି କହିଲେ ଯାଅନି ଇନ୍ଦ୍ର କେତେ ସଭ୍ୟ ଥିଲେ ଆପଣ ଏଥିରେ ବିଚାର କର କେତେ ସୁନ୍ଦର ସୁଶୀଳ ସେ ମନା କଲେ ପଚାରୁଛନ୍ତି ଗୁରୁଦେବ ମୁଁ ଯୁଦ୍ଧ କରିବା ପାଇଁ ଯିବି ଯିଏ ବିଜୟ ଲାଭ କରିଥିଲେ ମନା କଲେ ଗୁରୁ କହିଲେ ଉଜସୀନମ୍ ବଲମ୍ ଜେତୁ ନ ସମର୍ଥୋ ଅସ୍ତି କଶ୍ଚନ ଭବତ୍ ବିଧା ଭବାନ୍ୟାପି ବର୍ଜୟିତମ୍ ଈଶ୍ୱରମ୍ ହରି ବର୍ତ୍ତମାନ ହରିଙ୍କ ବିନା ବର୍ଜୟିତ୍ୱମ୍ ଈଶ୍ୱରମ୍ ହରି ହରିଙ୍କ ବିନା ବଳିକୁ କେହି ବର୍ତ୍ତମାନ ପରାସ୍ତ କରିପାରିବେନି କହିଲେ କାହିଁକି କହିଲେ ଯଦି ଶୁକ୍ରାଚାର୍ଯ୍ୟଙ୍କ ଭଳି ଆଉ ଜଣେ ଗୁରୁ ମୁଁ ଧରିନିଏ ଆପଣଙ୍କୁ ଛାଡ଼ିକି ଏ ପ୍ରଶ୍ନ ସେ କରିନଥିବେ କିନ୍ତୁ ଏ ଶ୍ଳୋକରୁ ଜଣାପଡ଼ୁଛି ଭବତ୍ ବିଧା ଭବାନ୍ୟାପି ତୁମ ଭଳି ଇନ୍ଦ୍ର କିମ୍ବା ତୁମେ ଯଦି ଆଉ କହ ତୁମ ଭଳି କେହି ପରାକ୍ରମୀ ଇନ୍ଦ୍ରକୁ ଡାକି ଆଣବି କେହି ପାରିବେନି ମୁଁ ବି ପାରିବିନି ବର୍ତ୍ତମାନ କାହିଁକି ତାଙ୍କୁ ଜଣେ ବ୍ରାହ୍ମଣ ଅତ୍ୟନ୍ତ କୃପା କରିଦେଇଛନ୍ତି ଅତ୍ୟନ୍ତ ଆଶୀର୍ବାଦ କରିଦେଇଛନ୍ତି ତାଙ୍କୁ କେହି ପରାଜୟ କରିପାରି କେହି ପରାସ୍ତ କରିପାରିବେନି
ଭଗବଦ୍ବିଧା ଭବାନ ଅପି ବର୍ଜିତ୍ୱମ୍ ଈଶ୍ୱରମ୍ ହରି ହରିନ୍ଦ ବିନା। ଏହି ହେଉଛନ୍ତି ଭଗବାନଙ୍କର ଶକ୍ତି। ଆମକୁ ଅସମ୍ଭବ ଲାଗୁଛି ମୋ ଜୀବନରେ ମୁଁ କେମିତି ବଞ୍ଚିବି, ଏହା ନା ମୁଁ ତ ଏଇ ଜଙ୍ଗଲକୁ ଗଲାବେଳକୁ କାଲି ଦୁଇ ଦିନ ତଳେ ଯାଇଥିଲି, ସେ ଜଙ୍ଗଲ ଲୋକମାନଙ୍କୁ ପଚାରୁଥିଲି, ସେମାନେ ବସିଛନ୍ତି ସେ ଡ୍ୟାମ୍ ପାଖରେ, ସକାଳୁ ସକାଳୁ ମୁଁ ପଚାରିଲି କ'ଣ କରୁଛ, ନାଇଁ ଆଜ୍ଞା କ'ଣ କରିବୁ, କାମ କରୁଛ, ନାଇଁ ଆଜ୍ଞା ଡ୍ୟାମ୍ ତ ବନ୍ଦ ହୋଇଗଲା, କେମିତି ଚଳୁଛ, ହଁ ଆଜ୍ଞା ଏମିତି ଚଳିଯାଉଛୁ। ମୁଁ ତାଙ୍କୁ ଦେଖି ମୋର ଗୋଟେ ବିଶ୍ୱାସ ଆସୁଥାଏ, ଦେଖ ଏଇ ଲୋକମାନେ ଏଇଠି ରହିଛନ୍ତି, ଏମାନଙ୍କ ମନରେ ନିରାଶ ନାହିଁ, ଏମାନେ ବି ଆଶା କରୁଛନ୍ତି ଆମେ ବଞ୍ଚିଯିବୁ, କିନ୍ତୁ ସବୁ ସବୁ କିଛି ଥିବା ଲୋକ ସେ ନିରାଶାରେ ରହୁଛି, ମୁଁ ବଞ୍ଚିବି କେମିତି, ମୋର ଭବିଷ୍ୟତ କ'ଣ ହେବ। ଈଶ୍ୱର ବିଶ୍ୱାସ ନିହାତି ଆବଶ୍ୟକ, କୃପା ଦରକାର। ଏମାନେ ତ ମୂଢ଼, ଏମାନେ ଈଶ୍ୱର କ'ଣ ଜାଣନ୍ତି ନା, କର୍ତ୍ତବ୍ୟ କ'ଣ ଜାଣନ୍ତି ନା, ବିକର୍ମ କ'ଣ ଜାଣନ୍ତି ନା, ଏମାନଙ୍କର ହି ବଞ୍ଚିବାର ଆଶା ଅଛି। ଉଜସୀନମ୍ ବଲମ୍ ଯେତୁ ନ ସମର୍ଥୋସ୍ତି କଶ୍ଚନ, କେହି କେବେ ବର୍ତ୍ତମାନ ବଳିଙ୍କୁ ପାରିବେ ନା, ପରାସ୍ତ କରିପାରିବେ ନା। ଭଗବଦ୍ବିଧା ଭବାନ ଅପି ବର୍ଜିତ୍ୱମ୍ ଈଶ୍ୱରମ୍ ହରି, ହରିଙ୍କ ବିନା। ମୁଁ ଏଇ କଥା ଆପଣଙ୍କୁ କହୁଥିଲି, ଆପଣଙ୍କୁ ଯାହା ଅସମ୍ଭବ ଲାଗୁଛି ଆପଣଙ୍କ ପାଇଁ ଅସମ୍ଭବ, ଭଗବାନଙ୍କ ପାଇଁ ଅସମ୍ଭବ ନାହିଁ। ଏ ଗୋଟିଏ କଥା ମନେ ରଖିଥିବେ, ମୋ ଛୁଆଟା କେମିତି ମଣିଷ ହେବ, ଆପଣଙ୍କ ପାଇଁ ଅସମ୍ଭବ, ଦିସ୍ ଇଜ୍ ଇମ୍ପସିବୁଲ୍ ଫର୍ ୟୁ, ଇଟ୍ ମେ ବି ଇମ୍ପସିବୁଲ୍ ଫର୍ ୟୁ ଅନ୍ ୟୋର୍ ପାର୍ଟ, ଇଟ୍ ଇଜ୍ ନଟ୍ ଇମ୍ପସିବୁଲ୍ ଫର୍ ଲର୍ଡ଼। ଯଦି ଏଇଟା ଅସମ୍ଭବ ହେଇଥାନ୍ତା ତାହେଲେ ଭଗବାନ କାହିଁ ସିଏ ହେଲେ, ଆମକୁ ଲାଗୁଛି ଅସମ୍ଭବ। ଆମ ପିତା ବି ଦିନେ ଚିନ୍ତା କରୁଥିଲା ଆମ ପାଇଁ, ମୋ ପୁଅ କେମିତି ଖାଇ ପିଇକି ସଂସାରରେ ବଞ୍ଚିବ, ସିଏ ସଂସାର ବିଦାୟ ନେଇଗଲେ ଆମ ସ୍ଥିତି ଠିକ୍ ରହିଛି। ଏଇଥିପାଇଁ ଲୋକ ଜଣେ ଈଶ୍ୱରଙ୍କୁ ଭଜନ କରେ। ଆଉ ଯେଉଁମାନେ ସଂସାରରେ ସବୁଠୁ ବୋକା, ଦୁର୍ଯ୍ୟୋଧନ ସବୁଠୁ ବୋକା ଥିଲା, କାହିଁକି ହି ୱାଜ୍ ଅଲୱେଜ୍ ଡିପେଣ୍ଡିଙ୍ଗ ଅନ୍ ହିଜ୍ ଓନ୍ ପ୍ରୋୟେସ୍, ଓନ୍ ଷ୍ଟ୍ରେଙ୍ଗଥ, ନିଜର ବଳ, ନିଜର ବୁଦ୍ଧି, ନିଜର ଉପରେ ବହୁତ ଭରସା ରଖିଥିଲା। ଯାହାର ନିଜର ଉପରେ ବହୁତ ବିଶ୍ୱାସ ସିଏ ହିଁ ଡିଫିଟ୍ ହୁଏ, ସିଏ ହିଁ ପରାସ୍ତ ହୁଏ। ଯାହାର ଈଶ୍ୱରଙ୍କ ଉପରେ ବିଶ୍ୱାସ ସେ ହିଁ ବିଜୟ ଲାଭ କରେ। ବର୍ଜିତ୍ୱମ୍ ଈଶ୍ୱରମ୍ ହରି, କେହି ବଳିକୁ ବର୍ତ୍ତମାନ ପରାସ୍ତ କରି, କିଏ କାହାର ମତ, ଇଏ ଦେବଗୁରୁ ବୃହସ୍ପତିଙ୍କର ମତ, ଇନ୍ଦ୍ର ତୁମେ ପାରିବ ନା, ତୁମ ଭଳି ଇନ୍ଦ୍ର ଆଣିଲେ ପାରିବ ନା, ଆଉ ମୋ ଭଳି ବ୍ରହ୍ମବାଦୀମାନେ ବି ବର୍ତ୍ତମାନ ତାର ତେଜକୁ ନିଷ୍ଫଳ କରିପାରିବେ ନା, କାରଣ ସେ ସେବା କରିଛି, ଗୁରୁଙ୍କର ସେବା କରିଛି, ବ୍ରାହ୍ମଣର ସେବା କରିଛି, ସେ ସେବାର ଫଳ ସେ ପ୍ରାପ୍ତି ହେଇଛି, ତୁମେ ପାରିବ ନା। କେହି କେବେ ହେଲେ ବଳିକୁ ବର୍ତ୍ତମାନ ପରାସ୍ତ କରିପାରିବେ ନା। ଇଏ ହେଉଛି ଜୀବନର ସବୁଠୁ ବଡ଼ ଶିକ୍ଷା। ୱି ୱାଣ୍ଟ ସମ୍ ଏକ୍ସଟ୍ରା ଅର୍ଡିନାରୀ ପାୱାର, ଆପଣ କିଛି ରଖନ୍ତୁ ପାଖରେ, ଦେଖୁଛନ୍ତି ନା କରେଣ୍ଟ ପଳାଇଗଲା ପରେ ଆପଣ ବ୍ୟାକ୍ଅପ୍ କହୁଛନ୍ତି ନା, ତାକୁ କ'ଣ ରଖୁଛନ୍ତି, ବ୍ୟାକ୍ଅପ୍ ରଖୁଛନ୍ତି, କିଏ ସୋଲାର ରଖିଛି, କିଏ କ'ଣ ଇନଭର୍ଟର ରଖିଛି, ଏକ୍ସଟ୍ରା ପାୱାର ରଖିଛି। ଆପଣଙ୍କ ଭିତରେ କ'ଣ ଏକ୍ସଟ୍ରା ପାୱାର ଅଛି, ଆପଣଙ୍କ ପାଖରେ ଯାହା ଅଛି ସେଇଟା ଆପଣଙ୍କ ପାଇଁ ଯଥେଷ୍ଟ ନୁହେଁ, କରେଣ୍ଟ ପଳାଇଗଲା ପରେ ବିପଦ ଆସିଲା ବେଳେ ଆପଣଙ୍କ ପାଖରେ ଯେଉଁ ଶକ୍ତି ଅଛି, ଗୋଟିଏ ଥରେ ମେଡ଼ିକାଲ ଚାଲିଗଲା ପରେ ଆପଣଙ୍କର ଇଣ୍ଟେଲିଜେନ୍ସ ଶେଷ। କେତେ ବୁଦ୍ଧିଆ ଲୋକ ଥରେ ମେଡ଼ିକାଲ ଆଡ଼ମିସନ ହେଇଯାଆନ୍ତୁ, ତାପରେ ଡକ୍ଟର ଯେଉଁ ଉପନିୟନ ଦେବ ଆପଣ ଶୁଣିକି ପାଗଳା ହେଇଯିବେ, ପ୍ରକୃତରେ ମୋତେ ଏମିତି ହେଇଗଲା, ଖାଲି ଡାଇବେଟିସ୍ ନା ଶୁଣିଲା ବେଳକୁ ସେଇଠି ଲୋକ ମାଳା ଗଡ଼ିବା ଆରମ୍ଭ କରିଦେଉଛନ୍ତି, ଡାଇବେଟିସ୍ ହେଇଗଲା, ଡାଇବେଟିସ୍ ହେଇଗଲା। ଦେଖ କେତେ ଦମ୍ଭରେ ଆମେ କଥା କହୁଥିଲେ, ଆମର ସମୟ ଆମର କିଛି ଆବଶ୍ୟକ ରହିଛି, ସେ ଏକ୍ସଟ୍ରା ଅର୍ଡିନାରୀ ପାୱାର ହେଉଛି ଈଶ୍ୱର ଶକ୍ତି। ବାଇ ପ୍ଲିଜିଂ ବ୍ରାହ୍ମଣ ଆଣ୍ଡ ବୈଷ୍ଣବସ୍, ବାଇ ଗୁରୁସ୍, ୱି କ୍ୟାନ୍ ଆଚିଭ୍ ଏକ୍ସଟ୍ରା ଅର୍ଡିନାରୀ ପାୱାର। ଏଇଟା ସ୍ପେଶାଲି ଆଡ଼ଭାନ୍ସମେଣ୍ଟରେ, ଆମ ଜୀବନର ଅଗ୍ରଗତିରେ ସହାୟ ହୁଏ। ପ୍ରଭୁପାଦ ଏଇଟା ଲେଖୁଛନ୍ତି, ବିଜେଷ୍ୟତି ନ କୌପେନ୍ୟମ୍ ବ୍ରହ୍ମ ତେଜ ସମେଧିତମ୍ ନାଶ୍ୟ ଶକ୍ତ ପୁରସ୍ତାନ୍ତୁ କୃତାନ୍ତସ୍ୟ ପୁରଜନା ଯଥା ଜନା। ଇନ୍ଦ୍ର, ଯେଭଳି କୌଣସି ମାନବ ଶରୀରଧାରୀ ଯମରାଜଙ୍କ ସମ୍ମୁଖରେ କେବେ ଦଣ୍ଡାୟମାନ ହେଇପାରେ ନା, ଈଶ୍ୱର ଧରିକି ଆମେ ଯମରାଜଙ୍କୁ ଦେଖିପାରିବା ନା, ଶରୀର ଛାଡ଼ିବାକୁ ପଡ଼ିବ, କୃତାନ୍ତସ୍ୟ ଯଥା ଜନ ସମ୍ମୁଖରେ କେବେ ଠିଆ ହେଇପାରିବନି। ଠିକ୍ ସେଭଳି କୌଣସି ବ୍ରହ୍ମ ତେଜ ସମାଧିତ, ବ୍ରହ୍ମ ତେଜରେ
ବ୍ରହ୍ମତେଜ ପ୍ରାପ୍ତ ହୋଇଥିବା ବ୍ୟକ୍ତି ବର୍ତ୍ତମାନ ବଳିଙ୍କ ସମ୍ମୁଖରେ କେହି ଦଣ୍ଡାୟମାନ ହୋଇପାରିବେ ନା। ଦେଖନ୍ତୁ ମହାଭାରତରେ କାହାକୁ ଆପଣ ଛୋଟ ବୋଲି ମନେ କରୁଛନ୍ତି? କାହାକୁ ଛୋଟ ମନେ କରୁଛନ୍ତି? ଦୁର୍ଯ୍ୟୋଧନଙ୍କୁ, ଦୁଃଶାସନଙ୍କୁ? କାହାକୁ ଆପଣ ଛୋଟ ବୋଲି ମନେ କରୁଛନ୍ତି? କୌରବ ପକ୍ଷରେ ଯେଉଁମାନେ ଥିଲେ କେହି ଛୋଟ ନଥିଲେ, ସମସ୍ତେ ବହୁତ ବଡ଼ ବଡ଼ ଯୋଦ୍ଧା ଥିଲେ। କିନ୍ତୁ ସବୁ ଅସମ୍ଭବ, ତାଙ୍କର ଶକ୍ତି, ତାଙ୍କର ବଳ, ତାଙ୍କର ତେଜ ସମୟରେ ଅର୍ଜୁନଙ୍କ ପାଇଁ ସବୁ ଅସମ୍ଭବ ଥିଲା, କିନ୍ତୁ କୃଷ୍ଣଙ୍କ ପାଇଁ ସମ୍ଭବ ଥିଲା। ପ୍ରାକ୍ଟିକାଲି ଏଇଟା ଇମ୍ପସିବୁଲ ଥିଲା ଅର୍ଜୁନଙ୍କୁ ୱିନ୍ କରିବା। କେବଳ ବିଜୟରେ ତାଙ୍କର ବିଜୟ ସମ୍ଭବ ହେଲା, ତାଙ୍କ ପାଖରେ ରହିଥିଲେ ପାର୍ଥଙ୍କର ସାରଥି, ଅର୍ଜୁନଙ୍କର ସାରଥି ଭଗବାନ ମଧୁସୂଦନ। ଯଦି ପ୍ରଥମେ ଦିନରେ କର୍ଣ୍ଣ ଓହ୍ଲାଇଥାନ୍ତେ ମହାଭାରତ ଯୁଦ୍ଧରେ, କେବଳ ମହାଭାରତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଥାନ୍ତେ କର୍ଣ୍ଣ। କର୍ଣ୍ଣଙ୍କ ପାଖରେ ଦିଗ୍ବିଜୟ ଅସ୍ତ୍ର ସବୁ ରହିଥିଲା, ଶକ୍ତି ଅସ୍ତ୍ର ରହିଥିଲା, ଗୋଟିଏ ମୁହୂର୍ତ୍ତରେ ପ୍ରୟୋଗ କରିବା ମାତ୍ରେ ପ୍ରଳୟ ହୋଇଥାନ୍ତା। ମହାଭାରତ ଯୁଦ୍ଧରେ କିୟତ୍ ପରିମାଣରେ ସୈନ୍ୟମାନେ ଥିଲେ, ଏ ସୃଷ୍ଟିକୁ ଧ୍ୱଂସ କଲା ଭଳି ଅସ୍ତ୍ର ମଧ୍ୟ ଥିଲା କୌରବମାନଙ୍କ ପକ୍ଷରେ। କିନ୍ତୁ ବ୍ରାହ୍ମଣଙ୍କ ତେଜରେ, ଭଗବାନଙ୍କ ତେଜରେ ଯେହେତୁ ଅର୍ଜୁନ ବଳିଆନ ଥିଲେ, ସବୁ ପରାସ୍ତ ହଉଥିଲେ। ଜୀବନରେ ଆମକୁ ଧନ, ଜ୍ଞାନ, ବଳ ଯାହା ରହିଛି, ତାଠୁ ଅଧିକ ଗୋଟିଏ ବସ୍ତୁ ରହିଛି, ସେଇଟା ହେଉଛି ଭଗବାନଙ୍କର କରୁଣା, ଜଗନ୍ନାଥଙ୍କର କରୁଣା। ସେଇ ବଳଟିକୁ ପାଇବା ପାଇଁ ଚେଷ୍ଟା କରନ୍ତୁ, ଏଥିରେ ଆମେ ବିପଦକୁ ତରିପାରିବାନି। ଦୁଃଖ, ଗୋଟେ ଭଜନ ନାହିଁ ସେ ଗାଇଛନ୍ତି, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଅଛି ନା ସେ ଭଜନଟା, ଗୋଟେ କ'ଣ ତାପର ପଦ, ଦୁଃଖ ନାଶ। ଆଜି କ'ଣ ଆଜିକାଲି ଆଉ ମନେ ରଖୁନାହାନ୍ତି କି ଜଗନ୍ନାଥଙ୍କ ଭଜନ? ନା ଆଉ ବାଜୁନି ଆଜିକାଲି, ଆଜିକାଲି ତ ସବୁ ମଡର୍ଣ୍ଣ ଭଜନ ବାଜିଲାଣି ଜଗନ୍ନାଥଙ୍କ ନାଁରେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ, ସିଏ ଦୁଃଖକୁ ନାଶ କରିବାର ଶକ୍ତି କେବଳ ଈଶ୍ୱରଙ୍କର ଅଛି, ଭଗବାନଙ୍କ ଆଉ କାହାର ନାହିଁ। ସେ ତେଜ ପ୍ରାପ୍ତ ହୋଇଥିଲେ ବଳି, ବିଜେଷ୍ୟତି ନୌକୋପନ୍ୟମ ବ୍ରହ୍ମ ତେଜ ସମ୍ବନ୍ଧିତମ। ବ୍ରହ୍ମତେଜ ସମ୍ପନ୍ନ କୌଣସି ବ୍ୟକ୍ତି ବର୍ତ୍ତମାନ ବଳିକୁ ପାରିବେ ନା। ବଳି ପକ୍ଷରେ ବ୍ରାହ୍ମଣ ଅଛନ୍ତି, ବୈଷ୍ଣବ ଅଛନ୍ତି, ଭଗବାନ ଅଛନ୍ତି। ଆପଣ ମନେ କରୁଛନ୍ତି ବେଳେବେଳେ ମୁଁ କେମିତି ବଞ୍ଚି, ମୋର କେହି ନାହାନ୍ତି, ବ୍ୟକ୍ତି ମନେ କରେ ଜୀବନ କିଏ ଅଛନ୍ତି? ଆପଣଙ୍କ ପାଖରେ ଯିଏ ଅଛନ୍ତି ସେ ଆପଣଙ୍କର, ଜୀବ ପାଖରେ କେହି ନାହାନ୍ତି, ଜୀବ ପାଖରେ ଭଗବାନ ଅଛନ୍ତି, ଆଉ କିଏ ଦରକାର? ଜଗନ୍ନାଥ ହୃଦୟ ଭିତରେ ଅଛନ୍ତି, ଯିଏ ସବୁଦିନ ରହିବେ ତାଙ୍କୁ ତାଙ୍କୁ ବନ୍ଧୁ କରିନି, ଯିଏ ନ ରହିବେ କିଛି ଦିନ ପାଇଁ ଆସିଛନ୍ତି ତାଙ୍କୁ ବନ୍ଧୁ କରିଛି, ଏଥିପାଇଁ ପରାଜୟ ହେଉଛି। ସେଥିପାଇଁ 18 ଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ଆରାମ, ତାଙ୍କ ଜୀବନରେ ବହୁତ ଦିନ ସମସ୍ତେ ରାତିରେ ବିଶ୍ରାମ ନିଅନ୍ତି, କିନ୍ତୁ 18 ଦିନ ଅର୍ଜୁନଙ୍କୁ ଆରାମରେ ନିଦ ହେଇଛି। କାହିଁକି ନିଦ ହେଇଛି? ଭଗବାନ ଆସିକି ଦେଖନ୍ତି ଅର୍ଜୁନ ଆରାମସେ ଶୁଅନ୍ତି, ଭଗବାନ ବହୁତ ଖୁସି ହୁଅନ୍ତି। ଆରେ ସମସ୍ତଙ୍କୁ ରାତିରେ ଟିକେ ଚିନ୍ତା ହୁଏ କେମିତି କାଲି ଯୁଦ୍ଧରେ କ'ଣ କ'ଣ କରାଯିବ, ପ୍ଲାନ୍ କରାଯାଏ କି ନାହିଁ? କୌରବ ପକ୍ଷରେ ପ୍ଲାନ୍ ଚଲାନ୍ତି କିଏ? ମାମୁ ଆଉ ଭଣଜା, ଶକୁନି ଆଉ ଦୁର୍ଯ୍ୟୋଧନ, ତାଙ୍କର ରାତିମାନ ପ୍ଲାନ୍ ଚାଲିବ, କାଲି କାହା ଉପରେ କୌଶଳ ଲଗେଇବା, କୌଶଳ ପ୍ରତିଦିନ। ଯେଉଁଦିନେ କର୍ଣ୍ଣ ସେନାପତି ହେଲେ, ପ୍ରତିଦିନ ମାମୁ ଭଣଜା ରାତିରେ ମନ୍ତ୍ର ଦେବେ, କର୍ଣ୍ଣ କାଲି ଶକ୍ତି ଅସ୍ତ୍ରଟା ଅର୍ଜୁନଙ୍କ ଉପରେ ଲଗେଇଦେବ। କର୍ଣ୍ଣ ଶପଥ କରନ୍ତି, ମୋ ସୂର୍ଯ୍ୟପୁତ୍ର କର୍ଣ୍ଣ, ମୁଁ କାଲି ପ୍ରାତଃ ମୁହୂର୍ତ୍ତରେ ଯୁଦ୍ଧକ୍ଷେତ୍ରକୁ ଅବତୀର୍ଣ୍ଣ ହେବା ମାତ୍ରେ ମୁଁ ଅର୍ଜୁନଙ୍କ ଉପରେ ଶକ୍ତି ଅସ୍ତ୍ର ଲଗେଇବି। ଶପଥ କରିକି ଯାଆନ୍ତି, ଭଗବାନ ରାତିରେ ଶୋଇକି ଦେଖନ୍ତି, ଆରେ କାଲି ମୁଁ ମୋ ସଖା ମୁହଁ ଦେଖିପାରିବି କି ନାହିଁ, କାରଣ ଶକ୍ତି ଅସ୍ତ୍ର ମୋର ଅସ୍ତ୍ର, ୟାକୁ ଇନ୍ଦ୍ରକୁ ମୁଁ ଦେଇଥିଲି, ଇନ୍ଦ୍ର ପାଖରୁ ସେ ନେଇଯାଇଛନ୍ତି, କ'ଣ କରାଯିବ? ଇନ୍ଦ୍ର କବଚ କୁଣ୍ଡଳ ନେଲେ, ସୂର୍ଯ୍ୟ ଶିଖେଇ ଦେଲେ କାହାକୁ, କର୍ଣ୍ଣଙ୍କୁ, ଯିଏ ଆସୁଛନ୍ତି ସେ ତୁମର କବଚ କୁଣ୍ଡଳ ନେଇଯିବେ, ତୁମେ ତାଙ୍କ କତିରୁ ଶକ୍ତି ଅସ୍ତ୍ର ମାଗିନେବ। ସେ ମାଗିନେଲେ, ଭଗବାନ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଦେଖ ଦେଖ କାଲି ସକାଳୁ ରାତିରେ, କାଲିର ପ୍ରାତଃ ସୂର୍ଯ୍ୟ ଉଦୟରେ ଯାହାର ମୃତ୍ୟୁର ଆଶଙ୍କା ହେଇଛି, ସିଏ କେତେ ମୋ ଆଶ୍ରୟରେ ଆରାମସେ ଶୋଇଯାଉଛି।
ଅର୍ଜୁନ ଆରାମସେ 18 ଦିନ ରେଷ୍ଟ ନେଇଥିଲେ, ବିଶ୍ରାମ କାହିଁ ଆମକୁ ବିଶ୍ରାମ ନାହିଁ? ଆପଣଙ୍କୁ ଆପଣଙ୍କର ରାତିରେ 6 ଘଣ୍ଟା ରେଷ୍ଟ ହେଉଛି, ସେ ରେଷ୍ଟ ନୁହେଁ, ଚିନ୍ତା ଚିନ୍ତାରେ ଚିନ୍ତାର ନିଦ, ନିଦର ସୁଖ ମଣିଷ ତ ବର୍ତ୍ତମାନ ନାହିଁ, ଚିନ୍ତା କରିକରି ତ କିଛି ବାଟ ପାଉନି, ଦେଶ ହୋଇଯିବା ଏହି ଆମେ ବର୍ତ୍ତମାନ, ଆଉ କ'ଣ? କେବେ ଚିନ୍ତାମୁକ୍ତ ଆମେ ହେଇପାରୁନି। ଭଗବାନଙ୍କୁ ଯେଉଁମାନେ ଭଜନ କରନ୍ତି, ଯେଉଁମାନେ ଆତ୍ମସମର୍ପଣ କରନ୍ତି, ସେମାନେ ଚିନ୍ତାମୁକ୍ତ, ଅର୍ଜୁନଙ୍କ ଭଳି ସେମାନେ ବ୍ରହ୍ମତେଜ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କର ଚିନ୍ତା ନଥାଏ। ଭକ୍ତିମୟ ଠାକୁର ସେ ପଦକୁ ଲେଖିଲେ, ଅଶୋକ ଭୟ ଅମୃତେର ସ୍ଥଳ, ଅଶୋକ ଭୟ ଅମୃତେର ସ୍ଥଳ, ତୁମାର ଚରଣ ଦ୍ୱୟ, ତୁମାର ଚରଣ ଦ୍ୱୟ, ତାହାତେ ଖନ ବିଶ୍ରାମ ଲାଭିଆ, ତାହାତେ ଖନ ବିଶ୍ରାମ ଲାଭିଆ, ଛାଡ଼ିନୁ ଭବେର ଭୟ, ଛାଡ଼ିନୁ ଭବେର ଭୟ। ଯେତେବେଳେ ଭୟ ଅଛି ସେତେବେଳେ ବିଶ୍ରାମ କାହିଁ? ଆପଣ ଦେଖିଛନ୍ତି କୁକୁର ଶୋଇକି ଉଠିବ, ଗୋଟେ ଲମ୍ବା ହାଇ ଲଗେଇବ, ଦେଖିଛନ୍ତି ନା କୁକୁରକୁ, ତା ଦେହ ମୋଡ଼ି ହେଇକି କୁକୁର ତା ନିଦ ସୁଖଟା ସିଏ ପାଇଲା। ମଣିଷ ସକାଳୁ ଉଠିବ, ମୁଣ୍ଡରେ ହାତ ଦେବ, ମୋବାଇଲରେ କ'ଣ ମେସେଜ୍ ଆସିଛି କି? ସକାଳୁ ଉଠିବ, କରେଣ୍ଟ ବିଲ୍ ଭରିବାକୁ ପଡ଼ିବ, ଗ୍ୟାସ ସରିଗଲା, ପରିବାର ନାହିଁ, କାହିଁ ବିଶ୍ରାମ? କିଏ ମୋତେ ଜଣେ ଦେଖେଇଦେବ ହଁ ମୁଁ ଆରାମସେ ରହିଛି ବୋଲି? ଆରାମ, ରାମ ବିନା ଆରାମ ଅଛି, କାହିଁ ବିଶ୍ରାମ? ଏ 24 ଘଣ୍ଟା ସକାଳୁ 6ରୁ 8ରୁ ଦୋକାନ ଖୋଲିବେ, ରାତି 10 ପର୍ଯ୍ୟନ୍ତ, ଶୋଇଲା ବେଳକୁ ରାତି 12, ଇ ବିଶ୍ରାମ? ଅଫିସର ଅଫିସ ସକାଳୁ 10ଟାରୁ ଯିବେ, ସନ୍ଧ୍ୟା 4ଟାରୁ ଆସିବେ, ତା ଭିତରେ କେତେ କ'ଣ କରିକି ଆସିବେ, ବିଶ୍ରାମ କାହିଁ ଯିବ? କର୍ମ କରୁଛି, ଅର୍ଜୁନ ବି କର୍ମ କରୁଥିଲେ, କର୍ମ କରିବାକୁ ମୁଁ ବିଶ୍ରାମ କଥା କହୁନି, ଚିନ୍ତା ମୁକ୍ତକୁ ବିଶ୍ରାମ କୁହାଯାଏ। କିଏ ଚିନ୍ତା ମୁକ୍ତ ଅଛି? ଯାହାର ଚିନ୍ତା ନାହିଁ ସେ କର୍ମ କରୁଥିଲେ ବି ତାକୁ ଶ୍ରମ ହୁଏ ନା। ଆମର ବର୍ତ୍ତମାନ କର୍ମ ସହିତ ଏ ଚିନ୍ତା ଆମକୁ ଗ୍ରାସ କରିନେଲା, ଏଥିପାଇଁ ଆମର ଶରୀର ମୋଟା, ଧନ ବି ମୋଟା ଅଛି, ସବୁ ମୋଟା, କିନ୍ତୁ ନିଜେ ପତଳା। ଚିନ୍ତା ବିଶ୍ରାମ ନାହିଁ ବ୍ୟକ୍ତିକୁ, ବିଶ୍ରାମ ସେତେବେଳେ ମିଳେ ଯେତେବେଳେ ଭଗବାନଙ୍କ ଚରଣ କମଳ ଜଣେ ଆଶ୍ରୟ ନିଏ, ତାକୁ ରେଷ୍ଟ ମିଳିଗଲା, ଫୁଲ୍ ରେଷ୍ଟ, ତାର ଚିନ୍ତା ନଥାଏ, ମୁଁ ଭଗବାନଙ୍କର ଶରଣ ଯାଇଛି, ମୋର କ'ଣ ଚିନ୍ତା କରିବାର ଅଛି। ବଳି ଏହି ବ୍ରାହ୍ମଣ ତେଜରେ, ବ୍ରାହ୍ମଣମାନଙ୍କର ଭଗବାନଙ୍କ ତେଜରେ ଏତେ ବଳିଆନ ଥିଲେ, ତାଙ୍କୁ ଦେଖି ଦେଇକି ବୃହସ୍ପତି ବୁଝିଗଲେ ଇଏ ଗୁରୁଙ୍କର କୃପା ପାଇଛି, ମନା କଲେ ଇନ୍ଦ୍ରଙ୍କୁ। ଇନ୍ଦ୍ର କହିଲେ ଆଜ୍ଞା କରିବି କ'ଣ, ଯଦି ବଳି ସହିତ ଯୁଦ୍ଧ ନ କରିବି ଇନ୍ଦ୍ରପୁର ଛାଡ଼ିକି ମୋତେ ଯିବାକୁ ପଡ଼ିବ। କହିଲେ ବାପା ପଳା ଶୀଘ୍ର ଏଠୁ, ପାରିବୁନୁ ତୁ ଯୁଦ୍ଧ କରନି। ତସ୍ମାତ୍ ନିଲୟମ ଉତ୍ସୃଜ୍ୟମ ଜୁୟମ ସର୍ବେ ତ୍ରିବିଷ୍ଟବମ ୟାତ କାଳ ପ୍ରତୀକ୍ଷନ୍ତୋ ୟତ୍ର ଶତ୍ରୁ ବିପର୍ଯ୍ୟୟ। ଯାଅ, ଶତ୍ରୁର ବିପର୍ଯ୍ୟୟ ସମୟକୁ ଅପେକ୍ଷା କରିକି ରୁହ, ସ୍ୱର୍ଗପୁରକୁ ଘେରିକି ରହିଛନ୍ତି, ଇ ପ୍ରବଚନ ଚାଲିଛି ସ୍ୱର୍ଗପୁରରେ, ପ୍ରବଚନ ଚାଲିଛି ଇନ୍ଦ୍ର ଆଉ ଗୁରୁଙ୍କ ଭିତରେ, ବୃହସ୍ପତିଙ୍କ ଭିତରେ, ସେଣେ ବଳି ଘେରିକି ରହିଛି, ବଳି ଅପେକ୍ଷା କରି ରହିଛି ଇନ୍ଦ୍ର କେତେବେଳେ ଆକ୍ରମଣ କରିବେ। ଯେଉଁ ବଳିଙ୍କର ମୃତ୍ୟୁ ହୋଇଥିଲା ସିଏ ଆଜି ଗୁରୁଙ୍କର କୃପା ପାଇ ଫୁଲ୍ ଚ୍ୟାଲେଞ୍ଜ ମୁଡ଼ରେ ରହିଛନ୍ତି, ମୁଁ ଆଜି ଇନ୍ଦ୍ରଙ୍କୁ ପରାସ୍ତ କରିବି ହିଁ କରିବି। ଇନ୍ଦ୍ର ଗୁରୁଙ୍କୁ ପଚାରିଲେ, ଗୁରୁଦେବ ଯୁଦ୍ଧକୁ ଯିବି କି ନାହିଁ? କହିଲେ ନାଇଁ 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 ନାଇଁ। ତସ୍ମାତ୍ ନିଲୟମ ଉତ୍ସୃଜ୍ୟମ ଜୁୟମ ସର୍ବେ ତ୍ରିବିଷ୍ଟବମ ସର୍ବେ ତ୍ରିବିଷ୍ଟବମ ସର୍ବେ ଦେବତା ଜୁୟମ ନିଲୟମ ଉତ୍ସୃଜ୍ୟମ। ସ୍ୱର୍ଗକୁ ଛାଡ଼ି ଦିଅ, ପଳା, କାଳ ତୁମକୁ ବର୍ତ୍ତମାନ ଅନୁକୂଳ ନାହିଁ। ଆପଣ ଲଢ଼େଇ କାହା ସହିତ କରୁଛନ୍ତି? କୋର୍ଟକୁ ଆମେ ଯାଉଛେ ନା, ଲୋକ କୋର୍ଟକୁ ଯାଉଛି, ଭାଇ ସହିତ ଲଢ଼େଇ କରୁଛି,
ପଡ଼ୋଶୀ ସହିତ ଲଢ଼େଇ କରୁଛି, ଲଢ଼େଇ କରି ଥରେ ଦେଖନ୍ତୁ କାଳ ସହିତ, କାଳ ବହୁତ ପରାକ୍ରମ। କାଲ ଅହମ୍ ସର୍ବଲୋକ କ୍ଷୟ କୃତ, ଅର୍ଜୁନ ପଚାରିଲା ବିଶ୍ୱରୂପ ଦେଖିକି ଭଗବାନଙ୍କର ଯେଉଁ ଭୟଙ୍କର ରୂପକୁ ଦେଖି, ଆପଣ କିଏ? ନା ମୁଁ ହେଉଛି କାଳ। ଭଗବାନଙ୍କୁ କାଳ ବଡ଼ ନୁହନ୍ତି, ଭଗବାନଙ୍କର ଏକ ଶକ୍ତି, ଆପଣ କ'ଣ କରିପାରିବେ? ସର୍ବଲୋକ କ୍ଷୟ କୃତ। ଦେଖନ୍ତୁ ଅଠର ଦିନ ମହାଭାରତ ଯୁଦ୍ଧରେ କାଳ କେବଳ ଦୁର୍ଯ୍ୟୋଧନଙ୍କୁ ପ୍ରତିରୋଧ କଲେ, ବିଜୟ ମାର୍ଗକୁ ପ୍ରତିରୋଧ କଲେ, ପାଣ୍ଡବମାନଙ୍କୁ ସହଯୋଗ କଲେ, ବିଶ୍ୱର ବଡ଼ ବଡ଼ ଅମର ଜୟୀମାନଙ୍କୁ ପରାସ୍ତ କଲେ। ଏହି କାଳ କାଳ କଲୟତାହମ୍, ଯେଉଁ କାଳ ଅତି ପରାକ୍ରମୀ, ତାକୁ କବଳ କରିବାର ଶକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅଛି, ତାଙ୍କର ଶରଣ ଯିବା ଦରକାର, ଜଗନ୍ନାଥଙ୍କର ଶରଣ ଯିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କହିଲେ ଆଜ୍ଞା ଆମକୁ ଅପେକ୍ଷା କରି ରହିବାକୁ ପଡ଼ିବ ସ୍ୱର୍ଗ ପ୍ରତି। ଦେଖନ୍ତୁ ଯିଏ ସ୍ୱର୍ଗ ଭୋଗ କରୁଥିଲେ ଅପ୍ସରାମାନଙ୍କ ସହିତ, ଆପଣଙ୍କର ଇମର୍ଜେନ୍ସି ସମୟରେ ଯେମିତି ଆଲାରାମ ଲାଗିଯାଏ ନା, ଆଲାରାମ ବଜାଇ ଦେଲେ ଇନ୍ଦ୍ର, ଯେତେ ଦେବତାମାନେ ଅଛ ସମସ୍ତେ ସୂକ୍ଷ୍ମ ରୂପରେ ସ୍ୱର୍ଗ ଉପରେ ଛାଡ଼ିଦିଅ, କାରଣ ମୁଁ ବର୍ତ୍ତମାନ ଇନ୍ଦ୍ରପଦ ଛାଡ଼ିଲି, ବଳି ଆସିଗଲେ ଇନ୍ଦ୍ର ହେବେ, ସମସ୍ତେ ଛାଡ଼ିଦେଲେ, ଏ କାଳ ପ୍ରତିକୂଳ ହେଇଗଲେ। ଇନ୍ଦ୍ର ପଚାରୁଛନ୍ତି, ଆଜ୍ଞା କେବେ ପୁଣି ମୁଁ ଇନ୍ଦ୍ର ହେବି? ବହୁତ ଦିନ ରାଜା ରହିଲା ପରେ ଲୋକର ସବୁବେଳେ ଇଚ୍ଛା ହୁଏ ମୋତେ କେବେ ପୋଷ୍ଟ ମିଳିବ, ଇଏ ପଦବୀ ବହୁତ ବଡ଼ ଗୋଟେ, ବହୁତ ବଡ଼ ଗୋଟେ ଦୋଷ। ବଡ଼ ଉଚ୍ଚ ପଦବୀରେ ରହିଲେ ବହୁତ ଅପରାଧ ହୁଏ, ଦୋଷ ବି ବହୁତ ବାହାରେ। ଇନ୍ଦ୍ର ପଚାରୁଛନ୍ତି ମୁଁ କେବେ ଆସିବି ପୁଣି ଆଉ ଥରେ? କହିଲେ ଆସିବା କଥା ଆଉ ଚିନ୍ତା କର ନା, ଏହିସ ବିପ୍ର ବଲ ଉଦର ଉଦ ଉର୍ଦ୍ଧକହସା ସମ୍ପ୍ରତି ଉର୍ଜିତ ବିକ୍ରମ ତେଷାମ ଏବ ଅବମାନେନମ ସାନୁବନ୍ଧ ବିନାକ୍ଷତି। ବୃହସ୍ପତି କହିଲେ ବଳି, ଯେଉଁ ବ୍ରାହ୍ମଣଙ୍କର ବଳରେ ଆଜି ସେ ବଳିଆନ ହେଇଛି, ସେ ବ୍ରାହ୍ମଣ ଯେତେବେଳେ ଅଭିଶାପ ଦେବେ ସେତେବେଳେ ତାଙ୍କର ପତନ ହେବ, ତାପରେ ତୁମେ ଇନ୍ଦ୍ର ତା ପୂର୍ବରୁ ଯା। କିନ୍ତୁ ଇଏ ତ ଗୁରୁଙ୍କୁ ବହୁତ ସମ୍ମାନ କରୁଥିଲେ, ଶୁକ୍ରାଚାର୍ଯ୍ୟଙ୍କୁ ଜୀବନ କରିଦେଇଥିଲେ ବଳି। ଇନ୍ଦ୍ରଙ୍କୁ ଏଭଳି ଉପଦେଶ ଦେଲା ପରେ ଇନ୍ଦ୍ର ପଳାଇଗଲେ। ବଳି ମହାରାଜ ଅପେକ୍ଷା କରିକରି ରହିଲା, ଆରେ ଇନ୍ଦ୍ର କାହିଁକି ଯୁଦ୍ଧ କରିବା ପାଇଁ ଆସୁନି? ବାରମ୍ବାର ଭେରି ତୁରି ବାଜୁଛି, ଶଙ୍ଖ ବାଜୁଛି। ଗୁପ୍ତଚରଙ୍କୁ ପଠାଇଲେ ବଳି, ଆରେ ଦେଖ ଦେଖ ସ୍ୱର୍ଗରେ କିଏ ଅଛନ୍ତି କି? ଆସିକି ସୂଚନା ଦେଲେ, କହିଲେ ମହାରାଜ ବଳି ସ୍ୱର୍ଗପୁରରେ କେହି ନାହାନ୍ତି, ଇନ୍ଦ୍ରପଦ ଖାଲି ପଡ଼ିଛି, ଗୁରୁ ବି ନାହାନ୍ତି, ବୃହସ୍ପତି ବି ଅଲକ୍ଷରେ ଚାଲିଗଲେ। ବଳି ଗଲେ ବସିଲେ ସେଠି, ବଳି ଇନ୍ଦ୍ରପଦ, ବଳି ତ ଏତେ ବଡ଼ ଭକ୍ତ, ସେ କାହାକୁ ଦୁଃଖ ଦେଇକି ଇନ୍ଦ୍ରଙ୍କୁ ହଟେଇବା ତାଙ୍କର ଲକ୍ଷ୍ୟ ନଥିଲା। ଯେହେତୁ ଦୁଇ ମାତାଙ୍କ ଭିତରେ ସବୁବେଳେ ବଂଶ ପରମ୍ପରା କ୍ରମେ ଜିତିବାର ଗୋଟିଏ ଉତ୍ସାହ ଥାଏ, ଏଇଥିପାଇଁ ସେମାନେ ଯୁଦ୍ଧ କରୁଥିଲେ। ପୂର୍ବକାଳରେ ଯେଉଁ ଯୁଦ୍ଧ କରୁଥିଲେ, ଏ ଯେମିତି ପାକିସ୍ତାନ ଯୁଦ୍ଧ କରୁଛି, ଆଜିକାଲି ଯୁଦ୍ଧ ଯେମିତି ଚାଇନା ଯୁଦ୍ଧ କରୁଛି, ବାଂଲାଦେଶ ଯୁଦ୍ଧ କରୁଛି ଭାରତ ସହିତ, ଯୁଦ୍ଧ ଅର୍ଥ ଧର୍ମ ପାଇଁ ହୁଏ, ଧର୍ମ ଯୁଦ୍ଧ, ଧର୍ମକୁ ପ୍ରତିଷ୍ଠା କରିବାକୁ ପଡ଼େ। ଏ କୂଟନୀତିରେ ନାହିଁ ମୁଣ୍ଡ କାଟିଦେବା, ତାଙ୍କୁ ମାରିଦେବା, ଇଏ କେଉଁ ଆତଙ୍କବାଦୀ? ଇଏ ଆତଙ୍କବାଦୀ କହୁଛନ୍ତି ନା, ଏମାନେ ବିଧର୍ମୀ। ଦେଖନ୍ତୁ କେତେ ସୃଷ୍ଟିରେ କେତେ ଜୀବକୁ ମାରୁଛନ୍ତି, ନିଜେ ବି ମରିଯାଉଛନ୍ତି, ତାଙ୍କୁ ଟ୍ରେନିଂ ପୁଣି ଦିଆଯାଉଛି। ଏମାନେ ମାନବ? ଏମାନେ ସୃଷ୍ଟିର? ଏଇମାନେ ହିଁ ଅସୁର, ଏମାନେ ଭାର ସାଜିଛନ୍ତି ସମଗ୍ର ବିଶ୍ୱରେ। ଆମେ ଯୁଆଡ଼େ ଯିବେ ତାଙ୍କୁ ଦେଖିଲେ ଲୋକ ଭୟ କରୁଛନ୍ତି, ଏମାନେ ଗୋମାତାଙ୍କୁ ବଦ୍ଧ କରୁଛନ୍ତି, ତାର ପ୍ରତିକ୍ରିୟା ସେମାନଙ୍କୁ ଭୋଜନ କରୁଛନ୍ତି, ତାଙ୍କର ସେଇଭଳି ବୁଦ୍ଧି ଆସୁଛି, ବିନାଶ କରିବା, ବିନାଶ କରିବା, କାହାର ମଙ୍ଗଳ ଚାହୁଁନାହାନ୍ତି ସେମାନେ। ଅସୁର ସ୍ୱଭାବ ଯୁଦ୍ଧ ବଳି ମହାରାଜ ଯେଉଁ କରୁଥିଲେ ଧର୍ମ ପାଇଁ,
तं विश्व जैनम शिष्यं भृगव शिष्यवत्सला। शुक्राचार्य शिष्यवत्सला बड़ी को बहुत भल पाते। बड़ी सबुठ बड़ गुण थिला भारी विनय थिले। जीवन रे बहुत गुण आपणकर अच्छी किंतु गोटे गुण नाही। आपणकर सब गुण रे मूल्य किछि नाही बोली जानिले। कौन आपण पाखरे सब रही गोटे गुण नाही। आपण पाखरे विनम्रता नाही। सब गुण रे मूल्य किछि नाही किंतु कोनोसी गुण नाही आपण विनम्र सब गुण रे अधिकारी छी। ସେଥିପାଇଁ ଏଇଟା ଗୋଟିଏ ଅର୍ଣ୍ଣାମେଣ୍ଟ ଗୋଟେ ଅଳଙ୍କାର। ବଳି ବହୁତ ବିନମ୍ର ଥିଲେ। ତାଙ୍କ ପ୍ରବଚନ ଶୁଣିବେ। କେବଳ ଜୀବନରେ ଗୋଟିଏ ଭୁଲ କରିଥିଲେ, ଭଗବାନଙ୍କ ଆଗରେ ଗୋଟେ ବଡ଼ କଥା କହିଦେଇଥିଲେ, ସେଥିପାଇଁ ତ ଭଗବାନ ବାନ୍ଧିଲେ। ନହେଲେ ବଳି ବହୁତ ବିନୟ, ବହୁତ ବିନୟ। ଶିଷ୍ୟ ବତ୍ସଳା ଇନ୍ଦ୍ରପଦରେ ବସିଲେ ପରି ବି ବ୍ରାହ୍ମଣମାନଙ୍କୁ ବହୁତ ସେବା କରୁଥିଲେ ଏବଂ ସମସ୍ତ ବ୍ରାହ୍ମଣ ବଳିଙ୍କ ଉପରେ ଖୁସି ଥିଲେ। ସମସ୍ତେ ଚାହୁଁଥିଲେ ବଳି ହିଁ ଇନ୍ଦ୍ର ହେଇକି ରୁହନ୍ତୁ, ଅଦିତିଙ୍କର ପୁତ୍ର ଇନ୍ଦ୍ର ଇନ୍ଦ୍ର ନ ହୁଅନ୍ତୁ। ଏତେ ବ୍ରାହ୍ମଣ ଭକ୍ତ ଥିଲେ, ଅନ୍ୟକୁ ସମ୍ମାନ ଦେଉଥିଲେ, ବ୍ରାହ୍ମଣଙ୍କୁ ବୈଷ୍ଣବଙ୍କୁ ସେବା କରୁଥିଲେ। ଏଣେ ଦେଖନ୍ତୁ, ଆପଣ ବର୍ତ୍ତମାନ ଏଇଠୁ ରହିଲେ, ଇନ୍ଦ୍ର ବର୍ତ୍ତମାନ କିଏ ରହିଲେ ଏଇଠି ପ୍ରବଚନକୁ ବିଶ୍ରାମ ଦେଇକି ଅଲଗା ଦିଗରେ ଆମେ ବସିବା। ଇନ୍ଦ୍ର ବର୍ତ୍ତମାନ କିଏ ହେଲେ? ଦିତିଙ୍କର ପୁତ୍ର ବଳି। ଅଦିତିଙ୍କର ପୁତ୍ର ଇନ୍ଦ୍ର କୁଆଡ଼େ ଗଲେ? ଅଦିତିଙ୍କର ପୁତ୍ର ସବୁ ଦେବତା ସମସ୍ତେ ବର୍ତ୍ତମାନ ସ୍ୱର୍ଗରୁ ବିନାଶ ପୁରା ପଳେଇଗଲେ, ବିତାଡ଼ିତ ହେଇଗଲେ, କେଉଁଠି ରହିଲେ ଜଣା ନାହିଁ। ବର୍ତ୍ତମାନ ତାଙ୍କ ମା ଚିନ୍ତାରେ ପଡ଼ିଲେ। ସ୍ୱାମୀ ଜଣେ, ଆମେ ପରିବାର ପାଇଁ ଚିନ୍ତା କରୁଛେ ନା, ଆମ ଘରେ ଅସୁବିଧା ଅଛି। ଦେଖନ୍ତୁ ଆଜ୍ଞା, ଦେବ ସମାଜରେ କି ଅସୁବିଧା? ଆମେ ଖାଲି କହୁଛେ ପ୍ରୋବ୍ଲେମ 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 ଟେନସନ୍। ଖାଲି ଆପଣଙ୍କର ଟେନସନ୍, ଆଉ ଦେବତାମାନଙ୍କର ଟେନସନ୍ ନାହିଁ। ମୁଁ ଖାଲି ଟେନସନ୍ ମୋର, ଆପଣ ନିଜକୁ ଆପଣ ଭାବୁଛନ୍ତି ମୁଁ ବହୁତ ଟେନସନ୍ ରହିଅଛି। ଆପଣ କାହିଁକି ଏତେ ଟେନସନ୍ ରହୁଛନ୍ତି? ଆପଣଙ୍କ ଠାରୁ ଆହୁରି କେତେ ଦୁଃଖ ପାଇଛନ୍ତି ପାଣ୍ଡବମାନେ? ଯେଉଁ ଦୁଃଖ ପାଇଛନ୍ତି ଆପଣ ସେ ଦୁଃଖ ପାଇଛନ୍ତି କି ନା? ଆପଣ କାହିଁକି ଏତେ ଟେନସନ୍ ହେଉଛନ୍ତି? ଆପଣଙ୍କର ଟେନସନ୍ର କାରଣ ଆପଣ ନିଜେ, ଆପଣଙ୍କ ଦୁଃଖର କାରଣ ଆପଣ ନିଜେ। କାହିଁକି ଆପଣ ଏଇଟା ଜାଣନ୍ତିନି ଯେ ମୁଁ ଏକୁଟିଏ ଦୁଃଖୀ ନୁହେଁ, ସଂସାର ଦେବତାମାନେ ବି ଦୁଃଖୀ, ସମସ୍ତେ ଦୁଃଖୀ। କିନ୍ତୁ ଦୁଃଖ ବେଳେ ଅନ୍ଧକାରରେ ଯେମିତି ଜଣେ ଆଲୋକ ରଖିଛି, ଆଲୋକର ଶିଖାରେ ଆପଣ ଯାଉଛନ୍ତି ଅନ୍ଧକାର ଭିତରେ, ଆପଣଙ୍କ ହାତରେ ଟର୍ଚ୍ଚ ଅଛି। ଅନ୍ଧକାରକୁ ଆପଣ ଭୟ କରନ୍ତି। ଜଣେ ଜୀବନରେ ଦୁଃଖ ଜାଣିଛି, ଦୁଃଖ ଆସିବ, କିନ୍ତୁ ତା ପାଖରେ ଗୋଟିଏ ଆଲୋକର ଶିକ୍ଷା ରହିଛି। ଏ ଆଲୋକର ଶିକ୍ଷା ହେଲା ଭଗବାନଙ୍କର ଶରଣ। ଏଇଟା ଥିଲା ପାଣ୍ଡବମାନଙ୍କର ଜୀବନର ଅସ୍ତ୍ର, ସେଥିପାଇଁ ସେମାନେ ବିଜୟ ହେଇଥିଲେ ସବୁବେଳେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଓଡ଼ିଆରେ ଗୋଟେ କୁହାଯାଏ ନା, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚହୁ ବାହାକୁ। ଗାଉଁଲି ଲୋକମାନେ ଯାହା କହୁଥିଲେ, ବର୍ତ୍ତମାନ ଏ କମ୍ପ୍ୟୁଟର ମୋବାଇଲ ଖେଳେଇ ଖେଳେଇ ତାଙ୍କ ବୁଦ୍ଧି ଗୁଡ଼ାକ ପ୍ଲାଷ୍ଟିକ ବୁଦ୍ଧି ହେଇଗଲାଣି। ମୁଁ ତ ଏହା କହୁଛି, ଯୁଆଡ଼େ ଯାଉଛି ଗାଳି ଦେଇକି ଆସୁଛି, ତୁମର ବୁଦ୍ଧି ସବୁ ପ୍ଲାଷ୍ଟିକ ବୁଦ୍ଧି ହେଇଗଲା। କାରଣ 24 ଘଣ୍ଟା ତୁମେ ପ୍ଲାଷ୍ଟିକ ଧରିଲ, ଫାଇବରକୁ ଧରିଲ, ତୁମ ବୁଦ୍ଧି ଫାଇବର ହେଇଗଲା। ତୁମର ଇଣ୍ଟେଲିଜେଣ୍ଟ ବର୍ତ୍ତମାନ ଫାଇବର ଇଣ୍ଟେଲିଜେଣ୍ଟ। ପୂର୍ବରୁ ଆମେ ଜଗନ୍ନାଥଙ୍କୁ ଧରୁଥିଲୁ, ଭଗବାନଙ୍କ ଫଟୋ ଧରୁଥିଲୁ, ଭଗବାନଙ୍କର ନାମ କହୁଥିଲୁ, ଜୀବନ୍ତ ବୁଦ୍ଧି ଥିଲା, ପିଓର ଇଣ୍ଟେଲିଜେଣ୍ଟ ଥିଲା। ବର୍ତ୍ତମାନ ପ୍ଲାଷ୍ଟିକ କିମ୍ବା ଫାଇବର ଇଣ୍ଟେଲିଜେଣ୍ଟ, ଏହା ହିଁ ହେଇଛି। ଆମେ କହୁଛେ ଟେନସନ୍ ଟେନସନ୍। ଦେଖନ୍ତୁ ଆଜ୍ଞା, ଦେବତା ମାତା ଯାହାଙ୍କର ପୁତ୍ର ଇନ୍ଦ୍ର, ତାଙ୍କର କେଡ଼େ ଗୋଟେ ଟେନସନ୍। ଇନ୍ଦ୍ର ଆଜି ଦେବତାମାନେ ସ୍ୱର୍ଗପୁରରୁ ଚାଲିଗଲେ, ବଳି ବର୍ତ୍ତମାନ ଇନ୍ଦ୍ର ହେଇଗଲେ, ତାଙ୍କ ମା କାନ୍ଦିବାକୁ ଲାଗିଲେ। ସ୍ୱାମୀ ଜଣେ କଶ୍ୟପ, ପୁଣି ଦୁଇ ଭଉଣୀଙ୍କୁ ବିବାହ ହେଇଛନ୍ତି, ଦୁଇ ନାହିଁ, ଦକ୍ଷଙ୍କର ବହୁତ କନ୍ୟାକୁ ବିବାହ ହେଇଥିଲେ, 16 କନ୍ୟାକୁ ବିବାହ ହେଇଥିଲେ। ସବୁ କନ୍ୟାମାନେ ଚାହୁଁଥିଲେ ଏଭଳି ଯୋଗ୍ୟ ପତି ସିଏ ଥିଲେ,
ପଶ୍ଚିମ ପ୍ରକାରକୁ ସମଗ୍ର ସୃଷ୍ଟି ଆସିଛି। ସେଭଳି ତପସ୍ ବ୍ରହ୍ମାଙ୍କର ପୁତ୍ର ନା ତପ କରିକି ସୃଷ୍ଟିକୁ ତିଆରି କରିଛନ୍ତି ସବୁ ଜୀବଙ୍କୁ। ଦୁଇ ଭଉଣୀ, ଦୁଇ ଭଉଣୀଙ୍କର, ଆଚ୍ଛା ଗୋଟେ ଭଉଣୀଙ୍କର ପୁଅ ଏତେ ଦିନ ଇନ୍ଦ୍ର ହେଇକି ବସିଲେ, ଆଉ ଗୋଟେ ଭଉଣୀ କ'ଣ କହିବ, ନାନି ତୋ ପୁଅ ଇନ୍ଦ୍ର ହେଇଛି, ମୋ ପୁଅଟି ଇନ୍ଦ୍ର ହଉ କହିବା ଦରକାର। ଯଦି ନ କହିକି ବି ଇନ୍ଦ୍ର ହେଇଗଲା ସେ ଖୁସି ହେବ ନା, ନାନି ଯାହ ତୋ ପୁଅ ବର୍ତ୍ତମାନ ଇନ୍ଦ୍ର ହେଇକି ବସିଲେ। କିନ୍ତୁ ଅଦିତି ଦେବମାତା ହେଇକି ଦୁଃଖ କଲେ, କାନ୍ଦିଲେ। ଏ ଜୀବନର ସ୍ୱାର୍ଥରେ ଆମେ କେତେ ଲିପ୍ତ ଏଥିରୁ ଜାଣିବା ଦରକାର। ଜଣେ ଋଷିଙ୍କର ପତ୍ନୀ, ଦେବତାଙ୍କର ମା, ସେ ବି ଅନ୍ୟର ସୁଖ ଦେଖି ସୁଖେଇ ପାରୁନାହାନ୍ତି। ଯଦି ଏହାର ଉନ୍ନତ କାରଣ ରହିଛି, କିନ୍ତୁ ଆମ ପାଇଁ ଶିକ୍ଷାକୁ ଉତ୍ପ୍ରେକ୍ଷା କୁହାଯାଏ, ଇଂଲିଶରେ ତାକୁ କୁହାଯାଏ ବ୍ରୋଡ଼ ମାଇଣ୍ଡେଡ଼। ବର୍ତ୍ତମାନ ସମାଜର ଅଗ୍ରଗତି ରୁଦ୍ଧ ହେଇଯାଇଛି, ଜୀବନଯାତ୍ରାଟା ଆମର ରୁଦ୍ଧ ହେଇଯାଇଛି। ଏଥିପାଇଁ ଆମେ ବ୍ରୋଡ଼ ମାଇଣ୍ଡେଡ଼ ନୁହେଁ, ଆମେ ନେରୋ ମାଇଣ୍ଡେଡ଼। ଅହଂ ନିଜ ପରବେତି ଗଣନାମ ଲଘୁଚି ତସ, ଅହଂ ନିଜମ ପରବେତି, ଇଏ ମୋର ପିଲା, ମୋର ଛୁଆ। ଦେଖନ୍ତୁ ଆପଣ, ମୋର ସ୍ତ୍ରୀ, ମୋର ଘର, ଆଗରୁ ମୋର କହୁନଥିଲେ, ଆଗରୁ କହୁଥିଲେ ଆମ, ଆମ ଜାତି, ତାପରେ ଆମ ଗାଁ, ଏବେ ନାହିଁ, ମାଇ ଫ୍ଲାଟ, ମାଇ କାର, ମାଇ ୱାଇଫ, ମାଇ ମାଇ ବିରାଡ଼ି ଭଳିଆ ମାଇ ମାଇ ହେଇକି ବାସ୍ ସବୁବେଳେ ମାଇ ମାଇ ମାଇ। ପୂର୍ବରୁ ମୋର ଥିଲା, ମୋର ପରିବାର, ମୋର ଜାତି, ମୋର ଦେଶ, ଏ ଥିଲା। ବର୍ତ୍ତମାନ ଆଇ, ବହୁତ ପତନ ଅବସ୍ଥା ବର୍ତ୍ତମାନ। ଅହଂ ନିଜମ ପରବେତି, ଇଏ ମୋର, ମୋର ସ୍ତ୍ରୀ, ମୋର ପିଲା, ମୋର ଛୁଆ କେମିତି ଭଲରେ ରହିବେ। ଭାଇ ପରକଥା ଟିକେ ଚିନ୍ତା କର, ତୁମକୁ ଭଗବାନ କୋଟିପତି କରିନାହାନ୍ତି ତୁମ ପାଇଁ? ତୁମେ କୋଟିପତି ହେଲେ ବି ଚାରିଟା ରୁଟି ଖାଇବ, ତୁମେ କ'ଣ ଭୀମସେନ ଭଳିଆ 2 କେଜି ଅଟା ଖାଇପାରିବ କି? ଭଗବାନ 20 ଟଙ୍କା ତୁମକୁ ଦେଇଛନ୍ତି କାହିଁକି? ତୁମ ପାଇଁ ଦେଇଛନ୍ତି। ଏଇ ଯେଉଁ ଅର୍ଥ ପିପାସୁ ଲୋକମାନେ ଅଛନ୍ତି, କରୋଡ଼ କୋଟି କୋଟି ଟଙ୍କା ଶୋଷଣ କରୁଛନ୍ତି, ସେମାନେ କ'ଣ ଭାବୁଛନ୍ତି, ମୋର କ୍ୱାଲିଫିକେସନ ଅଛି, ମୁଁ ଯେତେ ଟଙ୍କା ରୋଜଗାର କରିପାରିବି? ନାହିଁ, ବି କେୟାରଫୁଲ, ତୁମେ ଦଣ୍ଡ ପାଇବ। ଅର୍ଥ ତୁମର ଯୋଗ୍ୟତା ଅଛି, ତୁମେ ଯଦି ଅର୍ଥ ରୋଜଗାର କରୁଛ ସେଟା ଅନ୍ୟର କାର୍ଯ୍ୟରେ ଲଗାଅ, ଅନ୍ୟର ଉପକାର ପାଇଁ। ଆମେ କେବଳ ଜନ୍ମ ହେଇନେ ଆମ ନିଜ ପାଇଁ, ଗୋଟେ ପଶୁପକ୍ଷୀ ଜନ୍ମ ହେଉଛି ସେ ମଣିଷ ପାଇଁ, ଆମେ ମନୁଷ୍ୟ ହେଇ କାହା ପାଇଁ ଜନ୍ମ ହେଇଛେ? ଗୋଟେ ପଶୁପକ୍ଷୀ ଜନ୍ମ ହେଉଛି ଆମ ପାଇଁ। ଯଦି ଦେଖନ୍ତୁ, କୁକୁର ପାଖରୁ ଆରମ୍ଭ କରି ମଳରେ ଥିବା କୀଟ ପର୍ଯ୍ୟନ୍ତ ସେ ସମସ୍ତେ ମନୁଷ୍ୟର କାର୍ଯ୍ୟରେ ଲାଗୁଛନ୍ତି। ମନୁଷ୍ୟ ଗୋଟେ ପ୍ରାଣୀ, ସେ କାହାର କାର୍ଯ୍ୟରେ ଲାଗୁଛି? ସମସ୍ତଙ୍କର ବିନାଶ କରୁଛି, ସମସ୍ତଙ୍କ ପାଇଁ ଆଜି ମୁଣ୍ଡ ବିନ୍ଧାର କାରଣ ହେଇଛି ମନୁଷ୍ୟ, ସମସ୍ତଙ୍କୁ ଏତେ ଭୟଙ୍କର ହେଇଯାଇଛି। ଏଇ ସ୍ୱାର୍ଥ ପର ଗୋଟିଏ ଜିନିଷ ସେ ଛାଡ଼ିପାରୁନି, ସୁସ୍ୱାର୍ଥ ଅଭିନିଷ୍ଟ ଚିତ୍ତ ହେଇଯାଇଛି। ଦେଖନ୍ତୁ ଅଦିତି କେଭଳି କାନ୍ଦୁଛନ୍ତି, ଆରେ ତୋର ପୁଅ ଇନ୍ଦ୍ର ଏତେ ଦିନ ଇନ୍ଦ୍ର ହେଇକି ବସିଲେ, ଆଜି ତୋ ଭଉଣୀର ପୁଅ, ନିଜ ଖାସ ଭଉଣୀର ପୁଅ ଶୋଇପାରିଲେ। ଇଏ ହେଲା ସମାଜ, ଇଏ ହେଲା ବ୍ରହ୍ମାଙ୍କର ସୃଷ୍ଟି। ସେଥିପାଇଁ ସାଧୁଙ୍କୁ ଚିହ୍ନିବାକୁ ପଡ଼ିବ, ସାଧୁ ଅସାଧୁ, ଇଏ ହେଲା ସାଧୁ। ବେଶରୁ ସାଧୁଙ୍କୁ ଚିହ୍ନାଯାଏ ନା, ସ୍ୱଭାବରୁ ଚିହ୍ନାଯାଏ। ସାଧୁ ପର ସମ୍ପତ୍ତି ସୁହୁ ଖଲ ପର ବିପତ୍ତି ସୁ, ସାଧୁ ସ୍ୱଭାବର ଲୋକମାନେ ପରର ସମ୍ପତ୍ତି ଦେଖି ଖୁସି ହୁଅନ୍ତି। ଯାହା ହଉ, ଭଗବାନ ତା ପୁଅଟାକୁ ବଡ଼ ଅଫିସର କଲେ, ଗାଁରେ ଦେଖିଛନ୍ତି, ଆମେ ଗାଁରେ ସବୁ ଦେଖିଥିଲୁ। ଆଜିକାଲି ଲୋକ ଏ ସିଟିରେ ଯିଏ ରହୁଛନ୍ତି, ସିଟିରେ ତ ରହୁନାହାନ୍ତି, ସିଟି ବଜାଉଛନ୍ତି, ତାଙ୍କ ଲାଇଫ୍ଟା ଖାଲି ସିଟି ବାଜୁଛି। ତୋ ପୁଅ କ'ଣ ପଡ଼ୁଛି, ଇଞ୍ଜିନିୟର, କେଉଁଠି ପଡ଼ୁଛି, ଜିଆଇଟ୍ରେ, ମୋ ପୁଅ କିଟ୍ରେ ପଡ଼ୁଛି, ସେ ତାକୁ ବଡ଼ିମା କରିକି କହୁଥିବ। କେବେ କାହା କେହି ସୁଖ ଦେଖିପାରନ୍ତିନି, କେବେ କହିବିନି ଯାହ ତୋ ପୁଅ ଭଲରେ ପଡ଼ିଲା ଯାହ। ଆଗରୁ ମୂଲିଆମାନେ, ଗାଁର ମୁଣ୍ଡ ମୂଲ ଲାଗୁଥିବା ପିଲା ଯେଉଁ ଘରେ ସବୁ କାମ କରନ୍ତି, ମୂଲ ଲାଗିବା କହିବେ ଭୁଲ, ତାଙ୍କୁ ଯେଉଁ କାମ କରନ୍ତି ଯାହାର ଘରେ ରହିକି, ସେମାନେ ବି ଖୁସି ହେଇଯାଆନ୍ତି, ଯିଏ ଦେଖିବେ ତା ପୁଅ ଚାକିରି ପାଇଲା। ଯାହା ହଉ, ଲୋକଟି ବହୁତ ବହୁତ ପରିଶ୍ରମ କରିଥିଲା, ତା ପୁଅକୁ ଭଗବାନ ଯାହା ଚାକିରି ଦେଇଦେଲେ, ସିଏ ଖଟୁଛି କି ସେ ଖୁସି ହେଉଛି?
ବହୁତ କଷ୍ଟ କରି ପାଠ ପଢ଼ିଥିଲା, ଯାହା ହଉ ଭଗବାନ ତାକୁ ଭଲ ମଣିଷଟେ କଲେ। ଗୋଟେ ଗରିବ ଲୋକ ଏହା କରୁଥିଲା, ତୁମେ ଅଫିସର କହୁଛ, ତୁମେ ଶିକ୍ଷିତ କହୁଛ, ତୁମେ ଅନ୍ୟ ସୁଖରେ ଟିକେ ସୁଖେଇ ପାରୁନ, ତୁମର ସେ ବିଦ୍ୟାର କ'ଣ ମୂଲ୍ୟ ରହିଛି? ଭାରତୀୟ ସଂସ୍କୃତିରେ ପର ଘରେ ମୁଣ୍ଡ ପକେଇଥିବା ଲୋକ ଆଜି ପର ସୁଖ ଦେଖି ଖୁସି ହେଉଥିଲା, ଯାହା ହଉ ଭଗବାନ ତା ଛୁଆଟାକୁ ମଣିଷ କରିଦେଲେ। ସେ ଖଟି ଖାଏ, ତା ପୁଅ ଅନ୍ୟ ଜାଗାରେ ମୂଲ ଲାଗେ, କିନ୍ତୁ ସିଏ ଅନ୍ୟ ଗୋଟେ କାର ପୁଅ ବଡ଼ ମଣିଷ ହେଲେ ସେ ଖୁସି ହେଇଯାଏ। ଏ ହେଲା ସାଧୁତ୍ଵ। ଆମର ଅନ୍ତର ପରର ସୁଖ ଦେଖି କେତେ ସୁଖୀ ହେଉଛି, ଏ ସାଧୁର ମାପକାଠି। ଆଉ ପରର ସୁଖ ଦେଖି ଆମେ କେତେ ଦୁଃଖୀ ହେଉଛେ, ତାର ବଡ଼ ହେଇଗଲା, ତା ପୁଅଟା ମଣିଷ ହେଇଗଲା, ତାର ଗୋଟେ କାର ହେଇଗଲା, ଏଇଥିରେ ଆମ ଜୀବନ ଯାଉଛି। ଅଦିତି ଏବଂ ପୁତ୍ରେଷୁ ନଷ୍ଟେଷୁ ଦେବ ମାତା ଦେବ ମାତା ଅଦିତି ସ୍ତଦା ହୃତେ ତ୍ରିବିଷ୍ଟପେ ଦୈତ୍ୟ ପରିତପ୍ୟ ନାଥବତ। ଦେଖନ୍ତୁ, ଗୋଟିଏ ଜିନିଷ ନାହିଁ ସେ ଆଜି ଅନାଥ ବୋଲି ମନେ କରୁଛନ୍ତି। ଏଠି ସମସ୍ତେ ଅନାଥ। କେମିତି ଅନାଥ? ଯିଏ ସନାଥକୁ ନାଥ କରିନାହାନ୍ତି, ଜଗନ୍ନାଥଙ୍କୁ ନାଥ କରିନାହାନ୍ତି, ସବୁ ଅନାଥ ଭଳିଆ ଲାଗିବ ନା? ସବୁ ସବୁ ଥିବ, ଆପଣଙ୍କର ଗୋଟେ ପୁଅ ନଥିବ, ଆପଣ ଲାଗିବ ମୁଁ ଅନାଥ। ସବୁ ଦେଲେ ଭଗବାନ ପୁଅଟା ତ ନାହିଁ, ଆଉ କ'ଣ କରିବ? ଗୋଟିଏ ଭୁଲ, ଗୋଟିଏ ଜିନିଷ ନାହିଁ ଆପଣଙ୍କୁ ଅନାଥ ଲାଗିବ। କାହାର ମୁଁ ପଢ଼ୁଥିଲି ଗୋଟେ ନୀତିରେ, ଜଣେ ନୀତିକାର ଲେଖିଛନ୍ତି, ଯାହାର ଘରେ ଖାଇବା ପାଇଁ ନାହିଁ, ଭଗବାନ ତାକୁ ଚାରିଟା ପୁଅ ଦେଇଛନ୍ତି, ଚାରିଟା ପାଞ୍ଚଟା ପୁଅ, ଶେଷକୁ ସେ ପୁଅମାନଙ୍କୁ ମଣିଷ କରିପାରୁନି, ସେ କାହାକୁ ଆଗକୁ ଦେଇଦେଉଛି। କିନ୍ତୁ ଯାହା ଘରେ କୋଟିପତି ତା ଘରେ ଛୁଆ ନାହିଁ। ଭଗବାନଙ୍କର ଚାଲାକ କେତେ ଦେଖନ୍ତୁ, ତାର ପୁଅ ନଥିବ, ଯାହାର ସକ୍ଷମ ନାହିଁ ଭୋଜନ ଦେବା ପାଇଁ, ତା ପାଖରେ ଚାରିଟା ପାଞ୍ଚଟା ପିଲା, ଇଏ ଡକ୍ଟର ଚେକ୍ କରି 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 କୋଟିଏ ଟଙ୍କା ଖର୍ଚ୍ଚ କରିସାରିଲା, ଦେହ ପୁଅ ନା। ମୁଁ ଲାଷ୍ଟ କେଉଁଠି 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 ସେ ଜାଗା ଥିଲା, ଜଲେଶ୍ୱର ଲାଇନ୍ରେ, ସେ ଜଣେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ତିନିଟା ଚାରିଟା ପୁଅ ଝିଅ ହେଲା, ସିଏ ଗୋଟେ ବ୍ୟାଙ୍କର ଅଫିସର, ମନେ ପଡ଼ିଲା ବହୁତ ଦିନ ପରେ ତାଙ୍କ କଥା। ତାଙ୍କୁ ଡକ୍ଟର ଚେକ୍ କରେଇଲା, ବହୁତ ବଡ଼ ଡକ୍ଟର, ଆମ ସିଓର ଦେଇପାରେ ତୁମର ନିଶ୍ଚିତ ଏଥର ପୁଅ ହବ। କାହିଁକି ମୁଁ କହୁଛି, ମୁଁ ତାଙ୍କ ଘରକୁ ଯାଏ ପ୍ରବଚନ ଦେବା ପାଇଁ, ଯାଏ ଘରକୁ ତାଙ୍କ ପ୍ରବଚନ ଦେବା ପାଇଁ ଯାଏ। ଆଉ ସେତେବେଳେ ଆମେ ସ୍କୁଲରେ ସବୁ ରହୁ, ଯଦି ଘରେ ଭଲ ବ୍ୟବସ୍ଥା ନଥାଏ ସ୍କୁଲରେ ରହୁ, ଆଉ ସ୍କୁଲରେ ରହିଥିଲୁ, ତାଙ୍କର ଝିଅ ଆସିଥିଲେ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଚୁଟି ଫୁଟି କାଟିକି, ମୁଁ ପୁଅ କି ଝିଅ ଜାଣିବାକୁ ତାଙ୍କୁ ଅନେଇଲି, ଏଇଟା ପୁଅଟା ନା ଝିଅଟା? ମୁଁ ବହୁତ ସମୟ ଚିନ୍ତା କଲା ପରେ ମୁଁ ପଚାରିଲି, ସେ ପ୍ରଣାମ କଲେ, ମୁଁ କିଏସ୍ ତୁ କେଉଁଠି ପୁଅ ପଡ଼ୁଛି? କହିଲା, ନାଇଁ ଆଜ୍ଞା ପୁଅ ନୁହେଁ ମୋର, ଏ ଝିଅ, ମାନେ ଝିଅଟା ତାକୁ ଏମିତିକା ଡ୍ରେସ୍ ପିନ୍ଧିଛି, ପୁରା ବିଲକୁଲ ପୁଅ ଭଳିଆ ଦେଖାଉଛି। ସେଠୁ ସେ କହିଲା, କହିଲା ଆଜ୍ଞା ମୋର ଏତେଟା ଝିଅ ହେଲା ପରେ ମୋତେ ଡକ୍ଟର ନିଶ୍ଚିତ କହିଥିଲା, ମୁଁ ଏଇ ଦେବତା କତି ଯାଇଥିଲି, ସମସ୍ତେ କହିଥିଲେ ତୋର ପୁଅ ହଉ, କିନ୍ତୁ ସେ ଯେହେତୁ ଝିଅ ହେଇଗଲା, ମୁଁ ତ ସେଦିନ ମାନିଛି ଆଉ ମୋର ଇଏ ପୁଅ ହଉ, ତାକୁ ସେ ନେଇ ପୁଅ ଡ୍ରେସ୍ ପିନ୍ଧଉଛି। ଦେଖନ୍ତୁ ସବୁ ରହିଛି, ଷ୍ଟେଟ୍ ବ୍ୟାଙ୍କର ବଡ଼ ଅଫିସର ଅନାଥ, ସେ ତାକୁ ଲାଗୁଥିବ ମୁଁ ଅନାଥ, ଜୀବର ଗୋଟିଏ ବିଷୟର ଜିନିଷ ଅଭାବ ରହିଲେ ସେ ଭାବେ ମୋର ନାହିଁ ମୋ ଅନାଥ, କାହାର ସ୍ୱାମୀ ନାହିଁ ସେ କହୁଛି ମୋ ଅନାଥ, କାହାର ପୁଅ ନାହିଁ ସେ କହୁଛି ମୋ ଅନାଥ, କାହାର ଧନ ନାହିଁ କିଏ କହୁଛି ଅନାଥ, ଏଠି ସମସ୍ତେ ଅନାଥ। ଜଗନ୍ନାଥଙ୍କ ବିନା ସମସ୍ତେ ଏଠି ଅନାଥ, ସିଏ କେବଳ ନାଥ। ସେଥିପାଇଁ ଆମେ ଗାଉଛେ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ସ୍ୱାମୀ ବୋଲି କହୁଛେ ନା, ସ୍ୱାମୀ ମାନେ ନାଥ, ସିଏ ସ୍ୱାମୀ ନା ହଉ, ତାଙ୍କ ବିନା ସବୁ ଅନାଥ। ଦେଖୁନାହାନ୍ତି ଲେଖୁଛନ୍ତି ସେ ଶବ୍ଦ, ପରିତପ୍ୟ ଅନାଥବତ୍, ଅନୁତାପ କରୁଥିଲେ ଯେଭଳି ସ୍ୱାମୀ ଥାଉଁ ଥାଉଁ ମୁଁ ବିଧବା। ଇନ୍ଦ୍ର କେବଳ ଇନ୍ଦ୍ରପଦରୁ, ତାଙ୍କର ପୁତ୍ର ଇନ୍ଦ୍ରପଦ ତ୍ୟାଗ କରିଦେଲେ ଏତେ ଦୁଃଖ ହଉଥିଲେ, ସ୍ୱାମୀ ଥିଲେ। କଶ୍ୟପ ବହୁ ଦିନ ପରେ ଆଶ୍ରମରୁ ଆସିଲେ, ଇଏ ବହୁତ ସୁନ୍ଦର ଭାଗବତମ, ଆଜିକାଲି ତ ଷ୍ଟାଣ୍ଡାର୍ଡ଼ ନାହିଁ ସମାଜରେ, ଏ ବିଧି ନାହିଁ ବା କ'ଣ କୁହାଯିବ, ଏ ବ୍ୟବସ୍ଥା ବି ନାହିଁ। ଏକଦା କଶ୍ୟପସ୍ତସ୍ୟ ଆଶ୍ରମମ୍ ଭଗବାନ ଗାତ୍ ନିରୁତ୍ସବମ୍ ନିରାନନ୍ଦ ସମାଧେ ବିରତ ଶିରାତ୍। ଜଣେ ଗୃହସ୍ଥ
ଯାହାଙ୍କର ବହୁ ସ୍ତ୍ରୀ ଥିଲେ ସେ ଆଶ୍ରମ କରିଥିଲେ। ଆଶ୍ରମରେ କ'ଣ କରୁଥିଲେ, ଭଗବାନ ପାଇଁ ଶ୍ରମ କରାଯାଏ, ଶ୍ରମ ଦିଆଯାଏ, ସମାଧି ଅବସ୍ଥାରେ ରୁହନ୍ତି ଭକ୍ତ। ଏକଦା କଶ୍ୟପସ୍ତସ୍ୟ ଆଶ୍ରମମ୍ ଭଗବାନ ଅଗାତ, ସ୍ତ୍ରୀ ଅଲଗା ରହୁଥିଲେ, ସିଏ ଅଲଗା ରହୁଥିଲେ, କେବଳ ଆସୁଥିଲେ ସ୍ତ୍ରୀଙ୍କ ପାଖକୁ, ଆଶ୍ରମରେ ରହୁଥିଲେ କଶ୍ୟପ। କ'ଣ କରୁଥିଲେ, ସମାଧି ବିରତ ଚିରାତ, ବହୁଦିନ ସମାଧି ପରେ ସ୍ତ୍ରୀ ଥାଇକି ସମାଧିରେ ରହୁଥିଲେ। ବର୍ତ୍ତମାନ ବାବାଜୀ ସମାଧିରେ ରହିପାରିଲେ, କେତେ ବଡ଼ ସ୍ପିରିଚୁଆଲ ଷ୍ଟାଣ୍ଡାର୍ଡ଼ ଥିଲା। ମୁଁ ଏଇ ଶ୍ଳୋକଟି ପଢ଼ିଲେ ସବୁବେଳେ ମୁଁ ଯେଉଁଠି ବଳି ଚାଲିଥିବି ମୋର ଏଇଟା ମନରେ ପଡ଼େ। ବାବାଜୀର କିଛି ନାହିଁ, ବାପା ମା ସବୁ ଛାଡ଼ିକି ଆସ ସ୍ତ୍ରୀ, ସିଏ ସମାଧିରେ ବସିପାରୁନି, ତାର ମନ, ସମାଧି ଅର୍ଥ ବିଷୟରୁ ମନ ହଟି ଭଗବାନ ପାଖରେ ରହିବା, ଧ୍ୟାନ ଧାରଣା ସମାଧି। ସମାଧି ମାନେ ଦେହଟାକୁ ବି ଭୁଲିଯିବା, ତାର ସବୁ ଡେଫିନେସନ ରହିଛି, କିନ୍ତୁ ସରଳ ସୂତ୍ର ହେଉଛି ମନ ଇନ୍ଦ୍ରିୟାତୀତ ହେଇ ଯେତେବେଳେ ପୂର୍ଣ୍ଣ ଭଗବାନଙ୍କ ପାଖରେ ଐକ୍ୟଭୂତ ହୁଅନ୍ତି, ସମାଧି ଅବସ୍ଥା। ଧ୍ରୁବ ମହାରାଜ ବି ସମାଧି ପାଇଥିଲେ। ଜଣେ ଗୃହସ୍ଥ, ବହୁତ ସ୍ତ୍ରୀ ଅଛନ୍ତି, ସିଏ ସମାଧିରେ ଥିଲେ, ସମାଧି ବହୁତ ଦିନ ରହିଲା ପରେ ଭାଙ୍ଗିଲେ, ଆସିଲେ ଆଶ୍ରମକୁ, ଆସିଲେ ନିଜ ଆଶ୍ରମରୁ ସ୍ତ୍ରୀଙ୍କର ଆଶ୍ରମକୁ ଆସିଲେ। କାହାର ଆଶ୍ରମକୁ, ଅଦିତିଙ୍କର ଆଶ୍ରମକୁ। ଆଶ୍ରମ କ'ଣ ଦେଖିଲେ, ନିରୁଚ୍ଛବ ନିରାନନ୍ଦ, ତାଙ୍କ ଆଶ୍ରମଟା ନିରୁଚ୍ଛବ ଥିଲା, ଉତ୍ସବ ନଥିଲା, ନିରାନନ୍ଦ ଥିଲା। ଗୃହସ୍ଥ ଘର ମାନେ ପିଲା ଛୁଆ ଅଛନ୍ତି ମାନେ ଉତ୍ସବ ହେବା ଦରକାର। ଉତ୍ସବରେ କ'ଣ ହୁଏ, ଆଗରୁ ସେ ହେଉଥିଲା ନା, ଆଗରୁ ଯେତେବେଳେ ଗାଁ ଗଳିରେ, ଏବେ ତ ସିଟି ଦେଖୁନି, ଯୁଆଡ଼େ ଦେଖିବେ ସିଟି ବାଜୁଥିବ, ପେ ପା କାଁ ସବୁବେଳେ। ଆଗରୁ ଗାଁରେ ଜମାରେ ରହୁଥିଲେ ସବୁଦିନ ଉତ୍ସବ, ତାର ପୁଅ ବିବାହରେ ହେଲା ତାଙ୍କ ଘର ସବୁ ଲୋକ ଯାଉଥିଲେ, ତାର ଝିଅ ବିବାହରେ ହେଲା ତାର ବୋହୁ ଘରୁ ମିଠା ଆସିଲା, ତା ଗାଁରେ ଥିଲା କି ନାହିଁ, ସବୁଦିନ ଉତ୍ସବ। ସେଥିପାଇଁ ଆମେମାନେ ଯେତେବେଳେ ଘରୁ ଆ ହଷ୍ଟେଲକୁ ଯାଉ, କାରଣ ଆମର ଭାଇମାନେ ସବୁ ଟିଚର ଥିଲେ, ତାଙ୍କ ପାଖରେ ରହିକି ପଢ଼ିବାକୁ ପଡ଼ୁଥିଲା। ଯେଉଁଦିନ ହଷ୍ଟେଲ ଯିବାକୁ ପଡ଼ିବ, ତା ପୂର୍ବ ଦିନ ଦୁଇ ତିନି ଦିନ ଆଗରୁ ଖାଲି କାନ୍ଦିବା ସୁରୁ ହୋଇଯାଏ, ହଷ୍ଟେଲ ଯିବାକୁ ପଡ଼ିବ, ଏଇଟା ଛାଡ଼ିକି ଗାଁକୁ ଛାଡ଼ିକି ଯିବା ପାଇଁ, ଏତେ ଆନନ୍ଦ ଲାଗେ। ପରିବାର ସୁଖ ଥିଲା, ସ୍ନେହ ଥିଲା, ମମତା ଥିଲା, ପ୍ରୀତି ଥିଲା। ବର୍ତ୍ତମାନ ପରିବାରଟା ଗୋଟେ, ଘରଟା ଗୋଟେ ଜଙ୍ଗଲ ଲାଗୁଛି, ସେଥିପାଇଁ କେହି ଘରେ ରହୁନାହାନ୍ତି, ସବୁ ଦେଖିବେ ବସୁଛନ୍ତି ଦୋକାନରେ। ଘରକୁ ଗଲା ମାନେ ଦୁନିଆ କମ୍ପ୍ଲେନ୍, ଦୁନିଆ ପାଟି ମୁଣ୍ଡ ହେବ, ଘରେ ବସିବେ ବସିବେ ବସିବେ, ସେ ଲେଟ୍ ନାଇଟ୍ରେ ଫେରିବେ, ଲେଟ୍ ନାଇଟ୍ରେ ଫେରିବେ ବା ଗଣ୍ଡେ ଖାଇଦେଇକି ଚୁପ୍ ପୁଣି ଶୋଇଯିବେ, ସେ ଜାଣି ଶୁଣି, କାରଣ ଜାଣିଛନ୍ତି ଘରକୁ ଗଲା ମାନେ ହିଁ ପାଟିମୁଣ୍ଡ ଆରମ୍ଭ ହେବ, ଆନନ୍ଦ ନାହିଁ, ନିରୁତ୍ସବ ନିରାନନ୍ଦ ନାହିଁ। ନାହିଁ, ଘରଟା ଆଶ୍ରମ ହେବା ଦରକାର, ସବୁବେଳେ ଆନନ୍ଦ ରହିବା ଦରକାର। କେତେ ଦିନ ଆପଣ ସଂସାର ରହିବେ, ଆମେ ତ ଭଗବାନଙ୍କ ପାଖରେ ରହୁଛୁ, ଆପଣ ଭଗବାନଙ୍କୁ ନେଇକି ବଞ୍ଚନ୍ତୁ, ଅଭାବ ଆପଣ କାହିଁକି ମନେ କରୁଛନ୍ତି। ଦେଖନ୍ତୁ, ଯାହାଙ୍କର ପୁତ୍ର ଇନ୍ଦ୍ର, ସିଏ ଆଜି ଇନ୍ଦ୍ରପଦ ଛାଡ଼ିଦେଲେ, ଇନ୍ଦ୍ରପଦ ମିଳିବ କିଛି ଦିନ ପାଇଁ ଛାଡ଼ିଛନ୍ତି, ତାଙ୍କ ମା ବି ଅଭାବ ବୋଧ କରୁଛନ୍ତି, ଶାନ୍ତିରେ ଟିକେ ରୁହନ୍ତୁ। ଏତେ କଳହ, ଏତେ ଲୋକ ଏତେ ଦୁଃଖରେ ବର୍ତ୍ତମାନ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ସବୁ ରହିଛନ୍ତି, ସବୁବେଳେ ବିରାଡ଼ି ଭଳିଆ, ବିରାଡ଼ି ଦେଖିଛ ନା କଳି କଳିଜିଆ ଲାଗିଲା ବେଳେ, ମ୍ୟାଁ ମ୍ୟାଁ ହେଇକି ସେ ତାକୁ ନଖ ଦେଖାଉଥିବ, ଇଏ ତାକୁ ନଖ ଦେଖାଉଥିବ। ବର୍ତ୍ତମାନ ବାପା ମାଙ୍କୁ ବି ପାଖରେ ରଖୁନ, ଶାଶୁ ଶ୍ୱଶୁର ବି ସେବା ନାହିଁ, ଗୋଟିଏ ଦୁଇଟା ପୁଅ ହେଲେ ଭାଇ ଗୋଟିଏ ଘର ଭିତରୁ ଆରାମସେ, ତା ବି ନାହିଁ। ପରମାର୍ଥକୁ ଯେତେବେଳେ ଜଣେ ଜୀବନ ଜୀବନରେ ନବୁଛେ, ଭଗବାନଙ୍କୁ ନବୁଛେ, ସେ ଏକାକୀ ରହୁ ବହୁ ଲୋକ ସାଙ୍ଗରେ ରହୁ, ତା ପାଇଁ ସମସ୍ୟା ଆସିବ ହିଁ ଆସିବ। ଗୃହସ୍ଥ ଆଶ୍ରମ ଗୋଟେ ଉତ୍ସବ, କଶ୍ୟପ ଆସିକି ଦେଖିଲେ ମୋ ସ୍ତ୍ରୀ ଆନନ୍ଦରେ ନାହାନ୍ତି, ଘରେ ଉତ୍ସବ ନାହିଁ। ଜଣେ ନୀତିକାର ଲେଖିଛନ୍ତି, ଗୃହସ୍ଥ ଆଶ୍ରମ କେମିତି ହେବା ଦରକାର, ଗୃହସ୍ଥ ଗୋଟେ ଆଶ୍ରମ, ବାବାଜୀର ଯେମିତି ଆଶ୍ରମ ଅଛି ଆପଣଙ୍କର ସେମିତି ଆଶ୍ରମ, ପିଲା ଛୁଆମାନେ ଭକ୍ତ, ଆପଣ ବି ପୂଜାରୀ ଜଣେ, ଆଜିକାଲି ତାହା ନାହିଁ, ଖାଲି ଟଙ୍କା ରୋଜଗାର କରିବି, ଖାଇ ପିଇ ଦେଇ ବସିବି, ଟିଭି ମୋବାଇଲ ଦେଖିବି, ଗପର ଗପର ହେବି, ବାସ। କେମିତି ଗୃହସ୍ଥ ଆଶ୍ରମ, ସେ ଲେଖୁଛନ୍ତି, ସାନନ୍ଦ ସଦନମ ସୁତାଶ୍ଚ ସୁଦେୟ କାନ୍ତା ପ୍ରିୟାଲାପିନୀ ଇଚ୍ଛାପୂର୍ତ୍ତି ଧନମ ସୁଜସୀ ତେରତି
सो आज्ञा परा सेवक केते सुंदर ग्रस्त लोक मान बुझे धन्य ग्रस्त आश्रम से ग्रस्तर आश्रम धन्य क्यों ग्रस्त सानंद सदनम सदनम गृहम सानंद घरे पोषिगले आनंद लगुत बर्तमान घरे पोषिले ही टेंशन से पुरुष लोक जानी घर को गला माने टेंशन से जानी सुनी कि लेट नाइट रे जिबे बहाना करके पलैबे ऑफिस काम कल कोई मु देखी केते लोक संडे रे रोहंती ना ऑफिस काम अच्छे बोली कोई बाहर को पलैबे मु कहिले मते खोला लोक कहि दिए आपन कहले खराब लागियो से सारे जेथि मते सुनले विरक्त हम ऊपर ए जयपुर रो घटना मु दुई तीन वर्ष चार वर्ष तले ए कॉलोनी ए रास्ता गला बेले आयप्पा मंदिर गला गोटे कॉलोनी तले रोली से जन सार रोले शिष्य आड़िकार लोक से चाकरी करती रूम रे भक्त मान व्यवस्था करते मत कही आप लक करदे खोलवा कि आवश्यक नहीं कि ये आसन मुझे आसबिन सी आसिक बाड़े संडे मना करते पुणी किए आसे कबाट खोल आसी सार आसे मुझे देख ली बहुत बही पत्र अच्छी गिटार फिटार अच्छी बजाती कह आप संडे कौन आसिले कह बाबा घरे रहा मान शांति आप रही पारे से मुझे गिटार रखी मोर बही पत्र रखी आरे मुझे गोटे रूम नहीं अच्छा स्त्री सी गोटे एक्सट्रा रूम लेखिक से रही जानते माइंड को बालान्स करवाई पड़ो घरे रहा मैंने दुनिया कम्प्लेन आस आमे मनुष्य ना आमको प्रीति दरकार स्नेह दरकार केवल यदि कम्प्लेन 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 एटा ना से ना आम अन्नर दुख ही बुझा दरकार आम जी तक निकट में कम्प्लेन करुचे सी क्या निकट कम्प्लेन करेंगे सी भी जन मानव ना मो स्वामी ही पारती मो पिता ही पारती सी भी जन मानव मुझे बोझटा न दीदेवि सी क्या बोझ न दे द्रौपदी तांकर बोझटा को स्वामी नदू नथले स्वामी बोझटा को से कांधर निजे बोही नौथले से तांकर प्रॉब्लम कथा केबे कहिनांती शिखिबा दरकार देवमाता अदितिंकर अवस्था को देखी कश्यप आज दुख कले कथार कहुथली घर केमती उत्सव हवा दरकार आनंद सानंद सदनम सुदास्य सुदीय से गृहस्थ घर हूँ धन्य जो घरे सब आनंद थाए आ सुता सुधीय पुआटा टी बुद्धिमान थी अनुगत थी बुद्धिमान नुहे जी पिला खाली कन्वेन्ट रे पढ़े इंग्लीश मीडियम मो छुआ इंग्लीश मीडियम रे पढ़े मीडियम हम इंग्लीश जे इंग्लीश मीडियम रे पढ़े तार लाइफ स्टाइलटा कौन हम इंग्लीश लाइफ स्टाइल इंग्लीश लाइफ स्टाइल जमी इंग्लीश भूसी मारा डाक मुंशी मन अच्छे ना आपन को भूसी लगे असुविधा कौन है मीडियम इंग्लीश से गला बहुत लोग बर्तमान वोरीड मो पु इंग्लीश मीडियम पढ़व सुदास्य सुधीय मो पुत्र वशीभूत हवा दरकार बुद्धिमान हवा दरकार आज्ञापर सो आज्ञाप कांता प्रियालापिनी घर आनंद गृह आनंद थी पुत्र बुद्धिमान है पिता अनुगत थी कांता स्त्रीर विशेषण रहा प्रिय आलापिनी कांता सब प्रिय आलाप करमती अच भल अच्छ कि ना कौन रोसे करी केमती अच मधुर कथा यदि न कहले बहार कौन लाभ अच्छी मुझे बुझीपे ना चाणक्य पंडित तो कहले यदि घरे माँ ना माताजस्य गृह नास्ती घरे माँ ना भार्याच अप्रिय बादिनी स्त्री केत गोटे प्रिय कथा कहूनी अरण्यम तेन गंतव्यम जथा अरण्यम तथा गृह बण को पड़ाओ बाघवालू सांग रुह से गृह रुहन कहे कहीं जथा अरण्यम तथा गृह जो गृह कांता प्रिय आलाप करूने से अरण्य सहित सामान मोर स्वामी भी जन मोर जमी असुविधा अच्छे मो स्वामी भी किसी असुविधा अच्छे स्वामी भी चिंता करा दरकार मो स्त्री भी किसी असुविधा अच्छे आम जगत को आसीचे परस्पर को सहायता कर बचा
ଏବଂ ବଞ୍ଚିବାର ଲକ୍ଷ୍ୟ ହେଲା ପରସ୍ପର ସହାୟତା କରୁଛେ ଗୋଟେ ଈଶ୍ୱର ଚିନ୍ତାର ପାଇଁ, ଗୋଟେ ମହାନ ସ୍ୱାର୍ଥ ପାଇଁ। କାହିଁକି ସ୍ୱାମୀ ବି ରହିବେନି ସ୍ତ୍ରୀ ବି ରହିବେନି, ଆମେ ସମସ୍ତେ ଯିବା, ଯିବା ଭିତରେ ଗୋଟେ ବଡ଼ ବସ୍ତୁକୁ ସାଧନ କରିକି ଯିବା, ଏ ଦୁଃଖମୟ ସଂସାରରୁ ହରିଭକ୍ତିକୁ ସାଧନ କରିକି ଫେରିଯିବା ଏଠୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ସେଇ ଗୃହସ୍ଥ ଆଶ୍ରମ ଧନ୍ୟ ଯେଉଁଠି ଗୃହରେ ଆନନ୍ଦ, ପୁତ୍ର ବସିଭୂତ, କାନ୍ତା ପ୍ରିୟା ଆଲାପିନି, ପ୍ରିୟ କଥା ସବୁବେଳେ କାନ୍ତା କହୁଛନ୍ତି। ପ୍ରିୟ କହିବା ଦରକାର, ଅସୁବିଧାଟାକୁ ପ୍ରିୟରେ କହିହେବ। ଦେଖ ତୁମେ ଆଣିକି ଆଳୁ ଦେଲନି, ମୁଁ କେତେ ଅସୁବିଧାରେ ପଡ଼ିଲି। ଓଡ଼ିଆରେ ଗୋଟେ ଅଛି ନା, ଖା ଅଛି ଭୁଞ୍ଜ ଅଛି ଗିଳି ଅଛି, ସେ କଥାଟାକୁ କୁହନ୍ତୁ। ଭୁଞ୍ଜିବା ଗୋଟେ ଜଣକୁ ରୋଷେଇ କରିକି ରୋଷେଇ କରିସାରିବେ, ନିଅ ଗିଳ, ତାର କ'ଣ ମୂଲ୍ୟ ରହିଲା? ଆସନ୍ତୁ ଭୋଜନ କରନ୍ତୁ, ଭଗବାନ ଗୋଟେ ଅମୂଲ୍ୟ ଉପହାର ଦେଇଛନ୍ତି। ସେଥିପାଇଁ ଭଗବାନ ଯେତେ ଜୀବ ସୃଷ୍ଟି କରିଛନ୍ତି ସମସ୍ତଙ୍କ ଜିଭାରେ ଗୋଟେ ଗୋଟେ ଜିନିଷ ଦେଇଛନ୍ତି, କିନ୍ତୁ ମଣିଷ ଜିଭାରେ ଦୁଇଟା ଜିନିଷ ଦେଇଛନ୍ତି। ସେଥିପାଇଁ ମଣିଷ ସମସ୍ତଙ୍କୁ ମାରିକି ଖାଉଛି ବର୍ତ୍ତମାନ, ସମସ୍ତଙ୍କୁ ମାରିଦେଲାଣି ସମଗ୍ର ବିଶ୍ୱରେ। ଏଇ ମୋବାଇଲ ବାହାରିଲା ଦିନରୁ ସମସ୍ତେ ସମସ୍ତଙ୍କୁ ଏ ଜିହ୍ୱା ମାରିଦେଲା, ସବୁ ସବୁ ଜିହ୍ୱାରେ କାହାର ବିଷ ଅଛି କାହାର ଅମୃତ ଅଛି, କିନ୍ତୁ ମଣିଷ ଜିହ୍ୱାରେ ଦୁଇଟା ଅଛି, ବିଷ ବି ଅଛି ଅମୃତ ଅଛି। ବର୍ତ୍ତମାନ ବିଷ ଜ୍ୱାଳାରେ ମଣିଷ ସମସ୍ତଙ୍କୁ ପୀଡ଼ିତ କରୁଛି, ଏତେ କଠୋର କଥା କହୁଛି, କେହି ବି ସୁଖରେ ନାହାନ୍ତି। ପ୍ରିୟ ଆଳାପ କରିବା ଦରକାର, ଭାଇ ହଉ ବନ୍ଧୁ ହଉ ସ୍ତ୍ରୀ ହଉ, ଅସୁବିଧା ଆମର ବି ଅଛି ତାର ବି ଅଛି। ଇଚ୍ଛା ପୂର୍ତ୍ତି ଧନମ, ଯେତିକି ଇଚ୍ଛା ସେତିକି ଭଗବାନଙ୍କ ଦୟାରୁ ସେତିକି ଧନ ଅଛି। ସ୍ୱଜୋଷିତ୍ର ସ୍ତ୍ରୀର ଗୁଣ ରହିଲା ପ୍ରିୟ ଆଳାପିନି, ସ୍ୱାମୀର ଗୋଟେ ଗୁଣ ବି ଅଛି, ସ୍ୱାମୀ କ'ଣ କରୁଥିବ, ସ୍ୱଜୋଷିତ୍ର ନିଜର ସ୍ତ୍ରୀକୁ ଭଲ ପାଉଥିବ, ସେ ପରଘରର ଝିଅ ମୋ ପାଇଁ ମୋ ମୁହଁକୁ ଚାହିଁକି ସେ ତାର ବାପା ମାଆକୁ ଛାଡ଼ିକି ଆସିଛି, ମୁଁ ବି ତାକୁ, ସେ ଗୋଟେ ଜୀବନା, ମୋର ମା ବାପାକୁ ଯେମିତି ମୁଁ ଭଲ ପାଉଛି ସିଏ ବି ତା ମା ବାପାକୁ ଭଲ ପାଉଥିବ, ସେ ତାକୁ ଛାଡ଼ିକି ଆସିଛି ମୋ ପାଇଁ ନା, ଆଉ ମୋର ବି ତା ପ୍ରତି କିଛି କର୍ତ୍ତବ୍ୟ ରହିଛି, ତାକୁ ସ୍ନେହ ଦେଉଥିବ। ସ୍ୱଜୋଷିତ୍ରତି ସ୍ୱ ଆଜ୍ଞା ପରା ସେବକ, ସେବକମାନେ ଯେଉଁ ଥିବେ ସେମାନେ ଆଜ୍ଞା ମାନୁଥିବେ। ଆତିଥ୍ୟମ ବିଷ୍ଣୁ ପୂଜନମ ପ୍ରତିଦିନମ ମିଷ୍ଟାନ ପାନ ଗୃହେ ସାଧୁ ସଙ୍ଗମ ସତତ ଉପାସତେ, ସାଧୁ ସଙ୍ଗମ ସତତ ଉପାସତେ ଧନ୍ୟ ଗୃହସ୍ଥାଶ୍ରମ। ଚାଣକ୍ୟ କହୁଛନ୍ତି ଧନ୍ୟ ସେଇ ଗୃହସ୍ଥାଶ୍ରମ, ଯେଉଁ ଘର ଆନନ୍ଦ, ଯାହାର ପୁତ୍ର ସୁଧୀୟ, ଯାହାର କାନ୍ତ ପ୍ରିୟ ଆଳାପିନୀ, ଯାହାର ସେବକ ବଶୀଭୂତ, ଯାହାର ଇଚ୍ଛାପୂର୍ତ୍ତି ଧନ ଅଛି, ଯିଏ ନିଜର ସ୍ତ୍ରୀକୁ ଭଲ ପାଉଛି, ଆଉ ଆତିଥ୍ୟ ପୂଜନମ ପ୍ରତିଦିନମ, ଆତିଥ୍ୟ ବିଷ୍ଣୁ ପୂଜନମ ପ୍ରତିଦିନମ, ପ୍ରତିଦିନ ତାଙ୍କ ଘରେ ଅତିଥି ସେବା ହେଉଛି, ଦୁଃଖୀ ଦୁଃଖୀ ଦରିଦ୍ର ଅତିଥିର ସେବା ହେଉଛି, ଆଉ ବିଷ୍ଣୁଙ୍କର ପୂଜା ହେଉଛି, ଆଉ ମିଷ୍ଟାନ୍ନ ପାନ ଗୃହେ, ବିଷ୍ଣୁଙ୍କର ପୂଜା ହେଲେ ଡେଲି କିଛି ନା କିଛି ମିଠା ଖାଇବାକୁ ମିଳେ। ଗୋପାଳ ଅଛନ୍ତି ମାନେ କେତେବେଳେ କ୍ଷୀର ଭୋଗ ଲାଗିବ, କେତେବେଳେ ଲଡ଼ୁ ଲାଗିବ, ଡେଲି ମିଷ୍ଟାନ୍ନ ମିଳିବ ଧନ୍ୟ। ଆଉ ସାଧୁ ସଙ୍ଗମ ଉପାସତେ ସତତମ, ଘରେ ବିଷ୍ଣୁ ରହିଲା ମାନେ ଭକ୍ତ ଡେଲି ଆସିବେ, ସାଧୁସଙ୍ଗ ବି ହେବ, ଧନ୍ୟ ଗୃହସ୍ଥ ଆଶ୍ରମ, ସେଇ ଆଶ୍ରମ ହେଉଛି ଧନ୍ୟ, ସେଇ ଗୃହସ୍ଥ ହେଉଛି ଧନ୍ୟ। କେବଳ ବିବାହ ହେଲେ କେହି ଗୃହସ୍ଥ ହୁଅନ୍ତିନି, ଏସବୁ ଜିନିଷ ରହିଲେ ସିଏ ହେଲା ଗୃହସ୍ଥ ଆଶ୍ରମ। କଶ୍ୟପ ଆସିକି ଦେଖିଲେ ସ୍ତ୍ରୀକୁ ଦେଖି ଦୁଃଖ ଲାଗିଲା, ବସ୍ତ୍ରଭୂଷଣ ଠିକ୍ ନାହିଁ, ବହୁତ ଦୁଃଖରେ ଅଛନ୍ତି, କାହିଁକି ତାଙ୍କ ପୁତ୍ର ଇନ୍ଦ୍ରପଦରୁ ବଞ୍ଚିତ ହୋଇଛନ୍ତି। ସପତ୍ନୀ ଦୀନ ବଦନ କୃତାସନ ପରିଗ୍ରହ ସଭାଜିତମ ଯଥା ନ୍ୟାୟ ଇଦମ୍ ମାହ କୁରୁଦ୍ବହ। ଏ ପରୀକ୍ଷିତ, ଏ କୁରୁଶ୍ରେଷ୍ଠ ତୁମେ ଶୁଣ, ପରୀକ୍ଷିତଙ୍କୁ ଡାକିଦେଲେ ଦୀନ ବଦନା ସପତ୍ନୀ ଦୀନ ବଦନା, ବହୁତ ଦୁଃଖୀ ଥିଲେ କିନ୍ତୁ ତାଙ୍କର ଯଥା ନ୍ୟାୟ, ଦୁଇଟା ଦେଖନ୍ତୁ ବିପରୀତ ଜିନିଷ, ପୁତ୍ର ଦୁଃଖରେ ଦୁଃଖୀ କିନ୍ତୁ ଯଥା ନ୍ୟାୟ, ମୋ ସ୍ୱାମୀ ନା ତାଙ୍କର ସେବା କରିବାକୁ ପଡ଼ିବ, ତାଙ୍କୁ ଆସନ ଦେବାକୁ ପଡ଼ିବ, ତାଙ୍କ ପାଦ ଦୌତ କରିବାକୁ ପଡ଼ିବ, ଯଥା ନ୍ୟାୟ ଶବ୍ଦ ଲାଗିଲା। ସଭାଜିତ ତାଙ୍କୁ ସମ୍ମାନ କଲେ ଯଥା ନ୍ୟାୟ,
ପୂର୍ବରୁ ଯେମିତି କରୁଥିଲେ ଏବେ ସେମିତି କଲେ। ଆମର ଦୁଃଖ ହେଇଗଲେ କ'ଣ କହିବା, ମୁଁ କିଛି କରିପାରିବିନି, ତୁମେ ବାଡ଼ି ଖାଉନା। କେତେବେଳେ ଦେଖି ସ୍ତ୍ରୀମାନେ ବସିକି ରହିବେ, ଚେୟାରରେ ବସିକି ରହିଥିବେ, କାହିଁକି ଏତେ ଡେରି କଲ, ମୁଁ କ'ଣ ତୁମେ ଅନେଇକି ରହିଥିବି, ନା ବାଡ଼ି ଖାଅ, ସେଠି ଥୁଆ ହେଇଛି, ମୁଁ ଶୋଇଗଲିଣି। ଏ ଭାଇ ଧର୍ମ କ'ଣ ଟିକେ ଜାଣିବା ଦରକାର, କ'ଣ ବୟସ ହୋଇଗଲା ମା ବାପା ବିବାହ କରିଦେଲେ, ହଁ ବିବାହ ହେଇଯା। ମୁଁ ଗୋଟେ ଉଦାହରଣ ଦିଏ ସବୁବେଳେ, କୁକୁଡ଼ା ଯିଏ ରଖିଛି ସେ ଦେଖିଥିବ, କୁକୁଡ଼ା ବତକ ଯିଏ ରଖନ୍ତି ସେ ମୁଁ ଦେଖେ ଦୂରରୁ, ସେ କ'ଣ କରିବେ ତା ସନ୍ଧ୍ୟାବେଳେ ହେଇଗଲେ ଚାଉଳକୁ ଦେଖେଇବେ, ଦେଖିଠୁ ଡାକିବେ, ଟି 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 ଡାକିବେ ଏମିତି। ସେ ଚାଉଳ ଦେଖି କୁକୁଡ଼ା ପଳେଇ ଆସେ, ପଳେଇ ଆସେ ଭିତରକୁ ପଳେଇବ, ତା କବାଟ ବନ୍ଦ କରିଦେ, ଯା ଭିତରେ ବାପା। ସଂସାର ସେଇଭଳିଆ, ସେ ଦେଖୁଛି ଯେ ବିବାହ ବୟସ ହେଇଗଲା, ଟଙ୍କା ପଇସା ହେଇଗଲା, ଆ ଆ ଆ ଆ ଆ ଯା ଭିତରକୁ ପଶିଆ, ଲକ୍ ଭିତରେ ପଶିଆ। ଭାଇ ଆପଣ ଚିନ୍ତା କରନ୍ତୁ, ଆମର ସ୍ତ୍ରୀ, ଆପଣମାନଙ୍କର ସ୍ତ୍ରୀ, ଆମର ମାନେ କହୁଛି ଯେତେବେଳେ ଆପଣ ଆପଣମାନଙ୍କ କଥା ବୁଝିବେ, ଆପଣଙ୍କ ସ୍ତ୍ରୀ ଏତେ ସଂସ୍କାରୀ ହେଇ ଆପଣ ଏତିକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆପଣଙ୍କ ଝିଅର କେଉଁ ସଂସ୍କାର ଅଛି, ଆପଣଙ୍କ ପୁଅର କେଉଁ ସଂସ୍କାର ଅଛି, ସେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିବ ତା ପାଇଁ ଆମେ କ'ଣ ବ୍ୟବସ୍ଥା କରିଛେ, କେବଳ ଭରି କରିଦେଉଛେ। ଆଉ ଇଏ ବି ବୋକା ଯିଏ ପଶୁଛି ସିଏ ବି ଡ୍ରମ୍ ବଜେଇ ବଜେଇ ପଶିଯାଉଛି, ଡ୍ରମ୍ ବାଜୁଛି, ଗୋଟେ ଦିନ ରାଜା ହେଇଯାଉଛି, ବାସ୍ ମୁଁ ବିବାହ ହେଇଗଲି। ବିବାହ ମୁଁ ମନା କରୁନି, ବିବାହ ପୂର୍ବରୁ କିଛି ଧର୍ମ ଜାଣିବା ଦରକାର। କନ୍ୟାର ଗୋଟେ ଧର୍ମ ଅଛି, ଯୁବକର ବି କିଛି ଧର୍ମ ଅଛି, ଶିଖିବା ଦରକାର। ବର୍ତ୍ତମାନ ଦୁଇଟା ମନକୁ ନେଇକି ଚଳିବାକୁ ପଡ଼ିବ, ଗୋଟିଏ ମନକୁ ନେଇକି ନୁହେଁ। ଦେଖନ୍ତୁ କଶ୍ୟପ ଭଳି ଜଣେ ମହାତ୍ମା ଯିଏ ସମାଧିରେ ଥିଲେ, ସେ ତାଙ୍କର ଗୃହସ୍ଥ ଜୀବନରେ କେତେ ବଡ଼ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଆମେ କ'ଣ କରିବୁ, ଆମର କ'ଣ ଅବସ୍ଥା ହେବ, ଜାଣିବା ଦରକାର ଗୃହସ୍ଥ ଆଶ୍ରମର ଧର୍ମ କ'ଣ। କଶ୍ୟପ ସବୁ ଜାଣିଥିଲେ, ସେଥିପାଇଁ ସେ ବିଲକୁଲ ଡିଷ୍ଟର୍ବ ହେଉନଥିଲେ। ସେ ଜାଣିଛନ୍ତି ସ୍ତ୍ରୀର ବହୁତ ବଡ଼ ଆପ୍ଲିକେସନ୍, ବହୁତ ବଡ଼ କମ୍ପ୍ଲେନ୍ ଅଛି, କିନ୍ତୁ ମୁଁ ଗୋଟିଏ ସାଇନ୍ ମାରିବି ଏକବାର ସବୁ ଫୁଲଫିଲ୍ ହେଇଯିବ। ସେ ଜାଣନ୍ତି ବଞ୍ଚିବା ପାଇଁ କିଛି ଟ୍ରିକ୍ସ ଦରକାର, ସେ ଟ୍ରିକ୍ ଗୁଡ଼ିକ ଆପଣଙ୍କ ଏଜୁକେସନ୍ରେ ନାହିଁ। ଆମେ ଡାକି ଡାକିକି କହିବୁନି, ଏ ନେତାମାନଙ୍କୁ, ଏ ଦାର୍ଶନିକମାନଙ୍କୁ, ଏ ଶିକ୍ଷିତ ଲୋକମାନଙ୍କୁ, ଆପଣଙ୍କ ପାଖରେ ୟୁ ହାଭ୍ ନଲେଜ୍, ବଟ୍ ଦିସ୍ ନଲେଜ୍ ଇଜ୍ ଡ୍ରାଏ ନଲେଜ୍, ଇଟ୍ ୱିଲ୍ ନଟ୍ ହେଲ୍ପ। ଏଟା ଡ୍ରାଏ ନଲେଜ୍, ଆପଣ କିଛି ଟଙ୍କା ପାଇବେ, ଜୀବନ ପାଇବେନି ସେଥିରେ, ବଞ୍ଚିବାର ଶୈଳୀ ସେଥିରେ ନାହିଁ। ବଞ୍ଚିବାର ଶୈଳୀ ଭାଗବତମରେ ଅଛି, ପୁରାଣରେ ଅଛି, ତାକୁ ପଢ଼ିଲେ ଶିକ୍ଷା କରାଯାଏ, ଆଚ୍ଛା ଏଇଭଳି ବଞ୍ଚିବାକୁ ପଡ଼େ। ଗୋଟିଏ ସ୍ତ୍ରୀ କେତେ ବଡ଼ ଦୁଃଖରେ ଅଛି, ଇନ୍ଦ୍ରପଦ ହରେଇଛନ୍ତି ତାଙ୍କ ଯାହାଙ୍କର ପୁଅ, କିନ୍ତୁ ଯଥା ନ୍ୟାୟ, ସ୍ୱାମୀଙ୍କୁ ଯେଭଳି ସେବା କରିବା କଥା ସେମିତି କରୁଥିଲେ, କିନ୍ତୁ କଶ୍ୟପ ଦେଖୁଥିଲେ ମୋ ସ୍ତ୍ରୀ ଭୋଗରେ ନାହାନ୍ତି କି ଭକ୍ତିରେ ନାହାନ୍ତି, ତାଙ୍କୁ ଦୁଃଖ ଲାଗୁଥିଲେ। ମଣିଷ ବର୍ତ୍ତମାନ, ମଣିଷର ଅବସ୍ଥା ବର୍ତ୍ତମାନ ଏଇଆ, ନା ସିଏ ଭୋଗରେ ଅଛି ନା ଭକ୍ତିରେ ଅଛି, ଯୁଆଡ଼େ ଯିବେ ଗୋଟେ ଆଡ଼େ ପଳାନ୍ତୁ। ଯିଏ ଭୋଗରେ ଅଛନ୍ତି, ଏ ଯେମିତି ମୁଁ ଦେଖୁଛି ଏ ଯେଉଁ ଆପଣଙ୍କର ଟ୍ରାଇବାଲ ଏରିଆରେ ଯେଉଁ ଲୋକମାନେ ସବୁ ରହିଛନ୍ତି, ତାଙ୍କର କିଛି ନାହିଁ, ସକାଳୁ ହେଲା ଖାଇବାକୁ ଥାଉ ନଥାଉ ତାଙ୍କର ଟିକେ ପିଇଦେଲେ, ଯେ ଟାଙ୍ଗିଆ ଖଣ୍ଡେ ଧରିଲେ ଚାଲିଲେ ଜଙ୍ଗଲକୁ। ଯଶ୍ଚ ମୂଢ଼ ତମାମ ଲୋକମ ଯଶ୍ଚ ବୁଦ୍ଧି ପରମଗତମ, ଭାଗବତରେ ଏଇଟା ଅଛି ଓଡ଼ିଆରେ, ସେଇଟାକୁ ଓଡ଼ିଆରେ ଆପଣମାନେ ଶୁଣିଥିବେ, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି ମଝି ମଝିଆ ବୁଢ଼ି ମରନ୍ତି, ଶୁଣିଛନ୍ତି ନା ଏଇଟା। ବର୍ତ୍ତମାନ ଏ ବର୍ତ୍ତମାନ ସବୁ ମଝି ମଝିଆ, ଦୃଢ଼ ହେବେ ନହେଲେ ମୂଢ଼ ହେବେ, ଯିଏ ମୂଢ଼ ତାଙ୍କର ତ କଥା ଚିନ୍ତା କରିବାର ନାହିଁ, ସେ କାହାକୁ ଚିନ୍ତା କରନ୍ତି ଭଗବାନଙ୍କୁ ଜଣା, ତାଙ୍କର ଖାଇ ପିଇଦେଲେ ଶୋଇଗଲେ ସକାଳେ ଉଠିଲେ ଚାଲିଲେ, ସେ ଯାଇକି ଜଙ୍ଗଲରେ ଦେଖୁନା, ସେ ଜଙ୍ଗଲରେ କାଠ ବା ଜଙ୍ଗଲରେ ସେ ଗଛକୁ ଜଗିଲେ ପୁଣି ଆସିଲେ ଗଣ୍ଡେ ଖାଇଦେଲେ ଶୋଇଗଲେ, ତାଙ୍କର ଗୋଟେ ପ୍ରକାର ସୁଖ। ଆଉ ଯଶ୍ଚ ବୁଦ୍ଧିମ୍ ପରମଗତ, ଯାହାଙ୍କର ବୁଦ୍ଧି ଏ ଜଗତରୁ ବାହାରକୁ ଯାଇଛି, ଈଶ୍ୱରଙ୍କ ପାଖରେ ରହିଛି, ସେ ସୁଖରେ ରହିବେ। କ୍ଲିଶ୍ୟନ୍ତ ଇତର ଜନା, ମଝି ମଝି ଆଜି ସେ କଷ୍ଟ ପାଇ, ବର୍ତ୍ତମାନ ମଝି ମଝିକା ଲୋକ ନା ଭୋଗରେ ରହୁଛନ୍ତି ନା ଭକ୍ତିରେ ରହୁଛନ୍ତି। ଅଦିତି ଦେଖିଲେ, ଏ କଶ୍ୟପ ଦେଖିଲେ ଅଦିତିଙ୍କର ଏ ଅବସ୍ଥା, ଦେଖନ୍ତୁ ସ୍ୱାମୀ ସ୍ତ୍ରୀର ଇଏ ବହୁତ ବଡ଼ ପ୍ରସଙ୍ଗ, ଏ ସ୍ୱାମୀ ସ୍ତ୍ରୀର କଥା ଦୁଇ ଦିନ ଲାଗିଯିବ, ମୁଁ ସର୍ଟରେ କହୁଛି। ଜଣେ ସ୍ୱାମୀ ସଂସାରର ସବୁ ଜୀବ ଯାହା ପାଖରୁ ଆସିଛନ୍ତି, କଶ୍ୟପ ବ୍ରହ୍ମାଙ୍କର ପୁତ୍ର, ତାଙ୍କ ସ୍ତ୍ରୀକୁ କେମିତି କଥା କହୁଛନ୍ତି, ତାଙ୍କ ସ୍ତ୍ରୀ ଦୁଃଖରେ ଅଛନ୍ତି, ଶିଖିବା ଦରକାର ସ୍ତ୍ରୀଙ୍କୁ କିଭଳି କଥା କୁହାଯାଏ। ସ୍ତ୍ରୀଙ୍କର କିଛି ଦୁଃଖ ଅଛି, ଆମେ ସିଧା ହସ୍ତ ଡିମାଣ୍ଡ କରୁଛେ, କାହିଁକି ତ ରୋଷେଇ ଡେରି ହେଲା,
ଜଣଙ୍କୁ ଡିମାଣ୍ଡ କରିବା ପୂର୍ବରୁ ବୁଝିବା ଦରକାର ତାର କିଛି ଅସୁବିଧା ଅଛି, ଜଣଙ୍କର ଅସୁବିଧାକୁ ସମାଧାନ କରି ତା କତିରୁ କିଛି ପାଇବାକୁ ଚେଷ୍ଟା କରନ୍ତୁ, ଜଣଙ୍କୁ ଅସୁବିଧାରେ ଠେଲି ଦେଇ କିଛି ପାଇବାକୁ ଚେଷ୍ଟା କରନ୍ତୁ ନା। ଏ ସମାଜ ବର୍ତ୍ତମାନ ଏହା, ଏ ସମାଜରେ ଅନ୍ୟ କେହି କୌଣସି ବ୍ୟକ୍ତି କାହାର ଅସୁବିଧା ବୁଝିବା ପାଇଁ ଚେଷ୍ଟା କରୁନି, କିନ୍ତୁ ଡିମାଣ୍ଡ ନେଚର ମୋର ଏଇଟା ଦରକାର। କଶ୍ୟପ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ ମୋ ସ୍ତ୍ରୀଙ୍କର କ'ଣ ଅସୁବିଧା ହେଇଛି। ସଂସାର ବହୁତ ବଡ଼ ଗୃହସ୍ଥ, ଭଗବାନଙ୍କର ଗୋଟେ ଶ୍ରେଷ୍ଠ ଭକ୍ତ। ଅପ୍ୟଭଦ୍ରମ ନ ବିପ୍ରାଣମ ଭଦ୍ରେ ଲୋକାଧୁନାଗତମ ନ ଧର୍ମସ୍ୟ ନ ଲୋକସ୍ୟ ମୃତ୍ୟୁ ଛନ୍ଦାନୁଗବର୍ତ୍ତି ନଃ। ଭାଗବତମ ଆମର ସବୁ ମନ୍ଦିରମାନଙ୍କରେ ଆମେ ତ ସାତ ଦିନ କହୁଛୁ, ଆମର ମନ୍ଦିରମାନଙ୍କରେ ଗୋଟିଏ ଗୋଟିଏ ଶ୍ଳୋକ ଗୋଟିଏ ଦିନର ଆଲୋଚନା, ଗୋଟିଏ ଶ୍ଳୋକ ଗୋଟିଏ ଦିନର ଆଲୋଚନା ଗୋଟେ ଦୁଇ ଘଣ୍ଟା ପାଇଁ। ଭାଗବତ ବହୁତ ଶବ୍ଦ ବ୍ରହ୍ମାଣ୍ଡ, ଭଗବାନ ପ୍ରତି ଶବ୍ଦ ରୂପରେ ରହିଛନ୍ତି, ଜ୍ଞାନ ଆଲୋ ସୂର୍ଯ୍ୟ ରୂପରେ ରହିଛି। ଗୋଟିଏ ଶବ୍ଦକୁ ମୁଁ ଆପଣଙ୍କୁ କହୁଛି, ସ୍ତ୍ରୀଙ୍କୁ କ'ଣ ସମ୍ବୋଧନ କରୁଛନ୍ତି ଦେଖନ୍ତୁ, ଏଇ ଗୋଟିଏ ଶ୍ଳୋକରୁ କେତେ କଥା ବାହାରିବ। ସ୍ତ୍ରୀକୁ କେମିତି ସମ୍ବୋଧନ କରୁଛନ୍ତି, ଅପି ଭଦ୍ରମ ଭଦ୍ରେ, ସ୍ତ୍ରୀଙ୍କୁ କହୁଛନ୍ତି ଭଦ୍ରେ। ଦେଖିଛନ୍ତି ନା ମହାଭାରତ, ତାଙ୍କ ସ୍ତ୍ରୀକୁ କେମିତି ଡାକନ୍ତି, ଆର୍ଯ୍ୟପୁତ୍ର ଗାନ୍ଧରେ କୁହନ୍ତି ନା, ଆପ୍ କ୍ୟୁଁ ଦୁଃଖୀ, ଆପକା କ୍ୟା ହୁଆ ହେ, ଦେଖୁଛନ୍ତି ନା କେମିତି କୁହନ୍ତି, ଆର୍ଯ୍ୟପୁତ୍ର ଭଦ୍ରେ। ସେ ଗୋଟେ ମନୁଷ୍ୟ, କେଉଁ ଗୁଣ ଅଛି, ତା ହୃଦୟରେ ଭଗବାନ ବି ଅଛନ୍ତି। ଜଣଙ୍କୁ ସ୍ନେହ ଦେଇ ମମତା ଦେଇ ଯେଭଳି ପରିବର୍ତ୍ତନ କରାଯାଏ, ନ୍ୟାୟ ଦ୍ୱାରା ସେଭଳି ପରିବର୍ତ୍ତନ କରାଯାଇପାରେ ନା। ପ୍ରଭୁପା ଯେତେବେଳେ ବିଦେଶୀ ଯାଇଥିଲେ, ସେ ବିଦେଶୀ ଭକ୍ତମାନେ ସବୁବେଳେ ପ୍ରଶ୍ନ କରନ୍ତି, ବହୁତ ବଡ଼ ଦର୍ଶନ ଦେଇକି ପ୍ରଭୁପାଦ ତାଙ୍କୁ ପରିବର୍ତ୍ତନ କରିନାହାନ୍ତି, ତାଙ୍କୁ ସ୍ନେହ ଦେଇଥିଲେ। 70 ବର୍ଷ ବୟସରେ ତାଙ୍କର ପିତାମାତା ଯେଉଁମାନେ ତାଙ୍କୁ ପଚାରୁନଥିଲେ, ରାସ୍ତା କଡ଼ରେ ଯେଉଁମାନେ ମଦ୍ୟପାନ କରି ଶୋଉଥିଲେ, ସେମାନଙ୍କୁ ପ୍ରଭୁପାଦ ଡାକିକି ଆଣୁଥିଲେ, ଆସ ଆସ ଟିକେ ଭଗବାନଙ୍କୁ ଡାକ, ତାଙ୍କ ପାଇଁ ରୋଷେଇ କରୁଥିଲେ, ଆଉ ସେମାନେ ମଧ୍ୟ ଅଧା ଖାଇବେ ଅଧା ଫୋପାଡ଼ ଦେଇକି ପଳେଇବେ, ତାଙ୍କର ପତ୍ରକୁ ଉଠାଉଥିଲେ। ଯାହା ଆମର ଆମେ ଭୋଜନ କଲା ପରେ ଆମର ଚାକରା ଚାକରାଣୀ ଉଠାଉଛନ୍ତି, କି ଜଣେ ସାଧୁ ଯେ ଜୀବନଟା ସମର୍ପଣ କରିଛନ୍ତି ଭଗବାନଙ୍କ ନିକଟରେ, ସେ ମଦ୍ୟପର ପତ୍ର ଉଠାଉଥିଲେ। କାହିଁକି ସେ ମଦ୍ୟ ବୋଲି ଦେଖୁନଥିଲେ, ସେ ଦେଖୁଥିଲେ ଭଗବାନଙ୍କର ଗୋଟେ ଜୀବ, ଇଏ କଷ୍ଟ ପାଉଛି। ସାଧୁ ଧନୀକୁ ଭଲ ପାଏ, ଗରିବକୁ ଭଲ ପାଏ, ଏମିତି ନୁହେଁ। ସାଧୁ ପାଇଁ ସମସ୍ତେ ଭଗବାନଙ୍କର, ତାର ଧନୀ ପ୍ରିୟ ନୁହନ୍ତି କି ଗରିବ ପ୍ରିୟ ନୁହନ୍ତି, ସବୁ ଜୀବ ଭଗବାନଙ୍କର, ଯିଏ ଦୁଃଖ ପାଉଛି ତାଙ୍କୁ ସହାୟତା କରିବା। ଭଦ୍ରେ ଅପି ବିପ୍ରାଣମ ଅପି ଅଭଦ୍ରମ ଅପି ଅଭଦ୍ରମ ବା ବିପ୍ରାଣମ ଭଦ୍ରେ ଲୋକେ ଅଧୁନାଙ୍ଗତମ ଭଦ୍ରେ। ବର୍ତ୍ତମାନ ଲୋକମାନଙ୍କର କିଛି ଅଭଦ୍ର ହେଇଛି କି, ଲୋକମାନଙ୍କର କିଛି ଅମଙ୍ଗଳ ହେଇଛି କି? ସ୍ତ୍ରୀ ଦୁଃଖରେ ଅଛନ୍ତି, ଆପଣ କେବେ ଆସିକି ପଚାରିଛନ୍ତି ଆପଣ ସ୍ତ୍ରୀଙ୍କୁ ଦୁଃଖ ହେଲା ପରେ ଆମ କଲୋନୀରେ କିଛି ଅସୁବିଧା ହେଇଛି କି? ସେ ଆଗେ ପଚାରୁଛନ୍ତି, ବିପ୍ରାଣମ ଲୋକାନାମ ଧର୍ମ ଧର୍ମସ୍ୟ, ତିନିଟା କଥା ପଚାରୁଛନ୍ତି, ଧର୍ମରେ କିଛି ହାନି ହେଇଛି କି, ଲୋକମାନଙ୍କର କିଛି କ୍ଷତି ହେଇଛି କି? ଜଣେ ଗୃହସ୍ଥ ତାର ସ୍ତ୍ରୀକୁ ପଚାରୁଛନ୍ତି, ଭଦ୍ରେ ବ୍ରାହ୍ମଣର କିଛି କ୍ଷତି ହେଇଛି କି, ତୁମେ କାହିଁକି ଦୁଃଖ କରୁଛ? କାରଣ ସେ ଜାଣିଥିଲେ ମୋ ସ୍ତ୍ରୀ କେବେ ଛୋଟ କଥାରେ ଦୁଃଖ କରିବେ, ଦୁଃଖଟା ପ୍ରଭୁଙ୍କର, ଆମେ ଯାହାକୁ ଦୁଃଖ ବୋଲି ମନେ କରୁଛେ ତାର ସତ୍ତା କିଛି ନାହିଁ, ଏଇଟା ଗୋଟେ ମନର। ଆମେ ଆମେ ଯାହା ପାଇଁ ଦୁଃଖ କରୁଛେ ଆମଠୁ ବି ଅଧିକା ଲୋକ ଦୁଃଖୀ ଅଛନ୍ତି, ଦେଖନ୍ତୁ ଆମେ ଆମଠୁ ଅଧିକା ଲୋକ ଦୁଃଖୀ ଅଛନ୍ତି। କୁନ୍ତୀ ସାକ୍ଷାତ ବିବାହ ହେଲେ, ଏତେ ଯୋଗ୍ୟ ଲୋକଙ୍କୁ ବିବାହ ହେଲେ, ପଣ୍ଡୁକୁ ଜାଣି ଯେ ପୁତ୍ର ନାହାନ୍ତି, ପୁତ୍ର ଦେଇପାରିବେନି ଜାଣିଲେ, ପୁଣି ପତିଙ୍କୁ ସେଇଭଳି ଆଦରରେ ସେବା କରୁଥିଲେ, ଜାଣିଛନ୍ତି ମୋ ସ୍ୱାମୀ ଯେକୌଣସି ସମୟରେ ଚାଲିଯିବେ, ପୁତ୍ର ମୋତେ ଦେଇପାରିବେ, ତାହେଲେ ବଞ୍ଚିକି ସ୍ୱାମୀ ମୃତ୍ୟୁଭଳି, ସେ ବି ସେ ଉତ୍ସାହରେ ଜୀବନଯାପନ କରୁଥିଲେ, ସେ ଦୁଃଖୀ ମନେ କରୁନଥିଲେ। ଜୀବନର ଦୁଃଖ ହେଉଛି ଏଇଟା, ଭଗବାନଙ୍କୁ ଭୁଲିଯିବା, ଆଉ କର୍ମ ଅନୁସାରେ ସବୁ ଆସିବ ଯିବ,
ଶୀତ ଆତପ ବାତ ବରିସେନ ଏ ଦିନ ଜାମିନି ଜାଗିରେ, ଦିନ ରାତି ଅନିଦ୍ରା ରହୁଛେ, ଶୀତ ଆସିଲା ଶୀତ ଚାଲିଗଲା, ବର୍ତ୍ତମାନ ଖରା ଆସିଗଲେ ଖରା ଚାଲିଯିବେ, ପୁଣି ବର୍ଷା ଆସିବ ଚାଲିଯିବେ। ଭଗବାନ ଗୀତାରେ ଅର୍ଜୁନଙ୍କୁ ସେ କଥା କହିଲେ, ଆଗାମା ପାଇଁ ଅନିତା ତ୍ୱଂ ସ୍ଥିତି ଖସ୍ୱ ଭାରତ, ମରଣ କାହିଁ ଭୟ କରୁଛ, ସହିବା ଶିଖ ସୁଖ ଦୁଃଖକୁ। ଏ ଜୀବନରେ ଏ ଜୀବନଯାତ୍ରାରେ ଆମକୁ ଜଣେ ବୀର ହେବାକୁ ପଡ଼ିବ, ଭୀରୁ ହେବାକୁ ପଡ଼ିବନି। ବୀର କ'ଣ କରେ, ଦେହରେ ସର ଲାଗିବ, ସେ ସେଇଠି ପ୍ରାଣତ୍ୟାଗ କରିବ, ନହେଲେ କାହାକୁ ମାରିବ, ପଛ ଘୁଞ୍ଚା ଦେବନି। ପଛ ଘୁଞ୍ଚା ନୁହେଁ ବୀରର ଜାତକ, ଆମେ ପଢ଼ୁଥିଲୁ, ସେ ପଛ ଘୁଞ୍ଚିବନି। ଜୀବନ ସେଭଳି, ସୁଖ ଆସିବ ଦୁଃଖ ଆସିବ, ପଛ ଘୁଞ୍ଚିବାର ନାହିଁ। ମୁଁ ହରିଙ୍କର ଆଶ୍ରୟ ନେଇ ଆଗକୁ ଯିବାର ଅଛି। କାହିଁକି ଆଗକୁ ଯିବା ନା, ଆଗରେ ଆମର ଗୋଟେ ବଡ଼ କାର୍ଯ୍ୟ ରହିଛି, ବଡ଼ ସ୍ୱାର୍ଥ ରହିଛି, କିଭଳି ମୃତ୍ୟୁ ସମୟରେ ହରିଙ୍କୁ ସ୍ମରଣ କରି ଈଶ୍ୱରଟାକୁ ଛାଡ଼ିବା, ନହେଲେ ପୁଣି ଦୁଃଖ ଆସିବାକୁ ପଡ଼ିବ, ପୁଣି ଦୁଃଖମୟ ସଂସାରକୁ ଆସିବାକୁ ପଡ଼ିବ। ଏଥିପାଇଁ ସୁଖ ଦୁଃଖକୁ ଖାତିର ନ କରି ଆମକୁ ଯିବାକୁ ପଡ଼ିବ। ସ୍ୱାମୀ ଆଜି ସ୍ତ୍ରୀକୁ ପଚାରୁଛନ୍ତି, ଭଦ୍ରେ ଲୋକମାନଙ୍କର କିଛି ଅମଙ୍ଗଳ ହେଇଛି କି, ଧର୍ମର କିଛି ଅମଙ୍ଗଳ ହେଇଛି କି, ସାଧୁଙ୍କର କିଛି ଅମଙ୍ଗଳ ହେଇଛି କି। ତିନିଟା କଥା କହିଦେଲା ପରେ ଲୋକମାନଙ୍କ କଥା ବେଶୀ ଚିନ୍ତା କରୁଛନ୍ତି। ନା ଲୋକସ୍ୟ ମୃତ୍ୟୁ ଛନ୍ଦାନ ବର୍ତ୍ତି ନା, ମୃତ୍ୟୁ ଛନ୍ଦାନ ବର୍ତ୍ତି ନା, ଆମ ଇଚ୍ଛାରେ ଆମେ କିଛି କରୁନେ, ମୃତ୍ୟୁ ଇଚ୍ଛାରେ ଆମେ ସବୁ କରୁଛେ। ଛନ୍ଦ ମାନେ ଇଚ୍ଛା, ମୃତ୍ୟୁର ଇଚ୍ଛାରେ ଆମେ ଚାଲିଛେ। ଆମେ କୁଆଡ଼େ ଚାଲିଛେ ଆଜ୍ଞା, ମୃତ୍ୟୁ ଆଡ଼କୁ ଚାଲୁଛେ ନା କୁଆଡ଼େ ଯାଉଛେ। ଏ ବୋକା ଲୋକଗୁଡ଼ାକ, ବୋକା ଗୁଡ଼ାକ, ଡଲ୍ ହେଡ଼େଡ଼, ଡଲ୍ ହେଡ଼େଡ଼ ଇଂଲିଶରେ କୁହାଯାଏ, ଡଲ୍ ହେଡ଼େଡ଼ ବ୍ରେନ୍, ଫୁଲିସ୍ ବ୍ରେନ୍ ଏମାନଙ୍କର। ଆରେ କ'ଣ ପିଲାଙ୍କର ସବୁ କ'ଣ କରନ୍ତି, ବାର୍ଥଡେ ହେଲେ ଜନ୍ମଦିନ ହେଲେ ଜଗନ୍ନାଥଙ୍କୁ ଆଣିବେ, ତାଙ୍କୁ ଭଗବାନଙ୍କ କତିରେ ଫୁଲମାଳ ପିନ୍ଧେଇ ଠାକୁରଙ୍କୁ ଖାଇବା ପିଇବାକୁ ଦେଇ ନନାଙ୍କୁ ଦକ୍ଷିଣା ଦେଇ କହି ମୋ ପୁଅ ପାଇଁ ଟିକେ ପୂଜା କର, ମୋ ପୁଅର ଜନ୍ମଦିନ, ଆଜି ଗୋଟେ ଛୁରୀ ଧରି କେକ୍ କାଟିଲେଣି, ବାର୍ଥଡେ କେକ୍। ଏଗୁଡ଼ା ସବୁ ବିଦେଶୀ ସଭ୍ୟତା, ଏଗୁଡ଼ା କ'ଣ ଆମର ବାର୍ଥଡେ ଗୋଟେ ଅଛି, ସେ ଗୋଟିଏ ଦିନ ବାର୍ଥଡେ, ହୋଲ୍ ଲାଇଫ୍ ଡେଥ୍ ଡେ, ଜନ୍ମ ହେଇଗଲେ ହେଇଗଲେ, ତାପରେ ଯାଉଛେ କୁଆଡ଼େ, ମରଣ ଆଡ଼କୁ, କେତେବେଳେ ମରଣ ହବ। ମୃତ୍ୟୁ ଛନ୍ଦାନବର୍ତ୍ତି ନା, ଲୋକସ୍ୟ ନ ଲୋକସ୍ୟ ମୃତ୍ୟୁ ଛନ୍ଦାନ, ଏ ଶବ୍ଦ ବହୁତ, ଏ ଗୋଟିଏ ଶବ୍ଦ ବହୁତ ଅର୍ଥ ବହନ କରୁଛି। ଛନ୍ଦ ଅନୁବର୍ତ୍ତି ନା, କଶ୍ୟ ଛନ୍ଦ ଅନୁବର୍ତ୍ତି ନା, କାହାର ଇଚ୍ଛାରେ, ମୃତ୍ୟୁ ଇଚ୍ଛା, ମୃତ୍ୟୁ ଛନ୍ଦାନବର୍ତ୍ତି, ମୃତ୍ୟୁର ଇଚ୍ଛାରେ ସେ ଲେଖିଲେନି ସେ କ'ଣ, ସେ ଆରମ୍ଭ କମଲ ଦଲ ଚଲ, ତା ଆରମ୍ଭ ପଦ କ'ଣ, ନାଇଁ ଆରମ୍ଭଟା କ'ଣ, କମଲ ଦଲ ଚଲ ଜୀବନ ଟଲ ମଲ ଭଜଉଁ ହରିପଦ ନୀତିରେ, କମଲ ଦଲ କମଳର ପତ୍ର ଉପରେ ଜଳ ରହିଲେ ଜୀବନ ଯେମିତି ଟଳମଳ ହୁଏ। କମଳ ପତ୍ର ଉପରେ, ପଦ୍ମପତ୍ର ଉପରେ ଜଳ ଦେଖିଛନ୍ତି, ସବୁବେଳେ ଟଳମଳ ହେଉଛି, କେତେବେଳେ ଅଧିକା ହଁ, ଏ ଧନ ଯୌବନ ପୁତ୍ର ପରିଜନ ଇଥେ କିଆ ଛେ ପରତିଥିରେ, ଧନ ଯୌବନ ପୁତ୍ର ପରିଜନ ଇଥେ କିଆ ପରତିଥିରେ, କମଲ ଦଲ ଜଲ ଜୀବନ ଟଲ ମଲ, କମଲ ଦଲ ଜଲ ଜୀବନ ଟଲ ମଲ ଭଜଉଁ ହରିପଦ ନୀତିରେ, ଭଜଉଁ ହରିପଦ ନୀତିରେ, ଭଜଉଁ ହରିପଦ ନୀତିରେ। ପ୍ରତିଦିନ ମୁଁ ହରିଙ୍କୁ ଭଜନ କରୁଛି, କାହିଁକି, କମଲ ଦଲ ଜଲ ଜୀବନ ଟଲ ମଲ, କମଳ ପତ୍ର ଉପରେ ଜଳର ଯେଭଳି ଅବସ୍ଥା, ଜୀବନ ସେଭଳି ଟଳମଳ ହେଉଛି, ସ୍ଥାୟିତ୍ୱ କିଛି ନାହିଁ। କ'ଣ, କାହାର କାହାର ସ୍ଥାୟିତ୍ୱ ନାହିଁ, ଜୀବନର ସ୍ଥାୟିତ୍ୱ ନାହିଁ, ଧନର ବି ସ୍ଥାୟିତ୍ୱ ନାହିଁ। ଏଇ ଧନ ଏତେ ଦିନ ବଞ୍ଚିଗଲେ ବଡ଼ କଥା, କେତେ ବୟସ ହେଇଗଲା, 50 ବର୍ଷ, ବାଃ
50 ବର୍ଷ ଅନିତ୍ୟ ସଂସାରରେ ବଞ୍ଚିଗଲେ, ଯେଉଁଠି ଭଗବାନ ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ଚ, ଭଗବାନ ଗୀତାରେ କହିଛନ୍ତି ଅର୍ଜୁନ ଏକ ଜନ୍ମ ଯେଭଳି ଧ୍ରୁବ ତା ମୃତ୍ୟୁ ସେଭଳି, ଦୁଇଟା ଧ୍ରୁବ ସତ୍ୟ ଜନ୍ମ ହେଇଛ ମାନେ ମୃତ୍ୟୁ ବରଣ କରିବ, ଏଇଟା ଭୁଲୁଛ କାହିଁକି, ଆଜି ନ ମଲେ ବି କାଲି ମରଣ, ଏଇଟା ସତ୍ୟ, ଏ ସତ୍ୟକୁ ତୁମେ ଭୁଲ ନା, ଅପରିହାର୍ଯ୍ୟ ଏ ଶବ୍ଦ ଲଗେଇଲେ ବାରଣ କରିହେବ କି ନା, ନିଶ୍ଚିତ ମରଣ, ତା ପାଇଁ ପ୍ରସ୍ତୁତି ହେଉଛନ୍ତି ଭଜଙ୍ଗରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣ ଅରବିନ୍ଦରେ, ଭଗବାନଙ୍କ ଚରଣ କମଳରେ ଭଜନ କରିବା ଦରକାର, ଏ ଧନ ଜୀବନ ଯୌବନ ଏର କିଛି ସ୍ଥାୟିତ୍ୱ ନାହିଁ, ଏ ସବୁ ସବୁ ଜିନିଷ କମଳର ପତ୍ରରେ ଜଳର ଅବସ୍ଥା ଭଳି, ସବୁ ଜୀବନ ସହିତ ଧନ ଯୌବନ ସବୁ କିଛି ଏର କିଛି ସ୍ଥାୟିତ୍ୱ ନାହିଁ, ପ୍ରଚୁର ପରିମାଣରେ ଭଜନ କରିନେବା ଦରକାର, ସମୟକୁ ନଷ୍ଟ କରିବା ଉଚିତ ନୁହେଁ, ସମୟକୁ ନଷ୍ଟ କଲେ ସମୟ ଆମକୁ ନଷ୍ଟ କରିଦେବ, ଡୋଣ୍ଟ ୱେଷ୍ଟ ୟୋର ଭାଲ୍ୟୁଏବୁଲ ଟାଇମ୍, ଭାଲ୍ୟୁଏବୁଲ ଟାଇମ୍ ମନି ଇଜ୍ ନଟ୍ ଭାଲ୍ୟୁଏବୁଲ ଟାଇମ୍ ଇଜ୍ ଭେରି ଭାଲ୍ୟୁଏବୁଲ, ସମୟ ହେଉଛି ବହୁତ ମୂଲ୍ୟବାନ, ସମୟ କାହିଁକି ମୂଲ୍ୟବାନ, ଏନ୍ଜୟମେଣ୍ଟ ପାଇଁ ମୂଲ୍ୟବାନ ନୁହେଁ, ହରିଭକ୍ତି ପାଇଁ ମୂଲ୍ୟବାନ, ଏ ସମୟ ଆମକୁ ନ ମିଳିପାରେ କାଲି, ଆଜି ଗୋଟେ ଦିନ ମିଳିଗଲା ଶୁଣିଦେଲେ କାଲି କ'ଣ ଅବସ୍ଥା ହେବ କହିବି ପାରିବାନି, କାଲିର ସୂର୍ଯ୍ୟ ଉଦୟ ଆମ ଭାଗ୍ୟରେ ଅଛି କି ନା କହିପାରିବାନି, ସ୍ଥାୟିତ୍ୱ ନାହିଁ, ମୃତ୍ୟୁ ଛନ୍ଦାନ ବର୍ତ୍ତିନ, ଏଥିପାଇଁ ଜଗତରେ ବହୁତ କିଛି ଯୋଜନା କରିବା, ବହୁତ ଦିନ ରହିବା, ବହୁତ ବଡ଼ ବଡ଼ ଆୟୋଜନ କରିବା, ଏଟାକୁ ସାଧୁ ଲୋକମାନେ ବିଚାର କରନ୍ତି ନା, ସେ ଆଜି ପାଇଁ ଚିନ୍ତା କରନ୍ତି, କାଲି ପାଇଁ କାହିଁକି ଚିନ୍ତା କରୁଛ, କାରଣ ଇଂଲିଶରେ ନାହିଁ ଫ୍ୟୁଚର ଇଜ୍ ଅନ୍ସର୍ଟନ୍, ପାଷ୍ଟ ଅଲରେଡ଼ି କ'ଣ, ଲିଭିଙ୍ଗ ଅନ୍ ପ୍ରେଜେଣ୍ଟ, ବର୍ତ୍ତମାନ ଚିନ୍ତା କର, ଆଜି ଦିନଟିକୁ ଚିନ୍ତା କର, କାଲି କଥା କାହିଁକି ଚିନ୍ତା କରୁଛ, କାଲି କ'ଣ ହେବ କିଛି ସ୍ଥାୟିତ୍ୱ ନାହିଁ, ଗୋଟିଏ ଦିନ ସୁଖରେ ବଞ୍ଚ, ଆଜି ଦିନଟି ସୁଖରେ ବଞ୍ଚ, କାଲି କଥା କାହିଁକି ଚିନ୍ତା କରୁଛ, ଆମେ କାଲିର କଥାକୁ ଚିନ୍ତା କରି କରି ଆଜି ଦିନଟିକୁ ନଷ୍ଟ କରୁଛେ, କାଲି ଏ ଜଗତରେ ରହିବା କି କ'ଣ ତା ବିସ୍ତୀରତା ନାହିଁ, କିନ୍ତୁ ଆଜି ଦିନଟିକୁ ସୁଖରେ ଜଗନ୍ନାଥଙ୍କ ଚରଣ କମଳରେ ସମର୍ପଣ ହେଇ ଆପଣ କର୍ମ କରି ପ୍ରଭୁ କ'ଣ ନାହିଁ ସେ ଭଜନ ସକାଳୁ ସକାଳୁ ସେ ଭଜନ ଲାଗେ, ଆଜିକାଲି ତ ଭଜନ ଆମେ ତ ରେଡ଼ିଓ ଶୁଣୁନା, ଦୟାକର ଦିନ ବନ୍ଧୁ ସୁଖେ ଯାଉ ଆଜ ଦିନ, ପ୍ରଥମେ ସେ ବନ୍ଦନାରେ ପ୍ରଥମେ ଏଇଟା ଗାଉଥିଲେ, ଆଗେ ଇ ଅଭଦ୍ରମାନଙ୍କର ଗୀତ ଆଗେ କେବେ ଶୁଣିବାକୁ ଆମେ ମିଳେ ନା, ପ୍ରାତଃ ମୁହୂର୍ତ୍ତରେ ଆପଣ ଶୁଣିବେ, ଯେଉଁଠି ଯେ କି ବର୍ତ୍ତମାନ ମୋବାଇଲ ପରିବେଶକୁ ନଷ୍ଟ କରୁଛନ୍ତି, ପ୍ରାତଃ ମୁହୂର୍ତ୍ତ ମଙ୍ଗଳ ମୁହୂର୍ତ୍ତ ସେଠି ଭଗବାନଙ୍କର ଧ୍ୱନି ହେବା ଦରକାର, ସେଥିପାଇଁ କଟକ ସେଣ୍ଟର ବି ସେ ରେଡ଼ିଓ ସେଣ୍ଟର ବି ବନ୍ଦନା ଥିଲା, ଆକାଶବାଣୀ କଟକ ବନ୍ଦନା କାର୍ଯ୍ୟକ୍ରମ ମଙ୍ଗଳ ଗୀତ ବନ୍ଦନା, ଆଗେ ମାଙ୍ଗଳିକ ବାଦ୍ୟ ବାଜୁଥିଲା ତାପରେ ବନ୍ଦନା ହେଉଥିଲା, ସେଥିରେ ସେ ଭଜନଟି ଗାଆନ୍ତି, ଦୟାକର ଦିନ ବନ୍ଧୁ ସୁଖେ ଯାଉ ଆଜ ଦିନ, ଦିନବନ୍ଧୁ ଆଜି ଟିକେ ଦୟା କରନ୍ତୁ, ଆଜି ଦିନଟି ସୁଖରେ ଯାଉ, ବହୁତ ବଡ଼ ବଡ଼ ଯୋଜନା କରି ଜୀବନ ଜୀବନ ପାଇଁ ଏତେ ବଡ଼ ଯୋଜନା କରୁଛି, କିନ୍ତୁ କେତେ ଦିନ ରହିବା, ସେ ପଚାରୁଛନ୍ତି ସେ କଥା, ଯେଉଁ ଲୋକମାନଙ୍କର ମୃତ୍ୟୁ ଇଚ୍ଛାରେ ଜୀବନଯାପନ କରୁଛନ୍ତି ସେମାନଙ୍କର କିଛି କ୍ଷତି ହେଇଛି କି, ସ୍ତ୍ରୀକୁ ପଚାରୁଛନ୍ତି, ମୃତ୍ୟୁ ଛନ୍ଦାନ ବର୍ତ୍ତି ନ, ଆମ ଇଚ୍ଛାରେ ଆମେ କିଛି କରୁନେ, ଆମେ ମୃତ୍ୟୁର ଇଚ୍ଛା, ଦେଖନ୍ତୁ ଆପଣ ବଡ଼ ବଡ଼ ନେତାମାନଙ୍କର, ବଡ଼ ବଡ଼ ବ୍ୟକ୍ତିମାନଙ୍କର, ବଡ଼ ବଡ଼ ବୈଜ୍ଞାନିକମାନଙ୍କର ମୃତ୍ୟୁର କବଳରେ ସମସ୍ତେ ଅଛନ୍ତି, ମୁଁ ଗୋଟିଏ ଛୋଟିଆ ବ୍ରହ୍ମ ବିବର୍ତ୍ତ ପୁରାଣରୁ ଗୋଟିଏ କଥା କହି କଥାକୁ ବିଶ୍ରାମ ଦେବି, କାଲି ଶୁଣିବେ, କଶ୍ୟପଙ୍କୁ ଅଦିତି ଏକ ଏଭଳି ଏକ ସମସ୍ୟାରେ ପକାଇଦେବେ, କହିବେ ମୁଁ ଚାହୁଁଛି ମୋର ପୁତ୍ର ଇନ୍ଦ୍ର ହେବ, କଶ୍ୟପ ପାଗଳ ହେଇଯିବେ, ଇନ୍ଦ୍ର ବି ମୋର ପୁତ୍ର, ବଳି ବି ମୋର ପୁତ୍ର, ମୁଁ ଗୋଟିଏ ପୁଅକୁ କୂଳରେ ଓହ୍ଲାଇ ଦେବି ଆଉ ଗୋଟିଏ ପୁଅକୁ କୂଳରେ ବସେଇବି, ବାଃ ଆଶ୍ଚର୍ଯ୍ୟ ହେଇଯିବି, ତୁମେ ଦେବମାତା ହେଇକି ତୁମେ ଭଉଣୀର ପୁତ୍ରର ସୁଖକୁ ତୁମେ ତ୍ୟାଗ କରିନ, ଆଶ୍ଚର୍ଯ୍ୟ ହେଇଯିବେ ଏବଂ ପ୍ରବଚନ ଦେବେ, ଉପାୟ ବତେଇବେ, ଠିକ୍ ଅଛି ତୁମେ ଯଦି ଚାହୁଁଛ ମୁଁ ପ୍ରକୃତରେ ସ୍ୱାମୀ ନୁହେଁ,
ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ଯାହା ଭଗବାନଙ୍କୁ ଡାକ, ଭଗବାନ ହିଁ ଚାହିଁବେ ତୁମର ପୁଅ ଇନ୍ଦ୍ର ଗୋଟେ ବ୍ରତ ଦେବେ, ସେ ବ୍ରତ କରିବେ ଭଗବାନ ବାମନ ଦେବ ଆବିର୍ଭାବ ହେବେ। କାଲିକି ଶୁଣିବା ଭଗବାନ ବାମନଦେବ ଆସିବେ। ମୁଁ ସଂକ୍ଷେପରେ ଯିବି, କାରଣ 9 ଅଧ୍ୟାୟ। ଗୋଟେ ଦିନ ଏଇ କଥାରେ ମୁଁ ଆପଣଙ୍କୁ କହୁଥିଲି, ମୃତ୍ୟୁ ଛନ୍ଦା ନବାର ଦିନ ବହୁତ ଚିନ୍ତା କରନ୍ତୁ ନା, ବହୁତ ବଡ଼ ଆୟାସ, ଆୟାସ ମାନେ ପ୍ରଚେଷ୍ଟା। ମଣିଷ କେତେ ଦିନ ପାଇଁ ବଞ୍ଚିବ? ଏ ବୋକା ମାନେ ଡଲ୍ ହେଡେଡ଼୍ ପର୍ସନ୍ସ କେତେ କେତେ ବିଜନେସ କେତେ, କାହିଁକି ସମୟ ନଷ୍ଟ କରୁଛ ବଞ୍ଚିବା ପାଇଁ? ଯଦି କିଛି ସମୟ ଭଗବାନ ଦର ଅର୍ଥ କିଛି ଅଛି, ଭଜନ କର, ଶାନ୍ତିରେ ଟିକେ ବସ, ପିଲାଛୁଆଙ୍କର ଦାୟିତ୍ୱ ନିଅ, ତୀର୍ଥ ଭ୍ରମଣ କର, କିଛି କାମ ନାହିଁ ତ ପ୍ରକୃତିକୁ ଦର୍ଶନ କର, ଭଗବାନଙ୍କୁ ଦର୍ଶନ କର, କାହିଁକି ଏତେ ଦାୟିତ୍ୱ ନେଉଛ? ତୁମେ ଅଧିକ ପରିଶ୍ରମ କରି କୋଟିପତି ହିଁ କ'ଣ ଅଧିକା ଭୋଗ କରିପାରିବ ତୁମେ? ଥରେ ଇନ୍ଦ୍ର ବିଶ୍ୱକର୍ମାଙ୍କୁ ଡାକିଲେ, କହିଲେ ବିଶ୍ୱକର୍ମା ତୁମେ ଗୋଟିଏ ଭବନ ବନେଇବ, ଯେଉଁ ଭବନ ପୁରା ସୃଷ୍ଟିରେ କେଉଁଠି ନଥିବ। ବିଶ୍ୱକର୍ମା ପାଗଳ ହେଇଗଲେ, ଆରେ ମୁଁ ଭଗବାନଙ୍କ ନିର୍ଦ୍ଦେଶରେ ଇନ୍ଦ୍ରଙ୍କ ପାଇଁ କେତେ ସୁନ୍ଦର ଇନ୍ଦ୍ରପୁରୀ ବନେଇଛି, ଇନ୍ଦ୍ର ପୁଣି ଚାହୁଁଛନ୍ତି ଆହୁରି ଗୋଟେ ଭଲ ପ୍ୟାଲେସ୍ ବନେଇବା। ରାତ୍ରି ଯାପନ କରିବାର ଅଛି, ଇନ୍ଦ୍ରଙ୍କ ପାଇଁ ଗୋଟେ ମୋଷ୍ଟ ଅପୁଲେଣ୍ଟ ପ୍ଲେସ୍ ମୁଁ କ୍ରିଏଟ୍ କରିଛି ଭଗବାନ ବ୍ରହ୍ମାଙ୍କର ଆଦେଶରେ, ଭଗବାନଙ୍କର ଆଦେଶରେ। ଇନ୍ଦ୍ର ଏଥିରେ ବି ସନ୍ତୁଷ୍ଟ ନୁହନ୍ତି। ଇନ୍ଦ୍ର କହିଦେଲେ ସୀତା, ବିଶ୍ୱକର୍ମା ଯଦି ମୋ ଅର୍ଡ଼ର୍କୁ ତୁମେ ଫଲୋ ନ କରିବ, ମୁଁ ତୁମକୁ କିକ୍ ଆଉଟ୍ କରିଦେବି, ବାହାର କରିଦେବି ସ୍ୱର୍ଗପୁରରୁ। 100 ପର୍ଯ୍ୟନ୍ତ ତୁମର ଛୁଟି ନାହିଁ। ବିଶ୍ୱକର୍ମା କହିଲେ 100 ପର୍ଯ୍ୟନ୍ତ ମୋତେ କେବଳ କାମ କରିବାକୁ ପଡ଼ିବ। ଭଗବାନଙ୍କୁ ଡାକିଲେ, ପ୍ରଭୁ କ'ଣ କରିବି, ଏତେ ସୁନ୍ଦର ସ୍ଥାନ ଅଛି ଇନ୍ଦ୍ରପୁର, ପୁଣି ଚାହୁଁଛି ଆଉ ଗୋଟେ ଭଲ ପ୍ୟାଲେସ୍, ଏ ଦେବରାଜ ହେଇକି ଲୋକଙ୍କ କତିରୁ କ'ଣ ଶିଖିବେ? ନାଇଁ, ବ୍ରହ୍ମାଙ୍କୁ କହିଲେ, କହିଲେ ପ୍ରଭୁ କ'ଣ କରିବି, ଇନ୍ଦ୍ର ଆଦେଶ ଦେଉଛନ୍ତି 100 ପାଇଁ ଛୁଟି ନାହିଁ, ଗୋଟେ ବହୁତ ବଡ଼ ପ୍ୟାଲେସ୍ କରିବାକୁ ପଡ଼ିବ। ଆଜ୍ଞା କୁହନ୍ତୁ, ସେ ଦେବରାଜ ହେଇକି ଏହା କହୁଛନ୍ତି, ମୁଁ ତାଙ୍କ ଆଦେଶ ପାଳନ କରୁଛି, ମୁଁ କ'ଣ କରିବି? ବ୍ରହ୍ମା ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ ସମାଧାନ କରନ୍ତୁ, ମୁଁ ବି କ'ଣ କରିବି। ଭଗବାନ ଗୋଟେ ବ୍ରାହ୍ମଣ ରୂପରେ ଆସିଲେ, ବ୍ରାହ୍ମଣ ହେଇକି ଭଗବାନ ଆସିକି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ। କହିଲେ ଇନ୍ଦ୍ର, ଇନ୍ଦ୍ର ଦେଖି ପ୍ରଣାମ କଲେ, ବ୍ରାହ୍ମଣ ଦେବ ନମସ୍କାର। ଭଗବାନ ପଚାରିଲେ, ଆୟୁଷ୍ମାନ ଭବ, ଏ ଏ ଭବନଟି ସେତେବେଳକୁ ବିଶ୍ୱକର୍ମା କିଛି ଫାଉଣ୍ଡେସନ ପକେଇ ଦେଇଛନ୍ତି। କହିଲେ ଏ ଏତେ ସୁନ୍ଦର ଭବନ କିଏ ବନାଉଛି? ଆଜ୍ଞା ମୁଁ ବନାଉଛି। ଓ ତୁମେ ବନାଉଛ, ଆକୁ କିଏ ବନାଉଛି? ନା, ବିଶ୍ୱକର୍ମା ବନାଉଛି। ଆଚ୍ଛା ଆଚ୍ଛା, କେତେଟା ବିଶ୍ୱକର୍ମା ବନାଉଛନ୍ତି? ଇନ୍ଦ୍ର ଆଶ୍ଚର୍ଯ୍ୟ ହେଲା, କ'ଣ ଆଜ୍ଞା ଆହୁରି ବିଶ୍ୱକର୍ମା ଅଛନ୍ତି କି? ଭଗବାନ କହିଲେ, କିରେ ତୋ ପାଖରେ ଗୋଟିଏ ବିଶ୍ୱକର୍ମା ଅଛି, ଭଗବାନ ତ ବ୍ରାହ୍ମଣ ରୂପରେ ଆସିଛନ୍ତି, କେତେ ଶହ ଶହ ବିଶ୍ୱକର୍ମା, ଶହ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ବିଶ୍ୱକର୍ମା, ବ୍ରହ୍ମା ଇନ୍ଦ୍ର ବିଷ୍ଣୁ ମହେଶ୍ୱର, ପ୍ରତି ବ୍ରହ୍ମାଣ୍ଡରେ ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ଇନ୍ଦ୍ର ଅଛନ୍ତି, ବିଶ୍ୱକର୍ମା ଅଛନ୍ତି। ଇନ୍ଦ୍ର କହିଲା, ଆରେ ମୁଁ ଭାବୁଥିଲି ମୁଁ ସବୁଠୁ, ମୁଁ କେବଳ ବଡ଼ ଇନ୍ଦ୍ର, ମୋର ପାଖରେ ବିଶ୍ୱକର୍ମା ଅଛନ୍ତି, ମୁଁ ଗୋଟେ ଭଲ ପ୍ୟାଲେସ୍ ବନାଉଛି, ତାହେଲେ ଆହୁରି ବିଶ୍ୱକର୍ମା ସବୁ ଅଛନ୍ତି। ଏତିକି କଥାବାର୍ତ୍ତା ହେଉଛନ୍ତି, ଗୋଟେ ପିମ୍ପୁଡ଼ି ଲାଇନ୍ ଆସିଲେ, ପିମ୍ପୁଡ଼ି ମାନେ ଦେଖିଛ ନା, ସେମାନେ ଯୁଥ ମାନେ ଯୁଆଡ଼େ ଯିବେ ଏକା ସାଙ୍ଗରେ ଯିବେ, ବହୁତ ବଡ଼ ବଡ଼ ଜନ୍ଦା ପିମ୍ପୁଡ଼ି ଆସୁଛନ୍ତି ଗୋଟେ ଲାଇନ୍ ହେଇକି, ଭଗବାନ ବାମନ ରୂପରେ ଦେଖିକି ହସିଲେ। ଇନ୍ଦ୍ର ଦେଖିଲେ, ଭଗବାନ ପିମ୍ପୁଡ଼ିଟାକୁ ଦେଖି କାହିଁକି ହସୁଛନ୍ତି? ପଚାରିଲେ, ଇନ୍ଦ୍ର ପଚାରିଲେ ବ୍ରାହ୍ମଣ ଦେବ, ଆପଣ ଏ ପିମ୍ପୁଡ଼ି ଗୁଡ଼ା କାହିଁକି ଦେଖି ହସୁଛନ୍ତି? କହିଲେ, ମୋତେ ହସ ଲାଗୁଛି ଏଇଥିପାଇଁ, ଏମାନେ ବି ଦିନେ ଇନ୍ଦ୍ର ଥିଲେ, ଏମାନେ ସବୁ ଇନ୍ଦ୍ର ଥିଲେ, ଆଜି ଦେଖ ପିମ୍ପୁଡ଼ି ହେଇଛନ୍ତି। ଭଗବାନ ଇନ୍ଦ୍ରକୁ ଶିଖେଇବା ପାଇଁ କହିଲେ, ଆଜ୍ଞା କ'ଣ ଇନ୍ଦ୍ର ଆଉ ଥରେ ପିମ୍ପୁଡ଼ି ହୁଏ? କହିଲେ, ଆରେ ତୁମେ ପୁଣ୍ୟକର୍ମ କରିଛ, ପୁଣ୍ୟକର୍ମ ଭୋଗି ସାରିଲା ପରେ ପୁଣି ଆବ୍ରହ୍ମ ଭୁବନା ଲୋକ ପୁନରାବର୍ତ୍ତିନ ଅର୍ଜୁନ, ଗୀତାରଣ୍ୟମ ହିସାବରେ ତୁମକୁ ପୁଣି ତୁମ କର୍ମ ହିସାବରେ ଯିବାକୁ ପଡ଼ିବ, ପୁଣ୍ୟ ସରିଗଲେ ପୁଣି ସ୍ୱର ଧରିବାକୁ ପଡ଼ିବ। ଦ୍ୱିତୀୟ ଠୁକର ଖାଇଲେ, କହିଲେ, ଆଚ୍ଛା ଏମାନେ ବି ଇନ୍ଦ୍ର ଥିଲେ, ପିମ୍ପୁଡ଼ି ହେଇଗଲେ। ଏତିକଙ୍କୁ ଭଗବାନ ସ୍ମରଣ କରିଦେଲେ, ଲୋମସ ଋଷି ଆସୁଛନ୍ତି, ତାଙ୍କ ଦେହ ସାରା କିଛି ନାହିଁ, ତାଙ୍କ ଦେହରେ ଖାଲି ଲୋମ ଅଛି, କେଶ ଅଛି,
ଗୋଟେ ବରଡ଼ା ଛତାକୁ ମୁଣ୍ଡରେ ଧରିକି ଆସୁଛନ୍, ଭଗବାନ ତ ବ୍ରାହ୍ମଣ ରୂପରେ ଅଛନ୍ତି, ସେଠି ବ୍ରାହ୍ମଣ ରୂପରେ ପ୍ରଣାମ କଲେ, କହିଲେ ବାବା ପ୍ରଣାମ ଆସନ୍, ଆପଣଙ୍କ ଆଶ୍ରମ କେଉଁଠି? ଭଗବାନ ଜାଣିକି ପଚାରୁଛନ୍ତି ଇନ୍ଦ୍ରକୁ ଶିଖିବା ପାଇଁ। ଇନ୍ଦ୍ରର ଏତେ ବଡ଼ ପ୍ୟାଲେସ୍ ଅଛି, ପୁଣି ଆଉ ଗୋଟେ ପ୍ୟାଲେସ୍ ବନାଉଛି। ବିଶ୍ୱକର୍ମାଙ୍କୁ 100 ବର୍ଷ ଲାଗିବ କାମ କରିବା ପାଇଁ। କହିଲେ ଆପଣଙ୍କ ଆଶ୍ରମ କେଉଁଠି? କହିଲେ ମୁଁ ଆଶ୍ରମ ବନେଇନି। ନା କାହିଁକି ବନେଇଲେନି? ଜୀବନର କିଛି ମୂଲ୍ୟ ନାହିଁ, କାହିଁକି ଆଶ୍ରମ ବନେଇବି? କେତେବେଳେ ମରଣ ହୋଇଯିବ ଏତିକି ସମୟ କାହିଁକି ନଷ୍ଟ କରିବି? କହିଲେ ଆଜ୍ଞା ଆପଣଙ୍କ ଆୟୁଷ କେତେ? ଛାତି କାଟିଲେ, ସେ ତ ଡ୍ରେସ୍ ପତ୍ର ପିନ୍ଧିନଥିଲେ। କହିଲେ ଦେଖୁଛନ୍ତି ନା ମୋ ଛାତିରେ ଯେତେ କେଶ ରହିଛି, ମୋତେ ଲୋକ ଲୋମସ ବୋଲି କୁହନ୍ତି। ମୋ ଛାତିରେ ଗୋଟେ ଆବର୍ତ୍ତ ଭଳିଆ କ'ଣ କୁହାଯାଏ, ଘୁରି ଘୁରିକି ଘୁରି ଘୁରିକି କେଶ ରହିଛି। ଗୋଟେ ବ୍ରହ୍ମା ଗୋଟିଏ ଇନ୍ଦ୍ର ଗଲା ପରେ ମୋର ଗୋଟେ କେଶ ଝଡ଼େ। ଏ ଯେଉଁ ମୋ ଛାତିରେ ଯେତିକି କେଶ ଝଡ଼ି ଯାଇଛି, ଫାଙ୍କା ଟିକେ ଅଛି ନା, ଏ ଗୋଟେ ଗୋଟେ ଗଲେଣି, ଇନ୍ଦ୍ରମାନେ ଗଲେଣି। ତେଣୁ ଏତେ କମ୍ ଆୟୁଷ ଭିତରେ ମୁଁ କାହିଁକି ଆଶ୍ରମ କରିବି? ଯାହାଙ୍କର ଗୋଟେ ଇନ୍ଦ୍ର ଗଲା ପରେ ଗୋଟେ କେଶ ଝଡ଼ୁଛି, ସିଏ କହୁଛନ୍ତି ମୋର ଆୟୁଷ ହେଉଛି କ୍ଷୀଣ ଆଉ ଲୋମସ। ପୁଣି ସ୍ୱର ଆପଣଙ୍କ ସ୍ୱରରେ କେତେ ଲୋମ ଅଛି ଆପଣ କ'ଣ? କହିଲେ ଜୀବନ ଆଉ ଘର କାହିଁ କରନ୍ତି? କହିଲେ କାହିଁ ଘର କରିବି, କେତେବେଳେ ମରଣ ହୋଇଯିବ, ଆଉ ସେଥିପାଇଁ ଗୋଟେ ବରଡ଼ା ଛତା ରଖିଛି, ଯେଉଁଠି ହେଲେ ଛତାଟାକୁ ମାରିଦେଇକି ଜୀବନଯାପନ କରୁଛି। ଇନ୍ଦ୍ର ସେଇଠୁ ଠିଆ ହୋଇଥିଲେ ପଛରେ, କହିଲେ ମୁଁ କ'ଣ ଘର କରୁଛି କିରେ, ମୋ ଭଳିଆ କେତେ ଇନ୍ଦ୍ର ପିମ୍ପୁଡ଼ି ହୋଇଗଲେ, ଇଏ କ'ଣ ପିମ୍ପୁଡ଼ି ଭଳିଆ ଏସବୁ ପିମ୍ପୁଡ଼ି ହେଲେଣି, ମୋ ଭଳିଆ କ'ଣ କେତେ ଇନ୍ଦ୍ର ଗଲେଣି, ଇଏ ବାବାର ଗୋଟେ ଲୋମ ଝଡ଼ୁଛି, ଇଏ ବି ଆଶ୍ରମ ବନେଇନି, ଭଗବାନ ଯେଉଁ ଇନ୍ଦ୍ର ପୁରୀ ଦେଇଛନ୍ତି ମୋର ଏଇଟା ବେଷ୍ଟ। କହିଲେ ବିଶ୍ୱକର୍ମା ଡାକିଲେ, ସାଙ୍ଗେ ସାଙ୍ଗେ ବିଶ୍ୱକର୍ମାଙ୍କୁ କଲ୍ କଲେ, ବିଶ୍ୱକର୍ମା ଆସ ଆସ ଶୀଘ୍ର, କ'ଣ କନଷ୍ଟ୍ରକ୍ସନ୍ ବନ୍ଦ କର, ମୋର କନଷ୍ଟ୍ରକ୍ସନ୍ କରିବା ଦରକାର ନାହିଁ, ମୋର ଇନ୍ଦ୍ର ପୁରୀ ଦରକାର ନାହିଁ, ମୋର ଏଇ ଅମରାବତୀ ପୁରୀ ଯାହା ଭଗବାନ ବନେଇଛନ୍ତି ତୁମ ଦ୍ୱାରା ଯାହା ବନେଇଥିଲ ମୋର ଯଥେଷ୍ଟ। ଏତେ ବଡ଼ ଋଷି କହିଲେଣି ଜୀବନର ମୂଲ୍ୟ କିଛି ନାହିଁ, ଗୋଟେ କେଶ ଝଡ଼ୁଛି ଗୋଟେ ଇନ୍ଦ୍ର ଗଲା ପରେ, ସିଏ କହୁଛନ୍ତି ତାଙ୍କ ଆୟୁଷ ଅଳ୍ପ, ମୁଁ ତ ସାଙ୍ଗେ ସାଙ୍ଗେ ରିଟାୟାର୍ଡ଼ ହେବି, ମୋର ଦରକାର ନାହିଁ। ଭଗବାନ କହିଲେ, ଭଗବାନ ସେଠୁ ଖୁସି ହେଇଗଲେ, କହିଲେ ଇନ୍ଦ୍ର ମୁଁ ତୁମକୁ ଏଇ ଜ୍ଞାନ ଦେବା ପାଇଁ ଆସିଥିଲି, ତୁମେ ଦେବରାଜ ହେଇ ମୁଁ ତୁମ ପାଇଁ ସବୁ ବ୍ୟବସ୍ଥା କରିଛି, ପୁଣି ବି ତୁମେ ସମୟ ନଷ୍ଟ କରି ମୋର ଭଜନ ନ କରିକି ତୁମେ କ'ଣ କରୁଛ, ପୁଣି ଚାହୁଁଛ ଭୋଗ। କିନ୍ତୁ ମନେ ରଖ, ମୃତ୍ୟୁ ଛନ୍ଦାନ ବର୍ତ୍ତିନେ, ତୁମକୁ ଦିନେ ଇନ୍ଦ୍ରପଦ ତ୍ୟାଗ କରିବାକୁ ପଡ଼ିବ। ସ୍ତ୍ରୀଙ୍କର ସ୍ୱାମୀଙ୍କର ଏହି ବାର୍ତ୍ତାଳାପ ଚାଲିଛି, ଧର୍ମର ବାର୍ତ୍ତାଳାପ। କାଲି ପଚାରିବେ, କ'ଣ ଯଜ୍ଞ କରିନାହାନ୍ତି, ଅତିଥିଙ୍କ ଗୃହରୁ ଫେରାଇ ଦେଇଛ କି, ଗୋଟିଏ ପରେ ଗୋଟିଏ କଥା ପଚାରିବେ। ଶେଷରେ ପଚାରିବେ, ତୁମ ପୁଅମାନେ ଭଲରେ ଅଛନ୍ତି ତ? ସ୍ତ୍ରୀ ଲୋକମାନଙ୍କର ସ୍ୱଭାବ ହେଲା, ତାଙ୍କର ମନ କଥା କହିଲା ପରେ ସେ ପାଟି ଖୋଲିବେ, ଇଏ କିଛି କହୁନଥିଲେ, ଚୁପଚାପ ରହିଥିଲେ। ଯେତେବେଳେ କହିଲେ ତୁମ ପୁଅମାନେ ଭଲ ଅଛନ୍ତି ତ, ସେଠୁ ଆରମ୍ଭ କଲେ, ମୋ ପୁଅମାନେ ଭଲ ଅଛନ୍ତି, ମୋ ପୁଅମାନେ ଇନ୍ଦ୍ରପଦରୁ ହଟି ଯାଇଛନ୍ତି, ମୋର ପୁଣି ମୋର ପୁଅମାନଙ୍କୁ ଇନ୍ଦ୍ରପଦରେ ବସାଅ, କଶ୍ୟପ ବଡ଼ ଦୁଃଖରେ ପହଞ୍ଚିବେ, ଗୋଟେ ସୁନ୍ଦର ପ୍ରବଚନ ଦେବେ ଏବଂ ଉପାୟ ବତେଇବେ। ପରିବାରରେ ଯେ ଦୁଃଖ ଆପଣ ଭୋଗୁଛନ୍ତି ନା, ସେ ଦୁଃଖର ସମାଧାନର ସୂତ୍ର କାଲି ଶୁଣିବେ। ପରିବାରର ମାଲିକ ଆପଣ ନୁହନ୍ତି, ଆପଣ ଯଦି ଭାବିବେ ଦୁଃଖୀ ହେବେ। ପରିବାରର ମାଲିକ ସବୁବେଳେ ଜଗନ୍ନାଥ, ଯିଏ କହିବ ମାଲିକ କିଏ, ଆପଣ କହିବେ ଜଗନ୍ନାଥ। ଛୁଆ ପିଲାଙ୍କୁ ଟ୍ରେଣ୍ଡ ଅପ୍ କରାନ୍ତୁ ଏଭଳି, କାଲି ଶୁଣିବେ କଶ୍ୟପ କେମିତି ପ୍ରବଚନ ଦେବେ, ବହୁତ ସୁନ୍ଦର ପ୍ରବଚନ। ହରେ କୃଷ୍ଣ, ଜୟ ଗ୍ରନ୍ଥର ଶ୍ରୀମଦ୍ ଭାଗବତମ୍ କି ଜୟ, ଶ୍ରୀଲ ପ୍ରଭୁପାଦଜୀ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀଲ ଭକ୍ତେଶ୍ୱର ଦାମୋଦର ଗୋସ୍ୱାମୀ ମହାରାଜ କି ଜୟ, ପ୍ରଭୁ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରେ କୃଷ୍ଣ। 2 ମିନିଟ୍ ନାମ କୀର୍ତ୍ତନ ହେବେ, ତାପରେ ସମସ୍ତେ ପ୍ରସାଦ ନେଇକି ଯିବେ। ହରେ କୃଷ୍ଣ, ହରେ କୃଷ୍ଣ।